ಸುರಪತಿ ಗಣೇಶಾರ್ಚಿತ ಪದೋ ಜಗನ್ನಾಥ ಸ್ವಾಮಿ ನಯನ ಪಥಗಾಮಿ ಭವತು ಮೇ ಆ
রে রঙ্গবতী, এ রঙ্গবতী রে রঙ্গবতী, এ রঙ্গবতী রঙ্গবতী কোন কলতা হসিব দেখ হন কথা। সপন রজা সপন, সপন রজা সপন, রানী সঙ্গে সুত মালে হেলান গুন্থা, রঙ্গবতী রঙ্গবতী। এই আম ওড়িশা, ওড়িশার ভরসা, ইস্টার্ন মিডিয়া পড়া নম্বর ওয়ান মিডিয়া কহে আম ওড়িয়া মিডিয়ার আউ এক ধারা। ঠিক আছে, আচ্ছা কি গ্যারেন্টি আছে তোমার হেভি বলে
सबो प्रेम कोन सिंदूर रूप नै पारे आमो प्रेम रास्ता रे किंतु सिंदूर अछि हां त ठीक अछि अब सिंदूर सते मते साक्षात हो सेइ दिन म तमर रहि छी भी आ म लगेज भी सेइ दिन तमर हब एबे किंतु म लगेज मु नेबे हला ने बस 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 कोन ले अपन आ परिश्रम करे दरकार नै मोडे कुली डके अंत सिने अरे कुली दरकार नै म कथा त सुन अरे सुन कुली डकवा कोन दरकार जे म कोन निजे नै पारिबे नि कहले कने कुली डके आउ छी भी अरे मां कुली दरकार की म हां हां दरकार मोर ह ठीक अछि मु नै जेबा नै जेबा हां सूर्य तु बापा तमे कहुथलो तमे कोडे बिजनेस करछो बोले ले स्टेशन रे कुली काम अरे कोडा करथंती टंका रोजगार करिया पाई मो पाखरे अन्य बाटा कोन थिला तमो दी भाई को पाठा पढे मनीष करबा पाई एति गुडे टंका मो को भेड थंती अरे सही दी भाई समय पाइले मझरे मझरे मो स्टेशन को चली आछि हां छार से सब कथा में घरे हबा तो आगो चलिलु घर को चल मो से झियर लगेटा दिया से बतो अपेक्षा कर से झियो के नै बापा से तमो बहु होबो कोन कोन सुजा सही झियो मो बहु हबो अरे सुजो मो गडा स्टेशन को नी कथा जानि सला परे से झोते ते बाहा बाबू राज्य हबो तो नाइ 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 ए पड़े चल अरे घर को पड़े चल मु ताको केबे भी परिचय देबी नी मु तो बापा बोली अरे चल चल मो के तो परिचय पैसा छी तबे सूर्यंकर बापा बोली सूर्यकांत महापात्र के मु चिन्हे ना के जानिनी तांको समय को संपर्क नथिला एबे मध्य नाही लिपि चुप कर ए लिपि तमो पाई अपरिचित तमे कुली रखु म भावे सस स्टेशन कुली नो इम्पॉसिबल नै देख बा आज परिस्थिति रे भी अरे कुली रे परिवार रे मो बहु हे पारि बिनी हां परिस्थिति दे बड़े अपन तो मनीष स्वयं भगवान आसीले भी मो निष्पत्ति के बदल दे पारि बिनी सूर्य हम चुपचाप छिड़ा लकाई तो बाबा जो स्टेशन कुली अरे एक तो तुम तो आगर जोड़े इतने कौन पाई अरे मुँह तो निजे जान नथली एबे जानी तुमको जोड़े था दी कौन मिछो मिछो कहो तो तुम्हें अरे तुम बाबा कौन करो ती तुम बाबा का प्रोफेशन कौन एक तो तुम्हें जानी भाई ना अरे मुँह तो कुछ हाँ बापू को मिसी ये और ड्रामा स्टार्ट करो नी लिपि मत विश्वास करो विश्वास करी का विश्वास करी अरे कमी ने विश्वास करी गोटे कुली पु हई बहु साहस मत पाइबा तुम स्वप्न देखु चले जाओ चली जाओ आखिर सामने के कौन परिस्थित रे मो पाखे पहुंचा चेष्टा कर मो बापा जो कुली बोली जान सारा जी मो सहित सब संपर्क काटा चाहिए जे मत भूल जावा निष्पत्ति नहीं सारी निष्पत्ति कहीं बदल किए मो बड़ मो बापा ना झी एम झील मत शहे मिले बापा मो बापा मत मिले ना बापा मो बापा परिचय पाऊ पाऊ जी मोपाई अपरिचित हो जा झील मोपाई अनावश्यक अदरकारी मुझी मो प्रेम को भूल जी मो भल पाइबा मो प्रेम पाई मु मो बापा को केबे छाडी ए सुन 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 बापा तनी सुन ए बा नहीं बापा ताकू बुझिया के दरकार नहीं एमटी जियो को बाहले मु सारा जीवन कष्ट पाइबो मु केबे शांति रही परबे चलो बापा चलो त्या सूर्य मो मर्त्यर भगवान ने तू कुआर चली जाउछ जहां को पाद धूली मो पाई बड़ दंड रधु तांको किमिति मो पाखर तमे दूरै देउछ प्रथम देखा रे अपन को पाद छुईबार अधिकार मते देबेनी बापा ए मां अरे तू मते बापा मने डाकिलु अपन सूर्यंकर बापा माने मोर तो बापा निश्चय हेबे ना मु कने सूर्यंक परीक्षा करतली बापा मु जानिबा को चाहुतली
ସେ ମୋତେ ପାଇବା ପାଇଁ ତାଙ୍କ ଜନ୍ମଦାତାକୁ କେମିତି ସମ୍ମାନ ଦେଉଛନ୍ତି ତେବେ ଜାଣିଗଲି ବୁଝିଗଲି ଏବେ ମୁଁ ଆପଣ ଏମିତି ଗୋଟେ ପୁଅକୁ ଜନ୍ମ ଦେଇଛନ୍ତି ଯେ ସବୁ ପୁଅଠାରୁ ନିଆରା ଆଉ ଅଲଗା ଧନ୍ୟ ହେଇଗଲା ମୋ ନାରୀ ଜୀବନ ସାର୍ଥକ ହେଇଗଲା ମୁଁ କୋଉ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି ଏ ଜନ୍ମରେ ଏମିତି ପୁଅଙ୍କୁ ଆଉ ପ୍ରଶଂସା କରିବା ଦରକାର ନାହିଁ ଲେଟ୍ ହେଇଯିବ ସେପଟେ ଟ୍ରେନ୍ ଛାଡ଼ିଦେବ ଚାଲ ଜଲ୍ଦି ଚାଲ अरे माँ तू कौ ट्रेन ले जीबू अ मु पारादीप जीबी ए माँ अरे आज भरा पारादीप ट्रेन डा बाती ले जाई छी माय गॉड बाती अरे ठीक अछि किसी टेंशन न बनाई मु बस रे पड़े जीबी तंपरा कोतले बस रे गले प्रॉब्लम होबो स्टेशन पाखरे तमो घर हां ठीक अछि आज न तो काली ट्रेन ले घर को चल काली आज हम घर को चल नहीं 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 मु जाय पई बिना अपन घर चली तो किछ असुविधा होनी काय व्यस्त किछ असुविधा होनी ए सुर जा तो जो धर पछरा मु आगर जाउ छी हला छेड़ा लगो आ कोन करबी घरु चलो घरु को बापा कहि गेले ओ चलो ए ए आसी गले हां हां जाउ छी मु जाउ छी कोड़े गलो तमे मारे देखिलु के आसी जंती देख ये किए ये परा सीए तू जाकू खोजुतुलु तू जाकू भलो पाउतुलु जाकू बाहा पाई तू जीत धरथिलु ये औचंदी सही तमे सीए हां मु सीए तमे चकाउजु तमे समत मते मि चकाउजु म ठकी दबा को बसित तमे माने केई भलो लोक नुओ केई भलो नुओ तमे तमे ठकी दउजु ठकी दउजु होते ठकी दउजु ठकी दउजु अंकल डॉक्टर कोन कहले समस्तंग से गोटाए कथा से खोजुथुआ लोकटा जदि तको मिली जाए ताल हुई तो से भलो हि जीवो हेले हेले सेमिति लोक को आपन चिन्ह चला जानी छे कोठु आनी खोजी दवा तको ताले मते कोन बुझिबा कोबो भूमि ओ केबे भलो होबोनी हमें तुए देखितबा स्वप्न कोन स्वप्न रो रही छबो कोन तो अंकल हमें भगवान पाखरे की अपराध करितुलु काहे कि हम स्वप्न को भागे रु जे चोरबार कर देले काहे कि तम प्रश्न रे मु कोन बा उत्तर देबी सत्य मु तो निजे गुटे प्रश्न माला पालटी जाई छी तबे भूमि के भलो पाउथुलो ताकु नै तबे केते स्वप्न देखुथुलो तमकु जति कष्ट लागुछि मु परता बापो मु जति केस्ती कष्ट लागुथबो तबे सेटा अनुभव करि परिबोनी हटात गुटे दुर्घटना जेता जीवन रो गतिपथ को एमति भाबरे बदलाई दबो एटा मु स्वप्न रे भी चिंता करनत अंकल भूमि के फरेन नै गले किसी लाभ हबनी सत्य किसी भी लाभ हबनी कारण मो नर्सिंग होम डॉक्टर माने फॉरेन डॉक्टर माने सहित डिस्कशन करी जंती रे समस्त को से गोटाए मत से खोजुतो लोक जति तक मिली जाए ता लहे तो से भलो हि जाई पारे भूमि सत्य तो मते चिन्ह पारु न तमे किए मु सत्य सत्य प्रकाश अबे छोटे बेले सांगोई स्कूल जाउथले बर्षारे भिजी भिजी कागज डंगा फसाउथले आ सारु पत्र रे मु पंखी धरला बेला तमे घोउडै दउथलो ए ए ए ए सारु पत्र रे केमिति कंकी धरा जाय केमिति धरंती एमती एमती धरंती
ତୁ ଏ ଏ ସତ୍ୟ ତମେ ଏଇଠି ଭୂମି ସହିତ କଥା ହଉଥାଅ, ମୁଁ ଜଷ୍ଟ ଆସୁଛି। ମୁଁ ପରା ତାଙ୍କୁ ଆଣିବା ପାଇଁ ଯାଉଛି। ତୁ ତାଙ୍କୁ ଖୋଜୁଛୁ, ତୁ ଏଇଠି ଥାମା, ତୁ ଏଠି ସତ୍ୟ ସତ କଥା ହଉଥା, ମୁଁ ଯିବି ତାଙ୍କୁ ସାଙ୍ଗରେ ଧରି ସାଙ୍ଗେ ସାଙ୍ଗେ ଆସିବି ଦୁନିଆରେ। ସବୁଠାରୁ ମୁଁ ବେଶୀ ଚିନ୍ତ ଚିହ୍ନିଛି ହେଲେ ମୁଁ ତମକୁ ଚିହ୍ନିନି କି ଜାଣିନି। ଆରେ ମୋତେ ଦେଖି ଏମିତି ଭୟ କରୁଛୁ କଣ? ମୁଁ ପରା ତ ମାମୁଁ, ବାଦଲ ମାମୁଁ। ବୁଝିଲ ସତ୍ୟ, ଆକ୍ସିଡେଣ୍ଟ ପରେ ଭୂମିଟା ଏମିତି ଭୟଭୀତ ହେଇଯାଇଛି, ପଛ କଥା ତାର କିଛି ମନେ ପଡୁନି, ଯାହାକୁ ଦେଖୁଛି ଅଚିହ୍ନା ଅଚିହ୍ନା କରୁଛି। ମାନସିକ ଅବସ୍ଥା ଏମିତି ଅବସ୍ଥାରେ ପହଞ୍ଚି ଯାଇଛି, ମତେ ନିଜ ଲୋକ ବି ସେ ଚିହ୍ନି ପାରୁନି। ଆଚ୍ଛା ସତ୍ୟ, ତମେ କହିଲ ଭୂମି କଣ ଆମର ଭଲ ହବନି? ସେ କଥା ସେଇ ଭଗବାନ ଜାଣନ୍ତି। ଭୂମିରେ ସେ ଆକ୍ସିଡେଣ୍ଟରେ ସବୁଠାରୁ ବେଶୀ କ୍ଷତି ମୋର ହେଇଛି। ଆମେ ଦୁହେଁ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେଇ ଭୂମି ପାଇଁ ମୁଁ ଆଜି ଅଚିହ୍ନା ଅପରିଚିତ ହେଇଯାଇଛି, ସେ ଭୂମି ମତେ ଚିହ୍ନି ପାରୁନି। ଏଠାରୁ ବେଶୀ କ୍ଷତି କଣ ହେଇପାରେ? ଆରେ ଧୈର୍ଯ୍ୟ ଧର ସତ୍ୟ, ସବୁ ଠିକ ହେଇଯିବ, ଆସ୍ତେ ଆସ୍ତେ ସେ ଭଲ ହେଇଯିବ, ସମସ୍ତଙ୍କୁ ଚିହ୍ନି ପାରିବ। କେମିତି ଚିହ୍ନିବ ଅଙ୍କଲ, କେବେ ସେ ଚିହ୍ନିବ? ଇଏ ଜନ୍ମରେ ଭୂମି ମୋର ହବ ସେ ବିଶ୍ୱାସ ମୋର ନାହିଁ। ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ସତ କହିବାକୁ ଗଲେ ଭୂମି ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ସେ ଭୂମି ଆଜି ମୋ ପାଖରେ ଠିଆ ହେଇବି, କୋଟି କୋଟି କିଲୋମିଟର ଦୂରରେ ସେ, କେମିତି ବଞ୍ଚିବି ଅଙ୍କଲ? ଭୂମି ବିନା ମତେ ସବୁ ଅନ୍ଧାର ଲାଗୁଛି, ମତେ ଯେମିତି ଲାଗୁଛି ଏ ଦୁନିଆରେ ଚାରି ଛକରେ ଠିଆ ହେଇ ମୁଁ ଆଜି ଅଣନିଶ୍ୱାସ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି। ମୁଁ ମହାନ୍ତି ବାଦଲ ମହାନ୍ତି, ଭଲରେ କହିଲେ ମାନି ଯାଆନ୍ତି, ଆଉ ନଖରାମି ଦେଖେଇଲେ ସିଧା ତଣ୍ଟି ଚିପି ମାରି ଦିଅନ୍ତି। ମାରିଦେବି, ମାରିଦେବି, ମାରିଦେବି। ମୁଁ ବଞ୍ଚି ରହିଲେ ମୁଁ କେବେ ହେଲେ ତମ ସମ୍ପତ୍ତିର ମାଲିକ ହେଇପାରିବିନି। ମାରିଦେବି ତତେ, ମାରିଦେବି। ମୁଁ ମହାନ୍ତି ବାଦଲ ମହାନ୍ତି, ଭଲରେ କହିଲେ ମାନି ଯାଆନ୍ତି, ନଖରାମି ଦେଖେଲେ ସିଧା ମର୍ଡର କରିଦିଅନ୍ତି। ମରିବ ତୋ, ମରିବ ତୋ ବାପ, ମରିବ ତୋ ମମି, ତମେ ସମସ୍ତେ ମଲା ପରେ ତମ ସମସ୍ତ ସମ୍ପତ୍ତିର ମାଲିକ ହବ,
ते पादल महांती यस मु तमर किछि कथा सुनिबि नि बापा मु एते शीघ्र लिपि को भाई परिबि नि अरे काहे कि भाई परिबु नि हम ते भाबी बापा बर्तन पंत मु किछि भी करनी मु तमो ऊपर बोझो हे कि रहि छी लिपि को बाहले पुनी बोझो ऊपर ललिता बेटा तमो अरे सूर्य अरे तू मो कथा चिंता न कर लिपि कथा चिंता कर एतो बड़ दुनिया रे तार निजर बोली कहि नांती बापा मा मरि जा परे संपर्क मामू माई को पाखर से बड़ा होई छी सत कथा को गेले एतो बड़ दुनिया रे तार निजर बोली कहि नांती बेसहारा झटा तते बाहे गेला परे ठीके सहारा पाइ जिवो आ ये घरटा भी ता घर होई जिवो एई घर आज तू तम घर हो बलोरा आसो भीतर गस ये होचंति मो भाई नमस्कार अब ये मो बापा क्या हां जी ए जे के तुम अंधो नुवा बापा लोरा को बहु बेसर देखि सारीबा परे ताकू बहु नकई झियो कहू छ केमिति सत कथा सुनो मु लोरा को बाहाई सारी छी अंजु तू बापा को न पछरे बाहाई सर छु जणै थिले कोनै तांदा मु ताको बड़ा पो सूर्य नुआ जे मु लोरा को भलो पाउ जे कथा जानि सरीबा परे खुशी मनरे मो बाहागर लोरा संगरे कर दे था ससुर महाशय तमको मोर गटिया प्रश्न रंजीत तम निज पो ना तम साबत पो ओ तम बापा एमति कोन कोछ तमे चुप करो तमे ए कथा किछि बे मुंडा पुरे पारिबनी हां से चुप रह चुप रह महाशय अरे मो कहू छी सुनो औडा से परिस्थिति रे भी मो ए बाहागर को मारि नै पारिबिनी सुन रंजीत जेते से बारुचु से झड़ा रे बाहर छाड़ दे आ अतार हले ता संगरे तू भी घर छाड़ चली जा काहे के मैं तू चली जाबो काहे के तुम हम बाहर को मानि ने परिबो ने केमि के मानि नेबी केमि के भूली गलो तोर बड़ बड़ भाई अछि बुली अरे बड़ भाई थाउ थाउ तो निजो इच्छा रे बाहर घर चली आछि ओ सब बेले से बड़ भाई कथा चिंता करी करी तमे मते भूली जाइछ से बड़ भाई के पाठ पढ़े तमे मते अभोला करिछ रोजगार सीमित रोजगार तू जानी बापा स्टेशन रे स्टेशन रे कुली काम करंती कुली काम करी जो टंका आती सेतरा मत्ता भला करी तमो को पाठ पढ़ी छन या ना चुप रह लगाई की मो प्रश्न रो उत्तर द सूर्य महापात्र चुप रह लगाई की तो प्रश्न उत्तर मो बापा को पछरी के को बापा तमे मत्ते अग्राधिकार दे रंजू को कहे की अबड़ा कोलो हे सेटा तो अधिका मोर सीमित रोजगार भितर मु तम दि जन भितर जन को उच्च शिक्षित करने चाहूँ जेहेतु तुम बड़ पु से मु ते अधिक गुरुत्व दौर बड़ पु को जब एत गुरुत्व दबार था सान पोटा को जन्म दौल कहीं चुप रखे मुम बाप को पचार शशुर महाशय रंजित को तुम जन्म दे रंजित देहर तमरी रक्त ठीक तमे मो स्त्री को हाथ उठाई दल को अधिकार मो स्त्री कटकैलु को अधिकार मो स्त्री कटकैलु चल चल सही ठिया हो भाई बोही
150 ଘାତ ଉଠେଇବା ଏଟା କୋଉ ମାନବିକ କଥା ଆଉ ତମେ ପୁଅ ହୋଇ ବାପାଙ୍କର ହାତ ଉଠେଇବା ଏଟା କୋଉ ମଣିଷପଣିଆ ମଣିଷପଣିଆ ମାନବିକତାର ମାନେ ତୁ ମତେ ପଚାରୁଛୁ ବେ ତୁ କିଏ ବେ ମୁଁ କିଏ ହଁ ଖୁବ୍ ଶୀଘ୍ର ମୋ ପରିଚୟ ଜାଣିଦେବୁ ଏବେ ଜାଣିବାକୁ ଚାହେଁ କହ ଠିକ ଅଛି ଶୁଣ ଖୁବ୍ ଶୀଘ୍ର ମୁଁ ଏ ଘରର ବଡ ବୋହୂ ହେବାକୁ ଯାଉଛି ବଡ ବୋହୂ ବଡ ବୋହୂ ହେବା ଆଗରୁ ଶ୍ୱଶୁର ଘରେ ଆସି ଆସ୍ତାନ ଜମେଇ ସାରିଲଣି ଏଟା କେମିତି କାମ ଶୁଣିଆ କୋଉ ଭଳି ମାନବିକ କଥା ସିଏ କହିପାରିବନି ବାପା କିନ୍ତୁ କହିବେ ବାପା ଏଇଟା ତମର କୋଉ ନିୟମ ଏଇଟା ତମର କୋଉ ନ୍ୟାୟ ମୁଁ ଲୋରା ମଥାରେ ସିନ୍ଦୁର ଦେଇ ସାରିବା ପରେ ଲୋରା ଏ ଘରର ବୋହୁ ହେଇପାରିବନି ଆଉ ତମ ବଡ ପୁଅ ବଡ ପୁଅ ୟାକୁ ସିନ୍ଦୁର ନଦେଲା ଇଏ ଘରର ବୋହୁ ହେଲା କେମିତି ମୁଁ ଲୋରା ମଥାରେ ସିନ୍ଦୁର ପିନ୍ଧେଇ ପାପ କରିଛି ଆଉ ତମ ବଡ ପୁଅ ଆକୁ ସିନ୍ଦୁର ନ ପିନ୍ଧେଇ ଆକୁ ଏ ଘରକୁ ଆଣିକି କେତେ ପୁଣ୍ୟ କରିଛି ନାଇଁ ନାଇଁ ଆମ ଭିତରେ କୌଣସି ପାପ ସମ୍ପର୍କ ନାହିଁ ଆମ ସମ୍ପର୍କ ପାପ ନୁହଁ ଆଉ କିଛି ବୁଝେଇବା ଦରକାର ନାହିଁ ତମ ସତ୍ୟ ପୁରୁଷ ରାମଚନ୍ଦ୍ର ଆଉ ଇଏ ସୀତା ମାଙ୍କର ଆଉ ଗୋଟିଏ ଅବତାର ରୁହ ପରିଚାଲ ଯାଉଛ ଆମେ ଏଠୁ କୁଆଡେ ଯିବାନି ଆମେ ଏଇ ଘରେ ରହିବା କାହିଁକି ନା ମୁଁ କୋ ବନ୍ୟା ପାଣିରେ ଭାସି ଆସିନି କୋ ପବନରେ ଉଡି ଆସିନି ମୁଁ ଏଇ ବାସୁଦେବ ମହାପାତ୍ରଙ୍କର ପୁଅ ଏ ଘରେ ମୋର ଅଧା ଭାଗ ଅଛି ମୋ ସ୍ତ୍ରୀ ହିସାବରେ ତମର ବି ଏ ଘରେ ଅଧା ଭାଗ ଅଛି ଚାଲ ଭିତର ଚାଲ ଚାଲ ଆସ ଆପଣ କୁଆଡେ ଚାଲି ଯାଉଛନ୍ତି କୁଆଡେ ଯାଉଛନ୍ତି ବାପା ଆପଣ ଏ ଘରେ ରହିବାର ଅଧିକାର ମୋର ନାହିଁ ରେ ମା ନିଜ କୁଆ ହାତର ମାଡ଼ ଖାଇ ସାରିବା ପରେ ଭୁଲି ଯାଅ ବାପା ଭୁଲି ଯାଅ ରଞ୍ଜିର ଗୋଟେ ଭୁଲକୁ ଛୋଟ ଛୁଆର ଭୁଲ ଭାବି ଭୁଲି ଯାଅ ରେ ସୁଚିଅ କାହାକୁ ତୁ ଛୋଟ ଛୁଆ ବୋଲି କହୁଛୁ ପୁଅ ତା ବାପା ପାଖରେ ସେତେ ଦିନ ପର୍ଯ୍ୟନ୍ତ ଛୋଟ ଛୁଆ ରହିଥାଏ ଯେତେ ଦିନ ପର୍ଯ୍ୟନ୍ତ ସେ ଅବିବାହିତ ମୋ ପୁଅଟା ନିଜ ଇଚ୍ଛାରେ ବାହା ହେଇ ଚାଲି ଆସିଲା ଗୁରୁ ଗୁରୁ ଗଜାଣତରେ ବାହା ହେଇ ପଡିଲା ଆଉ ତା ସ୍ତ୍ରୀର ଖୁସି ପାଇ ବାପ ଉପରକୁ ହାତ ଉଠେଇଲା ଏଠି ମୁଁ ରହିବିନି ରହିବିନି ବାପା ସଂସାର ଭିତରେ ଘର କରିଥିଲେ ପଥରର ଆଘାତ ସହିବାକୁ ପଡିବ ବାପା ହେଲେ ସେମାନେ ଗୁଡ଼ିର ଆଘାତ ସହି ନ ପାରି ଆପଣ ଘର ଛାଡ଼ି ଚାଲିଯିବାକୁ ବସିଛନ୍ତି କାହାକୁ ତୁ ସାମାନ୍ୟ ଗୋଡ଼ିର ଆଘାତ ବୋଲି କହୁଛୁ ରେ ବା ଯୋଉ ପୁଅ ତା ସ୍ତ୍ରୀର ଖୁସି ପାଇ ବାପ ଉପରକୁ ହାତ ଉଠେଇ ଦେଇପାରେ ସେମିତିକା ଗୋଟେ ପୁଅ ପାଖରେ ମୁଁ କେମିତି ଚଳିବି ବାପା ମୁଁ ମୁଁ ରଞ୍ଜୁର ବଡ ଭାଇ ହିସାବରେ ମୁଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି କ୍ଷମା ମାଗ ନା ମୋତେ କେହି ବୁଝାବନି ମୋତେ ରହିବିନି ଘରେ ମୁଁ ରହିବିନି ଘରେ ମୁଁ ଆରେ ଘରେ ପାଦ ଦଉ ଦଉ ଯୋଉ ବହୁ ଏରୁଣ୍ଡି ବନ୍ଧକୁ ଗୋଇଠା ମାରେ ସେମିତିକା ସେମିତିକା ଗୋଟେ ବହୁ ପାଖରେ ମୁଁ କେମିତି ଚଳିବି ବାପା ସମୟ ସବୁବେଳେ ଖରାପ ନଥାଏ ବାପା ଦେଖିବ ମୋର ବିଶ୍ୱାସ ଦିନେ ଭଲ ସମୟ ଆସି ଏଇ ଅବୁଝା ନରା ସେ ଆପେ ଆପେ ବୁଝିଯିବ ତାପରେ ଏ ଘରର ଭଲ ବୋହୁରେ ସେ ସ୍ୱୀକୃତି ପାଇବ ଲିପି ଠିକ କହିଛି ବାପା ଖାଲି ଲୋଡ଼ା ନୁହଁ ରଞ୍ଜୁ ବି ତା ଭୁଲ ବୁଝିପାରିବ ଆମ ଘର ହସ ଖୁସିର ଶ୍ରୀମନ୍ଦିର ପାଲଟିଯିବ ବାପା କ୍ଷମା କରିଦିଅ ବାପା ତମେ ତମେ ତାକୁ କ୍ଷମା କରିଦେଇକି ଏଇଠି ରହିଛ ଆରେ କେମିତି ରହିବି କେମିତି ରହିବି ମୁଁ କାଲି ସକାଳେ ଯେତେବେଳେ ବନ୍ଧୁ ବାନ୍ଧବ ସାହି ପଡ଼ିଶାମାନେ ମୋତେ ପଚାରିବେ ବଡ ପୁଅ ଥାଉ ଥାଉ ସାନ ପୁଅ ଆଗ ବାହାଘର ହେଲା କାହିଁକି ବଡ ପୁଅ ବାହା ନହୁଣୁ ସାନ ବୋହୁକୁ ଏ ଘରେ ବୋହୁର ସ୍ୱୀକୃତି ମିଳିଲା କେମିତି ସେମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି ରହିବିନି ଏ ଘରେ ମୁଁ ଚାଲିଯିବି ଏ ଘରେ ଛାଡି ବାପା ମୁଁ ଆପଣ କୁଆଡେ ଛାଡ଼ିବିନି ବାପା ଆପଣ କୁଆଡେ ଯାଇପାରିବେନି ଠିକ ଅଛି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯିବା ବାଟରେ ମୁଁ ଏଠି ଶୋଇଛି ପାରିବି ବାପା ମୋ ଉପରେ ଆପଣ ପାଦ ରଖି ଯାଇପାରିବେ କାହିଁକି ମୋତେ ଅଟକାଇ ରଖି ଏମିତି ଅଣନିଶ୍ୱାସ କରିଦଉଛୁ ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୁଁ
ମୁଁ ଏ ଘରର ବଡ଼ ପୁଅ ହିସାବରେ ରଞ୍ଜୁର ବଡ଼ ଭାଇ ହିସାବରେ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇବି। ତମେ ସେମାନଙ୍କୁ କ୍ଷମା କରିଦିଅ। ମୁଁ ତୁମକୁ ଗୋଡ଼ ଧରୁଛି। ତମେ ସେମାନଙ୍କୁ କ୍ଷମା କରି ଏଇଠି। ବାପା, ମୁଁ ବି ଆପଣଙ୍କ ହାତରେ ଅନୁରୋଧ କରୁଛି, ଆପଣ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ଏଇ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ଆପଣ ମୋ କଥା ରଖନ୍ତୁ ବାପା, ମୋ କଥା ମାନନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି। ଠିକ ଅଛି, ତମ କଥା ରଖି ଏ ଘରେ ମୁଁ ରହିବି, କିନ୍ତୁ ତମକୁ ବି ମୋର ଗୋଟେ କଥା ରଖିବାକୁ। କୁହନ୍ତୁ ବାପା, ଆମେ ନିଶ୍ଚୟ ରଖିବୁ। କୁହନ୍ତୁ ମୋତେ। ଏ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ମୁହଁକୁ ବନ୍ଦ କରିବା ପାଇଁ ତମ ଦୁଇ ଜଣକୁ ଆଜିରେ ବାହା ହେବାକୁ ପଡିବ। ହଁ, ଆଜି ହବ ତମ ଦୁଇ ଜଣଙ୍କର ବାହାଘର। ହ୍ୟାଲୋ, ମୁଁ ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ କହୁଛି। ହ୍ୱାଟ୍? ଡୁପ୍ଲିକେଟ୍ ମେଡିସିନ ଗାଡ଼ି ଆସୁନ, ସେ ଗାଡ଼ିଟାକୁ ସିଜ୍ କରିଦିଅ, ଆଉ ସେ ଦୁଇ ଜଣଙ୍କୁ ଥାନା ଭିତରେ ଅଟକେଇ ରଖ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ଏତେ ମନ୍ତ୍ରୀ ଘାତ କରି ଏ ଦେଶର ଡ୍ରଗ୍ସ ମାଫିଆଙ୍କ ଅରାଜକତା ଧୀରେ ଧୀରେ ବଢି ଚାଲିଛି। ଯେମିତି ପୋଲିସ ଡିପାର୍ଟମେଣ୍ଟ ଗୋଟେ ସ୍ଥାନ ପାଲଟି ଯାଇଛି। ମୁଁ ସତ୍ୟ ପ୍ରକାଶ ପଟ୍ଟନାୟକ ସତ୍ୟର ସନ୍ଧାନ ନିଶ୍ଚୟ ଖୋଜି ବାହାର କରିବି। ପ୍ରଥମେ ମୋତେ ବାହାର କରିବାକୁ ହବ ଏ ଡୁପ୍ଲିକେଟ୍ ମେଡିସିନର ମୁଖ୍ୟ ରାକେଟ କିଏ। ମହାନ୍ତି, ବାଦଲ ମହାନ୍ତି, ମୁଁ ଭଲରେ କହିଲେ ମାନି ଯାଆନ୍ତି, ଆଉ ଦୁଷ୍ପନି କଲେ ସିଧା ହାଣି ଦିଅନ୍ତି। ମୁଁ ତମ ପାଖକୁ ଆସିଥିଲି। ମୋ ପାଖକୁ? କୁହନ୍ତୁ ଅଙ୍କଲ, ମୋ ପାଖରେ ଆପଣଙ୍କ କାମ କ'ଣ? ଏଇ ଦେଖିଲ, ଏରେ କାମ ନଥିଲେ ସକାଳୁ ସକାଳୁ ବଡି ହିଟ୍ କରି କେହି କ'ଣ କାହା ପାଖକୁ ଆସେ? ତମେ କିଏ? ତମେ? ମୁଁ ହେଲି ଷଣ୍ଢ, ଗାଲ ମାଧବ ଷଣ୍ଢ। କେହି କେହି ମତେ ଗାଲୁଆ ଡାକନ୍ତି, କେହି କେହି ମତେ ମାଧବ ଡାକନ୍ତି, ଆଉ କେହି କେହି ସମ୍ମାନ ସହ ମତେ ଷଣ୍ଢ ବାବୁ ଡାକ। କମ୍ କଥାକୁ ମୁଁ ବେଶୀ ପସନ୍ଦ କରେ। ହେଲେ ମୁଁ ବି ଏଥର ସଂକ୍ଷେପରେ କହିବାକୁ ଚେଷ୍ଟା କରିବି। କୁହନ୍ତୁ ଅଙ୍କଲ, ମୋ ପାଖରେ ଆପଣଙ୍କ କାମ କ'ଣ? ହେଇ ଦେଖିଲ, ଏରେ କାମ ନଥିଲେ କାରଣ ନଥିଲେ କେହି କ'ଣ ଆସେ? ଇଏ ହାଜତ ଭିତରେ ଯୋଉ ଦୁଇ ଜଣ ଲୋକକୁ ରଖିଛନ୍ତି, ବଡିଟାକୁ ହିଟ୍ କରି ସେମାନଙ୍କୁ ତୁରନ୍ତ ଛାଡ଼ି ଦିଅନ୍ତୁ। କାଲି ତମେ ଯୋଉ ଦୁଇ ଜଣ ଲୋକଙ୍କୁ ଧରି ଆଣିଛ ସେମାନେ ମୋ ଲୋକ, ତମକୁ ସେମାନଙ୍କୁ ଛାଡ଼ିବାକୁ ପଡିବ। ଅଙ୍କଲ, ସେମାନେ ଗୋଟେ କ୍ରିମିନାଲ, ସେମାନେ ଥାନାରେ ଏକାଧିକ ୱାରେଣ୍ଟ ଅଛି। ଆରେ ମୁଁ ସେ କଥା ଜାଣେ, ତଥାପି ସେମାନେ ମୋ ଲୋକ, ଯେତେବେଳେ ତମକୁ ଛାଡ଼ିବାକୁ ପଡିବ। ଯଦି ସେ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ମୁଁ ଖର୍ଚ୍ଚ କରିବାକୁ ରାଜି ଅଛି। କୁହ କେତେ ଟଙ୍କା ଦରକାର? ଅଙ୍କଲ, ଆପଣ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼ ହେବେ, ମୁଁ ଆପଣଙ୍କୁ ସମ୍ମାନ ଦିଏ। ସମ୍ମାନ ରଖି ଚୁପଚାପ ଏଠୁ ଚାଲି ଯାଆନ୍ତୁ। ମହାନ୍ତି, ବାଦଲ ମହାନ୍ତି, ମୁଁ ଭଲରେ କହିଲେ ମାନି ଯାଆନ୍ତି, ଆଉ ନଖରାମି ଦେଖେଇଲେ ସିଧା ହାଣି ଦିଅନ୍ତି। ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ପ୍ରକାଶ ପଟ୍ଟନାୟକ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ପାଇଁ ମୁଁ ଏ ପୋଲିସ ପୋଷାକ ପିନ୍ଧିଛି। ଅନ୍ୟାୟ ଅତ୍ୟାଚାର ଅସତ୍ୟରୁ ସତ୍ୟକୁ ପ୍ରକାଶ କରିବା ପାଇଁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଆଇନ ପ୍ରତିଷ୍ଠା କରିବା ମୋର ପ୍ରଥମ ଲକ୍ଷ୍ୟ। ଅବାଟରେ ଯାଉଥିବା ଲୋକମାନଙ୍କୁ କେମିତି ବାଟୁ ବଣାଯାଏ ସେ କଥା ମୋତେ ଭଲ ଭାବରେ ଜଣାଅଛି। ଫଳରେ ଠୁ ଯିବ ନା କ୍ରିମିନାଲ ସହିତ ତମର ସମ୍ପର୍କ ଅଛି ବୋଲି ଷ୍ଟେଟମେଣ୍ଟ ଲେଖି ସିଧା ହାଜତରେ ଭର୍ତ୍ତି କରିଦେବି। ତମର ଏତେ ସାହସ, ତମେ ଆମ ବାଦଲ ବାବୁଙ୍କୁ ହାଜତ ଭିତରେ ପୁରେଇବ? ପୁରେଇଲ ପୁରେଇଲ ଦେଖିବା, ତା ପୂର୍ବରୁ ମୁଁ ଯଦି ତମ ବର୍ଦ୍ଧିଟାକୁ ଓହ୍ଲେଇ ନଯାଇଛି। ତମ ନା ଗାଲ ମାଧବ ନୁହେଁ, ଗାଲୁଆ ଷଣ୍ଢ, ଠିକ କହିଲ? ତମେ ମତେ ମାଇଲ, ତମ ବଡିଟାକୁ ହିଟ୍ କରି ମତେ ମାରିଲ, ବଟ୍ ମାଇଣ୍ଡ ଇଜ୍ ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ। ମୁଁ ଏପର୍ଯ୍ୟନ୍ତ ମୋ ବଡିଟାକୁ ହିଟ୍ କରିନି, ଆଉ ମୋ ବଡିଟା ଥରେ ହିଟ୍ ହେଲ ନା
ଭଲରେ କହିଲେ ମାନି ଯାଆନ୍ତି ଆଉ ଦୁଶ୍ମନୀ କଲେ ମୁଁ ସତ୍ୟପ୍ରକାଶ ପଟ୍ଟନାୟକ ନାଗା ଯେମିତି ମନେ ରଖନ୍ତି ମନେ ରହିବ ତ ନିଶ୍ଚୟ ମୋ ନାଁଟା ବି ଭଲ ଭାବେ ମନେ ରଖିଥାଉ ମୁଁ ମହାନ୍ତି ବାଦଲ ମହାନ୍ତି ଭଲରେ କହିଲେ ମାନି ଯାଆନ୍ତି ଆଉ ଦୁଶ୍ମନୀ କଲେ ସିଧା ତଣ୍ଟି କାଟି ଦିଅନ୍ତି ମିଷ୍ଟର ବାଦଲ ମହାନ୍ତି ଅପରାଧ ଲିଷ୍ଟରେ ଆଜିଠାରୁ ତୋ ନାଁଟା ଲେଖା ହେଇଗଲା ଆଉ ସମୟ ଆସିଲେ ପୋଲିସ ଡାଏରୀରେ ତୋ ନାଁଟା ନିଶ୍ଚୟ ଲେଖା ହେଇଯିବ ସେ ପର୍ଯ୍ୟନ୍ତ ତୁ ଅପେକ୍ଷା କର ମୁଁ ତମକୁ ଆଶୀର୍ବାଦ କରୁଛି ତମେ ଖୁସିରେ ରହିବ ଆଉ ତମେ ଦୁଃଖ ଯାହାର ସାଇ ପଡ଼ିଶା ଅଭାବ ଯାହାର ଗୁଆଦିଆ ବନ୍ଧୁ ସିଏ ଖୁସିରେ ରହିପାରିବ ବୋଲି ତମେ କେମିତି ଚିନ୍ତା କରିପାରୁଛନ୍ତି ମୁଁ ତମ ସ୍ତ୍ରୀ ସ୍ତ୍ରୀର ଅନ୍ୟାନ୍ୟ ହେଉଛି ଅର୍ଦ୍ଧାଙ୍ଗୀ ତମେ ସୁଖରେ ନ ରହିଲେ ମୁଁ କେମିତି ସୁଖରେ ରହିବି ତମେ ଭାବିପାରୁଛ ଦେଖ ସୂର୍ଯ୍ୟ ଆଜି ହେଉଛି ଆମ ବାସର ରାତି ପ୍ରତ୍ୟେକ ମଣିଷ ଜୀବନରେ ଏ ରାତି ହଉଛି ବହୁ ପ୍ରତୀକ୍ଷିତ ରାତି ତେଣୁ ମୋ କହିବାର କଥା ଆଜି ଭଳି ରାତିରେ ଜମା ମନ ଦୁଃଖ କରିବା ଠିକ ହବନି ଆସ ଏ କ୍ଷୀର ଗ୍ଲାସଟା ପିଇଦବ ଆରେ ଆସ ଲିପି ସତ କହିଲ ତମେ ଖୁସିରେ ଅଛ ମାନେ ମାନେ ଆମେ ଦୁହେଁ ଦୁହିଁକୁ ଭଲ ପାଉଛୁ ବାହା ହବାର ନିଷ୍ପତ୍ତି ବି ନେଇଥିଲୁ ହେଲେ ତମେ ଆମ ଘରକୁ ପାଦ ନ ଦୁଣୁ ଏ ରଞ୍ଜୁର ସ୍ତ୍ରୀ ସହିତ ଝଗଡ଼ା କରିବା ତମ ମନରେ କଣ କଷ୍ଟ ଦିଏନି କିଏ କେତେବେଳେ କାହାକୁ ବାହା ହବ ଆଉ କୋଉଠି ବାହା ହବ କେମିତି ବାହା ହବ ବହୁତ ଆଗରୁ ପ୍ରଜାପତି ସବୁ ସ୍ଥିର କରିଥାଏ ତାଙ୍କରି ଇଙ୍ଗିତରେ ଯାହା ହବାର କଥା ଠିକ ସେଇଆ ହୁଏ ଆଉ ବାକି ରହିଲା ଝଗଡ଼ା କଥା ଶୁଣ ଯିଏ ଯୋଉ ପ୍ରକୃତିର ଲୋକ ଠିକ ସମୟରେ ତାର ଅସଲ ଚେହେରାଟା ସେ ତ ନିଶ୍ଚୟ ଦେଖିବ ସେଥିରେ ମନ ଦୁଃଖ କରିବାର କଣ ଅଛି ତେଣୁ ମୁଁ ଆଜି ବହୁତ ଖୁସି ଯେ ତମ ପରି ଜଣେ ମୁଁ ସ୍ୱାମୀ ପାଇଛି ଶ୍ୱଶୁରଙ୍କ ପରି ଦେବତା ପାଇଛି ସେଥିରେ ମୋର କଣ ମନ ଦୁଃଖ କରିବାର କଣ ଅଛି ବୁଝିଲେ ସୂର୍ଯ୍ୟ ମତେ ଲାଗୁଛି ଆର ଜନ୍ମରେ ତମ ବାପା ବୋଧେ ମୋ ବାପା ଥିଲେ ମୋ ବାପାଙ୍କ ପ୍ରତି ତମର ଭଲ ପାଇବା ତମର ସମ୍ମାନ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି ପଡ଼ିବା ପୂର୍ବରୁ ମୁଁ ତମକୁ ଏମିତି କୋଳେଇ Thank you.
जनम नुह जनम जनम धरी तुमको पाई तपस्या करी तुमको पाई तपस्या करी तुमको पाई तपस्या करी तुमको पाई तपस्या करी रंग बिरारे सत सिंदूर रे रंग बिरारे सत सिंदूर रे सिंथी मजाई भरी तुमको पाई तपस्या करी तुमको पाई तपस्या करी तुमको पाई तपस्या करी तुमको पाई तपस्या करी सारा तुम हाथ रु पैक पीवा को भारी इच्छा हो बासर राति रे मद न पीले ना बासर राति ता फीका पड़ी जाए रंजी मद मन रे सेवा सब दुख को जे खुशी रे परिणत कर दे ताकू कुआ जाए मद ए मोरा अरे दियो ना आज राति सारा मु मद नाय तो बासर राति भी नाय तम जा मद नहीं आग मद बासर राति कर मद नहीं बासर राति हब स्वामी ये पुणी हब मो स्वामी जे बासर राति स्त्री को स्वामी सुख दे न पारे सी पुणी हब मो स्वामी हैप्पी हनीमून नाइट लोरा मैडम की तुम्हें महांती बादल महांती भल कहले मानि जाती नखरा में देखले सीधा हाणी पका मासोर राती करियो आपाई मैं तुम्हें कौन कुछ मैं किच्छ बुझे पड़ी नहीं अरे चुपचाप तुम्हें तो चली जाओ जीवित निश्चय अजी मासोर राती रोजोनी गंधा अरे भरोटा खली महामा बासुची
अच्छा एठी जे सोइचंदी ये तमो स्वामी हां बासर राति रे स्वामी सो तमे बासर राति करिया कथा अथो जो स्वामी तमर मद पिएटी सोइचंदी वेरी इनोसेंट अरे बासर राति रे सबु नारी माने चाहंती ताको स्वामी सुत बासर राति करिया पाई अथो तमो स्वामी मद पी चुपचाप उठ चली जाओ मते असम कथा किछ बोल लागनी पड़ दउची महांती अरे बादल महांती मु भलो रे कहिले मानी जानती नखरा में देखे सीधा बलात्कार कर କହିଲ ଆକ୍ଟିଂଟା କେମିତି ଲାଗିଲା ଇଏ ତ ରିଅଲ ଆକ୍ଟିଂ ହଁ ତମେ ଯେମିତି ଅଭିନୟ କଲ ନା ରଞ୍ଜିତ ତାଙ୍କ ପରିବାର ଲୋକ ଦେଖିଥିଲେ ସମସ୍ତେ ଭାବିଥାନ୍ତେ ତମେ ମତେ ରେପ କରୁଛ ବୋଲି ବାବା ଆକ୍ଟିଂ କରିବାରେ ବାଦଲ ମହାନ୍ତି ପୁରା ମାଷ୍ଟର ଦେଖିଲ ସ୍ୱାମୀ ଅଛନ୍ତି ମୁଁ ତମକୁ କେମିତି ବଳାତ୍କାର କଲି ଆରେ ଯଦି ତମ ସ୍ୱାମୀ ଉଠିଥାନ୍ତେ ମୋ ଅବସ୍ଥା ଯାହା ହେଇଥାନ୍ତା ହେଇଥାନ୍ତା ତମେ କିନ୍ତୁ ସତୀ ସାବିତ୍ରୀ ପାଲଟି ଯାଇଥାନ୍ତା ଆଚ୍ଛା ଲୋଡ଼ା ଆରେ ଏଇ ଖୁସିରେ ଦୀପକ ମାରିବା ଗ୍ଲାସ ଆଉ ମୁଁ ନେଇକି ଆସିବା ସାର ରାତିରେ ଟିକେ ରୋମାଞ୍ଚ କରିଦବା ଏ ଅମଣିଷ ପଶୁ ଆଜି ଭଳି ବାସ ରାତିରେ ତୁ ମୋ ବୋହୁ ସହିତ ରଞ୍ଜିତ ବାପା ତମେ ଏଇଟା କଣ ଗୋଟେ ଓଡ଼ିଆ ଘର ବହୁ ନିଦର୍ଶନ ଏଇଟା କଣ ତମ ପରିବାରର ସଭ୍ୟତା ମନେ ରଖା ଉଚିତ ଏଇଟା ଗୋଟେ ଭଦ୍ର ଲୋକ ଏଇଟା ଏକ ବେଶ୍ୟାପଡ଼ା ନୁହେଁ ଯେ ତମେ ଏଠି ଘର ଭିତରେ ପର ପୁରୁଷକୁ ଧରି ଥାଇ ଥାଇ ହେଇ ନାଚିବ ତମକୁ ଟିକେ ଲାଜ ଲାଗୁନି ଆଜି ଭଳି ବାସ ରାତିରେ ନିଜ ସ୍ୱାମୀ ଥାଉ ଥାଉ ଗୋଟେ ପର ପୁରୁଷ ସହିତ ରୋମାନ୍ସ କରୁଥିଲୁ ରୋମାନ୍ସ ଆଉ କିଛି କହିବାର ଅଛି କିଛି କହିବାର ନାହିଁ ଏବେ କେବଳ କରିବାର ବେଳ ରୁହ ମୋ ଘର ଭିତର ମୋ ଠେଙ୍ଗାଟା ନେଇ ଆସେ ତମ ଦୁଇଟାକୁ ଏଠି ପିଟି ପିଟି ଶେଷ କରିଦେବି ଶେଷ କରିଦେବି ଏଠି ମୁଁ ସେ ସୁଯୋଗ ତତେ ମୁଁ ଦେବିନି ବାଦଲ ମହାନ୍ତି ଉପରକୁ ହାତ ଉଠେଇଛୁ ମାନେ ତ ପିଞ୍ଜରା ଫଟେଇ ଦେବି ଆଜି ଚାଲ
ଓହୋ ତୁ ତଳିର ଏବେ ଲୋକ ଠିକ କରତା ଏଣେ ବୋରିଂ ରୁ ପାଣି
ବାହାରୁନି ପାଣି ବାହାରୁନି ମୁଁ ଜାଣିଛି ଇଏ ମୁଁ ସେ ଶୁକୁଟାକୁ କହିଲି ସେ ୟାକୁ କହିଲି ଆଉ ସେ ରତନକୁ କହିଲି ତିନି ଜଣ ଯାକ ଆସିଲେ ଇଏ ଯେତେ ପ୍ରକାର ଚେଷ୍ଟା କଲେ କୌଣସି ପ୍ରକାର ପାଣି ବାହାରିଲା ନାହିଁ ତୁ କାଇଁ ବ୍ୟସ୍ତ ହଉଛୁ ମୁଁ ଜାଣିପାରୁଛୁ ବା ଏଠି ପାଇପର କିଛି ଦୋଷ ନାହିଁ ସବୁ ଦୋଷ ହଉଛି ମୋଟରର ମୋଟର ପାଣି ଉଠଉ ନଥିବ ଆରେ ମୋଟର ସିନା ଚାଲୁଛି ହେଲେ ପାଣି ତ ବାହାରୁନି ହଉ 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 ତୁ ବ୍ୟସ୍ତ ହ ନା ଏରେ ସେ ଇଏ ବସୁବାକୁ ଯାଇଥିଲି ତା ସ୍ତ୍ରୀର କଣ ପିଲା ସିଏ ଆସିଲା ନାହିଁ ହଉ ଦେଖିବା ଦେଖିବା ମୁଁ ସେ ଆର ହେଡ଼ମିସ୍ତ୍ରୀଟାକୁ ଫୋନ କରିଛି ସେ ଘଣ୍ଟା ଭିତରେ ଆସି ପହଞ୍ଚିବ କହିଥିଲା ଘଣ୍ଟେ କହିଥିଲା ଇଏ କଣ ଦେଢ ଘଣ୍ଟା ଦି ଘଣ୍ଟା ହେଲା ଆସୁନାହିଁ ହ୍ୟାଲୋ ହେଇ କିଏ ମଲ୍ୟ ବା କହୁଥିଲ ସେଠି ଗୋଟେ ଆଇଛି କଣ କହିଲ ତମ ମୋଟରରୁ ଭଲ ଭାବରେ ପାଣି ବାହାରିଲା ହ୍ୟାଲୋ ଗାଲୁଆ ଷଣ୍ଡ ଘର ତ ମୁଁ କହିଲି ଗାଲ ମାଧବ ଷଣ୍ଡ ଗାଲୁଆ ଷଣ୍ଡ କହୁଛୁ ଖାଇବୁ ଥାପଡ ମୁହଁ ମକା କରିଦେବି ମୁଁ କହୁନି ଆସିଲା ବେଳେ ସେ ଗାଁ ଛଅ ଶନି ମନ୍ଦିର ପାଖରେ ଆଠ ଦଶ ଟଙ୍କା ଠିଆ ହେଇଥିଲେ ମୁଁ ତାଙ୍କୁ ପଚାରିଲି ଆଜ୍ଞା ଗାଲ ମାଧବ ଷଣ୍ଡ ବାବୁଙ୍କ ଘର କୋଉଟା ନା ଗାଲ ମାଧବ ଷଣ୍ଡ ବାବୁ ସେମିତି ତ କେହି ନାହାନ୍ତି ଓହୋ ଗାଲୁଆ ଷଣ୍ଡ ବାବୁ ପଚାରୁଛ ଏ ଗାଲୁଆ ଷଣ୍ଡ ଘର ସେ ଆଗରେ ସେଇ ଟୋକ ମାନେ କହିଲେ ସେଗୁଡା ଛଡା ହିଷ୍ଟ୍ରିଆ ତାଙ୍କ ମା ନା କହିବି ଝୋଟା ଅଛି ନହେଲେ ବହୁତ ବହୁତ ଭାଷାରେ ମୁଁ ତାଙ୍କୁ ଗାଳି ଦେଇଥାନ୍ତି ସେଗୁଡା ସବୁ ଭଡୁଆ ବୋଲ ସେଇ କଥା ମତେ କହୁନି ହଉ ହଉ ଟିକିଏ କହିଲି ପାଣି ପାଇପ୍ ଲାଇନ୍ ର ହେଡ୍ ମିସ୍ତ୍ରୀ ଚୁଙ୍ଗା ତମେ ମାଇକି ମୁଁ ଚୁଙ୍ଗା କି ନାମ ଦିଟାର କି ଅପୂର୍ବ ମିଳନ ଆଚ୍ଛା ତମେ ବାହାଇଛ ମୁଁ ବି ବାହିନି ଏଇଟା ମଧ୍ୟ ଆଉ ଏକ ମିଳନ ଆଚ୍ଛା ତମ ରାଶିଟା କଣ ମୋ ବୋଉ କହୁଥିଲା ମୋ ରାଶି କଣ ହଁ ଛଅ ବାଇ ତିନି ଆଦ୍ରା ମିଥୁନ ପୁରା ରାଜ ଜଟକ ଆସ ଆସ ମୋ ବାହୁ ବନ୍ଧୁକୁ ଆସ କାଲି ଆସ ଲାଜ କାଇଁ ମାଡୁଛୁ ମୁଁ ପା ଆଖି ବନ୍ଦ କରୁଛି ରାଜ ମାଡିବି ନା ଗୋଟେ ମରିଗଲେ କଣ ଆଉ ମିସ୍ତ୍ରୀ ଅଭାବ ବେ ଫୋନ ଟେକିବି ମାନେ ମିସ୍ତ୍ରୀ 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 ତା ବାପା ଆସି ହ୍ୟାଲୋ ମା ତୁ ୟା ଭିତରେ କେତେବେଳେ ଭଲ ପାଇଲୁ ନିବେ ଧକ କରନେ ଲଗା ଓ ମେରା ଜିଆରା ଡରନେ ଲଗା ହେ ଧକ ଧକ କରନେ ଲଗା ଓ ମେରା ଜିଆରା ଡରନେ ଲଗା ଆଚ୍ଛା ମାଇକି ମାନେ ବିଶ୍ୱାସ କରିବ ନାହିଁ ମୁଁ ଅଧା ମରିଥିଲି ସ୍ୱର୍ଗର ଅଧା ବାଟକୁ ଯାଇଥିଲି ଯେମିତି ତମର ବୁକୁ ଫଟା କରୁଣ ଗୀତ ଶୁଣିଲି ଚଟକି ମୁଁ ଓହ୍ଲେଇ ଆସିଲି ଜମଗଡ଼ ମାନେ ମତେ ଛାଡ଼ିଦେଲେ ବୋଲେ ଯା ଯା ତମ ସ୍ତ୍ରୀ ଗୀତ ଗାଇଲେଣି ଯା ତମେ ସତରେ ମତେ ଭଲ ପାଉଛୁ ଭଲ ପାଏ ମାନେ ହୃଦୟରୁ ପୁରା ଖୋଲିଛି ଦେଖା ହେଲା ଯେବେ ତୋର ମୋର ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ ଅଢ଼େଇ ଅକ୍ଷର
अखियार प्रेम अढ़े अखियार चुंगा भलर भलर मो झ को छाड़ीबू ना एबे भी मो खासी होना फारसा घर भीतर खाली चक चक डाक एबे मो घर भीतर को जेबी आ मो खासी होना फोरचा आनी तोते खुंट रे बांधी गोंडी मुंडो एका थरे दिखण तमन कमे खासी हंतुलो मु छोटो बेले देखि दिली कोन मो बान होए प्रति सप्ताह रे थरे 10 12 टा खासी आनी हाणे के बिकु दिला 10 12 टा खासी फारसा से फारसा आगे भूले गला भूले गला या आगे भूले गला भूले से प्रपत्र कथा कोन ना काम करबा पूर्वर टिया माइंड फ्रेश न करे कामटा भलो आबनी मजे संग से काम करबा पूर्वर माइंड फ्रेश करथिली अच्छा अच्छा छोड़ छोड़ कथा अच्छा भाई की मते कहिलो तुम पाइप रु पानी बाहर उनी काहे की हां तू मिस्त्री ना मु मिस्त्री नहीं बे मु जदि एक कथा सब जानि तंदी ताले तोते काहे के डाकी थांती नहीं माने मो कहबार उद्देश्य हला जे तमरो केते इंची गात खोला है की पाइप बसी छी हमने से कथा किछ जानिन बस बस आमे जानिनु पुरा आमे जानिथिलो तोते के डाकी थांती हो हो छाड़ आस मो संग रासो मु जीवी भितरे देखिबी सरजमीन तदंत करिबी तुम नल रु पानी बाहर कारण कौन चल पानी पानी टिके मो बाहर करी पानी पानी टिके बाहर कर बे ये बे ये बे ये घटना कौन है बे ये कौन मो झो हाथ धरी कुतर कुतर नहीं गला नी बे ये कौन ना मते घटना उड़वा लग जाई मु देखे तो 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 एई सतरा मो भूमि कोड़ा फुलो पनी सुचित्रा ओडिशा रे सबठर बड़ नर्सिंग होम च अमर 30 जन डॉक्टर आम अंडर रे काम करचंती ब्रेन स्पेशलिस्ट न्यूरो स्पेशलिस्ट एमिति कि 4 जन सुपर स्पेशलिस्ट मते अछंती समस्त देखिले रांची फॉरवर्ड कोले फॉरेन डॉक्टर अन सहित कंसल्ट कोले हेले समस्त को से गोटाय कथा से खोजु था लोकडा जदि मिलि जाय ताल होय त से भलो होइ जिवो आकाश कोइया चिलिका माछ मते लागुछ मो भूमि आउ भलो हो मो खाली भाबुछ को जन्म रे की पाप करितले के जा ठाकुर ए जन्म रे मते एते कष्ट दउछ गोटे बोली छी आगो को केही नै कि पछो को केही केही सुचित्रा मानसिक स्तर रे मु मते भागी पड़लिनी तबे सिना मो शरीर रे को देखुछ हेले एबे मु जहा करूची जा भाबूची मोर आउ सेबिति किछि मने रहउनी मोर भी कोनोसी काम रे मन लागुनी मो वीर निरी आखी दीटा मोर सबु बेले मने पडुछ तर भी कोलाई बाकी बाटा मु मोटे धर्ज धरि पारु मोटे धर्ज धरि पारु आज कथा तुम जानिछ सुखा दौड़ दौड़ इसको ना डैडी डैडी मु खोजु तो लुकुटा को तबे तो कौन पे आनी दउन कौन पाई तुम तो मिछु को देखो उचो काहे की मते ठोकी दउ छो देखो डैडी तबे जदी एथर मते ठोकी देबो ना मु सत कहू छी मु छात उपरु सीधा तळ को नहीं पड़ी सुचित्रा ए कथा सुनिया परे मते केते ते कष्ट होइतिबो तमे निजे अनुभव करि पारतिबो मु जानी सुनी नीरव रे छड़ा आगु बर किछि उपाय नै त छड़ा हमे से लोकु को जानी छे ना चिन्ह छे जे को टवाणी तक धरेई दबा मु सब बेले ठाकुर को डाकु छे ए ठाकुर मो भूमि खोजु थिबा लोकु तारा सन्ना नाम को शीघ्र जड़ै दियो शीघ्र जड़ै दियो मे कमी से शीघ्र जड़ै तमे कोन टंगा जुगाड़ करलो नै सर चेष्टा करी मु टंका जोगाड़ करी पलेन सर आले दिखि आछो मु नेउरा होछ सर आपन ऑपरेशन आरंभ कर दियंतु मु सब पैसा आपन खुच दिबु की ऑपरेशन बिरेन एई आंके बापा के हार्ट ऑपरेशन हो अरे नर्सिंग हम चार्ज दे सिना मु छाड़ दे परिबे कि जो डॉक्टर ऑपरेशन करिवे तांको फीस मेडिसिन चार्ज ये सब के तब तमो पखरे केते टका आछी गोटे भी टका नै मैडम हमें बहुत गरीब आमो परिवार आमो पापा के ऊपर निर्भर करे
गोटे भी टंका नहीं मैडम। देख तम सारे कथा हाँ समय ना ता छा तम पाखे समय अभाव कहीं दि घंटा भितर तुम बापा जो हार्ट ऑपरेशन न हुए हुए तो तुम आप गोड़ दूसरे सर शांति रामचंद्र जो बेंगटा को पादरे छापी दौले बेंगटा किए उत्तर नब सब से भगवान को इच्छा रखिले रखे ना मारने वाले जान तुम कत दिन खोजिले मो दादी ना आज आनीदे कल आनीदे एमती के हेले आनी देउ नथिले तमे आज आछो माने माजी बहुत खुशी बहुत खुशी मो बहुत खुशी बहुत खुशी बहुत खुशी बहुत खुशी मारे सेमिति काम करतु तुम नाव चिन्ह चुले जानि छु से किए ये परामोसी ये याकु मो चिन्ह परिबेनी दादी न देखु त मे निहाती बोका याकु मो पको नै आसे कोचो को ना मो चिन्ह परुनी याकु मो जीवन तु मो अधिक चिन्ह दादी मो बरांको भलो पाए बढ़िया जिन रखी खावा आमे संग होई जाउचो समस्त बेसी खाइबा नाही गाडी नाही ओ पळे गले से पळे जिबे आम बाहागर होई परिबनी मो जिबेनी सेबे आसीले से कुआडे जिबेनी तू भितर को जा आमे त पछे पछे जाउचो ताले मो बर मो संगरे प्रॉमिस करन तो ए बाबा बाबा तमरे प्रॉमिस कर दियो प्रॉमिस कर दियो प्लीज प्रॉमिस कर दियो छौ कर दियो हां कर दियो बाबा सब देख तुम आश्चर्य नुह ये हूँ आम एकमात्र झील भूमि भूमिका राउत राय तीन वर्ष ते हायर स्टडी दिल्ली जाइला डेढ़ वर्ष रही पर हटा दिने घर को फेर था लाइट रोले कार किनी निजे ड्राइविंग करी फेर था हटात फुल लखरा पखरे तांको गाड़ी को गोटे स्कॉर्पियो धक्का देला से गाड़ी छिटकी बाहर पड़े देह सारा रक्त झुड़बू मु से रास्ता दे बाइक रे जाऊ थाए हटात तांको देखी गाड़ी अटकेली मो बैग रु पानी बोतल बाहर करी तांको मुहर छिचिली ताको सेंस आसला से मत देखिले मत कुंडेकरी कांदिले तापर पुनि सेंस चली गला मु गडे कार अटके ताको कटक बड़ मेडिकल को नै आसली मो पखरे 5000 टका थाए सेई टकरे मु मेडिसिन किनी नर्स को देई आसली तापर मो किछि जाननी एठी आसी देखले बळकु से आपन को झियो सेई दिन ठारे तारे अवस्था ब से मने मने तमको बहुत खोजु छे केते बेले खाऊ तो अच्छा मनुष्य मेडिसिन ना खाले सोया पई जा मेडिसिन दे दे तबे बछियो पई भगवान बाबा
ମୁଁ ତୁମକୁ ହାତ ଚଢଉଛି। ତୁମେ ମୋ ଝିଅକୁ ବଞ୍ଚାଇଛ, ମୁଁ ତୁମ ହାତ ଧରୁଛି। ମୋ ଝିଅକୁ ତୁମେ ମା ହେଇଛ, କିନ୍ତୁ ବଞ୍ଚିଥିବା ଲୋକଟାକୁ ତୁମେ ଏମିତି ମାରି ଦିଅନି। ହଁ ବାବା, ହଁ ସେ ତାକୁ ତ ଠିକ କଥା କହୁଛନ୍ତି। ତମେ ବାହା ହେଇଥାଉ କି ନଥାଅ, ଆମର କିଛି ବୁଝିବାର ନାହିଁ। ତମେ ତମେ ମୋ ଝିଅକୁ ବାହା ହେଇଯାଅ ବାବା, ତମେ ମୋ ଝିଅକୁ ବାହା ହେଇଯାଅ। ଦେଖ ବାବା, ଏଥିପାଇଁ ତମେ ଯାହା ଚାହିଁବ ମୁଁ ତମକୁ ଦେବି। ମୁଁ ମୁଁ ସତ କହୁଛି, ତମ ବାପାଙ୍କୁ ମୁଁ ନିଶ୍ଚୟ ଭଲ କରିଦେବି। ଦରକାର ପଡ଼ିଲେ ତମ ବାପାଙ୍କ ପାଇଁ ମୁଁ ଫରେନ୍ରୁ ଡକ୍ଟର ମଗେଇବି, ଆଉ ତୋର କିଛି ଅସୁବିଧା ନାହିଁ। ତମେ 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 କାଲି ମୋ ଝିଅକୁ ବାହା ହେଇଯାଅ ବାବା, ନା ନହେଲେ ମୋ ଝିଅଟା ମରିଯିବ ବାବା, ମୋ ଝିଅଟା ମରିଯିବ। ମୁଁ ତୁମ ମା ବୟସର, ମୁଁ ତୁମ ହାତ ଧରୁଛି, ତମେ ମୋ ଝିଅକୁ ବାହା ହେଇଯାଅ। ଏ ବାବା, ମୁଁ ତୋ ବାପା ବୟସର ଲୋକଟା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମ ହାତ ଧରୁଛି, ତମେ ମୋ ଝିଅକୁ ବାହା ହେଇଯାଅ ବାପା, ମୋ ଝିଅକୁ ଭରସେ। ମୁଁ ତୁମକୁ କାଲି ପଚାରିବି ଭିକ ମାଗୁଛି ବାପା, ତମେ ମୋ ଝିଅକୁ ବାହା ହେଇଯାଅ, ବଞ୍ଚାଇ ଦିଅ ବାପା, ବାହା ହେଇଯାଅ ବାପା। ଆପଣ ମାନେ ବଡ଼ ଲୋକ, କୋଟିପତି, କୋଟିପତି ମାନେ କାହାରିକୁ ଭିକ ମାଗନ୍ତିନି, ବରଂ ଆପଣଙ୍କ ଭଳି କୋଟିପତି ମାନେ ଆମ ଭଳି ଗରିବ ମାନଙ୍କୁ ଭିକ ଦିଅନ୍ତି। ମୁଁ ମୋ ବାପାଙ୍କୁ ଆପଣ ଅପରେସନ କରିଦିଅନ୍ତୁ, ମୁଁ ଆପଣଙ୍କ ସବୁ କଥାରେ ରାଜି ରାଜି। ମୁଁ ଦେଖ ପିଲେ, ଏମିତି ପିଲା ମିଳିବା ବହୁତ କଷ୍ଟ, ବହୁତ ଭଲ ପିଲା ସିଏ, ତାଙ୍କ ବାପା କେମିତି ଅପରେସନ ହେବ ସେ ବ୍ୟବସ୍ଥା ଶୀଘ୍ର କର, ଶୀଘ୍ର କର। ଓକେ ଓକେ, ୟୁ ଆର୍ ରାଇଟ୍, ୟୁ ଆର୍ ରାଇଟ୍। ହ୍ୟାଲୋ, ହଁ ଡକ୍ଟର ମିଶ୍ର କହୁଛନ୍ତି? ହଁ ମୁଁ ସାର୍ କହୁଛି, ନମସ୍କାର। 25 ନମ୍ବର ବେଡ୍ରେ ଥିବା ପେସେଣ୍ଟର ହାର୍ଟ ଅପରେସନ ହବ। ହଁ ହଁ, ଇମିଡିଏଟ୍ ହବ, ତମେ ରେଡି ହେଇଯାଅ, 2 ଘଣ୍ଟା ଭିତରେ ଅପରେସନ କାମଟା ସାରିଦିଅ। ଓକେ ଓକେ, ଥ୍ୟାଙ୍କସ। ଓକେ ସୁଚିତ୍ରା, ଚାଲ ଚାଲ ଭୂମି କ'ଣ କଲେ ଦେଖିବା। ବାବା, ତମ ବ୍ୟସ୍ତରେ କିଛି ନାହିଁ, ତମ ବାପାଙ୍କର ଅପରେସନ ହେଇଗଲା ବୋଲି ଧରି ନିଅ, ଫାଇନାଲ। ଆସୁଛି ବାପା। ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରୁଛି, ହେଲେ ମୁଁ ନାଚାର ଲିପି, ମୁଁ ଯଦି ୟାଙ୍କ କଥା ରାଜି ନ ହୁଏ ତାହେଲେ ତାହେଲେ ଆମ ବାପ ହୁଏ ତ ମତେ ତମେ କ୍ଷମା କରିଦବ ଲିପି, ମତେ ତମେ କ୍ଷମା କରିଦବ। ଗୋଟି ମନ ତ ମତେ ତମେ କ୍ଷମା କର, କେବେ ଦିଭାଗ ହୋଇନି, ସିନ୍ଦୁର କେବେ ଦିଟ ପାହୁନି, ଦୁଇଟି ନାରେ ଗୋଟିଏ ନାଉରି, ମନ ଯାଏ ମରି ମରି। ମୋ ବର ନା ମତେ ବାହା ହବ, ମୋ ବର ଆଉ ମୁଁ ସାଙ୍ଗ ହେଇ ଏଇ କଣ୍ଢେଇ ଧରି ଖେଳିବୁ, ଭାରି ମଜା ହବ, ଭାରି ମଜା ହବ। ତା କଣ୍ଢେଇ କନିଆ ହବ, ମୋ କଣ୍ଢେଇ ବର ହବ, ଭାରି ମଜା ହବ, ଭାରି ମଜା ହବ, ଭାରି ମଜା, ଭାରି ମଜା, ଭାରି ମଜା ହବ। ଏଇ
ହେଲୋ ବାବା ମୋର ଭୁଲ ହେଇଛି ମୁଁ ତ କଣ୍ଢେଇ ସବୁ ଉଠେଇ ଦେବୁ ଇଏ ତ କଣ୍ଢେଇ ମୁଁ ଦେଖୁଛି ତମେ ଭାରି ଚାଲ କି ଆଉ ଏମିତି ଭୁଲ କରି ଭୁଲ ମାରିଦେଲେ ହେଲା ଭୁଲ କରିଛ ମାନେ ତମେ କାନ ଧରି ଉଠ ବସାବ ଉଠ ବସା ହୁଆ ମୁଁ କହୁଛି ଆପଣ ଦେଖିବାନି ତମେ କାନ୍ଦୁଛ ମୁଁ ତାକୁ ମାରିଲି ଏଇ ଆଉ ଯଦି ବାହାହବା କଥା କହିବୁ ଆହୁରି ମାରିବି କହିଲା କଣ ନା ମତେ ବାହାହବ ମତେ ବାହାହବ ଆଉ ସତ୍ୟ ମୋ ଝିଅ କରିଥିବା ଭୁଲ ପାଇଁ ମୁଁ ତୋମାରେ କ୍ଷମା ମାଗୁଛି ନାଇଁ ନାଇଁ ଅଙ୍କଲ ଏଥିରେ କ୍ଷମା ମାଗିବାର କଣ ଅଛି ଛୋଟ ଛୁଆମାନେ କାହାକୁ କିଛି କହିଲେ କିଛି କଲେ ତାଙ୍କ ଦୋଷ କଣ ଧରାଯାଏ ବର୍ତ୍ତମାନ ଆମ ଭୂମିର ମାନସିକ ଅବସ୍ଥା ଗୋଟେ ଛୋଟ ଛୁଆ ସହିତ ସମାନ ସିଏ କାହାକୁ କଣ କହୁଛି କଣ କରୁଛି ସିଏ କଣ ନିଜେ ଜାଣିପାରୁଛି ଯେ ତା ଭୁଲ କିଏ ଧରିବ ତା ନ ହୋଇଥିଲେ ମୋ ଆଖିରେ ଲୁହ ଝରିଲେ ଯୋଉ ଭୂମି ଦେହରେ ଲୋଉ ଝରୁଥିଲା ସିଏ କଣ ମୋତେ ଏମିତି ବ୍ୟବହାର କରିପାରିଥାନ୍ତା ମୁଁ ଖାଲି ଭଗବାନଙ୍କୁ ଡାକୁଛି ଅଙ୍କଲ ମୋ ଭୂମିକି ଖୁବ ଶୀଘ୍ର ଭଲ କରିଦିଅନ୍ତୁ ଭଲ କରିଦିଅନ୍ତୁ ଭଲ ହେଇଯିବ ସତ୍ୟ ମୋ ଭୂମି ନିଶ୍ଚୟ ଭଲ ହେଇଯିବ କାରଣ ସେ ଖୋଜୁଥିବା ମଣିଷଟାକୁ ସେ ପାଇସାରିଛି କରିଦେଲେ ଅଙ୍କଲ ସେ ଖୋଜୁଥିବା ମଣିଷଟାକୁ ପାଇସାରିଛି ପାଇସାରିଛି ସତ୍ୟ ପାଇସାରିଛି ତାଙ୍କ ପାଇଁ ସେ ବହୁତ ଖୁସି ହଁ ମୁଁ ସେଇଥିପାଇଁ ତ ତମକୁ ଫୋନ୍ କରି ରଖିଛି ନା ଚାଲନ୍ତୁ ଅଙ୍କଲ ସେ ମହାପୁରୁଷକୁ ମୁଁ ଦେଖିବାକୁ ଚାହେଁ ଯାହା ପାଇଁ ମୋ ଭୂମି ଭଲ ହେଇଯିବ ତା ମୁହଁରୁ ହସ ଫୁଟିବ ଚାଲନ୍ତୁ ଅଙ୍କଲ ମୁଁ ତାକୁ ଦେଖିବାକୁ ଚାହେଁ ସେ ପିଲା ଏବେ ଏଠି ନାହିଁ ସେ ତା ଘରକୁ ଯାଇଛି ସତ୍ୟ ମାନେ କଥାରେ କହିବାକୁ ପଡ଼ନ୍ତି ସାହସ ହଉନି ମାନେ କଥା କଣ କି କଥାରେ କହିପାରି ସାହସ ହଉନି ଏଇଥିପାଇଁ ଗୋଟେ ବାପ ହିସାବରେ ଭୂମିର ମାନସିକ ସ୍ଥିତିକୁ ଚାହିଁ ମୁଁ କହିବା ପାଇଁ ବାଧ୍ୟ ହଉଛି ଆମେ ଆସନ୍ତାକାଲି ଭୂମିର ବାହାଘର କରିବା ପାଇଁ ସ୍ଥିର କରିଛୁ ହଁ ସତ୍ୟ ଭୂମିର ଏକା ଜିତ ସେଇ ପିଲାକୁ ସେ କାଲି ହିଁ ବାହାହବ ଅବଶ୍ୟ ତମର ମତାମତ ନେବା ଉଚିତ ଥିଲା ସେଥିପାଇଁ ତ ମୋତେ କ୍ଷମା କରିଦେବ ସତ୍ୟ ମୋତେ କ୍ଷମା କରିଦେବ କଣ ହେଲା ସତ୍ୟ ଆରେ କଣ ଭାବୁଛ ତମେ କଣ ବାହାଘରରେ ଖୁସି ନୁହଁ ହଁ ମୁଁ ବହୁତ ଖୁସି ବହୁତ ଖୁସି ମୁଁ ମୋ ଭୂମିର ବାହାଘର ହବ ମୋ ଭୂମି ଘର ସଂସାର କରିବ ପାଖରେ ସେ ଭଲ ହେଇଯିବ ମୁଁ ଆଜି ବହୁତ ଖୁସି ଅଙ୍କଲ ଏ ଖୁସିରେ ମୋ ପାଦଟା ଆଜି ତଳେ ଲାଗୁନି ମୁଁ ଭାବୁଛି ଏ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ପାଇଯାଇଛି ମୁଁ ଆଜି ବହୁତ ଖୁସି ଅଙ୍କଲ ବହୁତ ଖୁସି ମୁଁ ତମେ କାନ୍ଦୁଛ ସତ୍ୟ ନାଇଁ ଅଙ୍କଲ ଖୁସିରେ ବି ବେଳେବେଳେ ଆଖିରେ ଲୁହ ଆସିଯାଏ ଏଇ ଯେମିତି ଭୂମିର ବାହାଘର କଥା ଶୁଣି ମୁଁ ଆଜି ବହୁତ ଖୁସି ମୋ ଆଖିରେ ଲୁହ ଖସିଗଲା ନମସ୍କାର ବିନୟ ଭାଇ
ନମସ୍କାର ଆଜ୍ଞା ସାର୍ ଆପଣଙ୍କୁ ମୁଁ ଏଇଠି ପୁଣି ଆଉ ଥରେ ନମସ୍କାର କରୁଛି ତମେ କିଏ ତମେ ମୁଁ ଗାଲମାଧବ ଷଣ୍ଢ ପୁଅ ଝିଅଙ୍କର ମୁଁ ହିଟ୍ କରାଏ ମୁଁ ପଚାରୁଛି କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ ଜାଣିଛ ମୁଁ କହିଲି ପରା ତମେ ଚୁପ୍ ରୁହ କଥା କହିବି ଭିଣେ ଭାଇ ଇଏ ହେଲେ ଜଣେ ଭଲ ମିଡିଏଟ୍ ହଁ ମୋ ଜୀବନରେ 10,000 ଉର୍ଦ୍ଧ ପୁଅ ଝିଅଙ୍କର ମୁଁ ହିଟ୍ କରିସାରି କଥା କହିବି ଭିଣେ ଭାଇ ସେ ଆମ ଭୂମି ପାଇଁ ଏମିତି ଗୋଟେ ପ୍ରସ୍ତାବ ଧରି ଆସୁଛନ୍ତି ସେଇ ପିଲା ସହିତ ଭୂମିର ବାହାଘର ହେଲେ ତା ପାଗଳାମି ଭଲ ହେଇଯିବ ଆଉ ସେ ସମସ୍ତଙ୍କୁ ଚିହ୍ନି ପାରିବ ଭୂମିର ବାହାଘର ସ୍ଥିର ସରିଛି କଣ ହେଲା ଭୂମିର ବାହାଘର ସ୍ଥିର ସରିଲାଣି ଅଥଚ ମୁଁ ଜାଣିପାରିଲି ଏ ବାହାଘର କ୍ୟାନସଲ କର ତମେ କଣ ଭୂମିର ବାହାଘର କରିବା ପାଇଁ ଟେଣ୍ଡର ଦେଇଥିଲ ଯେ ତମ ଟେଣ୍ଡର କ୍ୟାନସଲ ହେଇଗଲା ଭଲରେ କହୁଛି ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାନା ତୁ ବି ଭୂମି ବାହାଘର ବିଷୟରେ ମୁଣ୍ଡ ଖେଳାନା ନିଜର ତ କେହି ନୁହଁ ଯେତିକି ରହିବା ଲୋକ ସେତିକି ରହିବାକୁ ଚେଷ୍ଟା କର ତୁ କଣ ମୋ ଭିଡ଼ିଓରେ ନିଜ ବନ୍ଧୁ ନିଜର ନହେଲେ ବି ତୋଠାରୁ ଅଧିକ ତେଣୁ ତୁ କୌଣସି କଥାରେ ମୁଣ୍ଡ ପଡ଼ିବା ଆଦୌ ଦରକାର ନାହିଁ ମୁଁ ଯେତିକି କହୁଛି ସେତିକି କର ଅଧିକା କହିବା ପାଇଁ କି କରିବା ପାଇଁ ଆଦୌ ଚେଷ୍ଟା କରନି ପରିସ୍ଥିତି ଆଉ ଭଲ ନାହିଁ ଏଠି ବଡି ହିଟ୍ କରି ବୁଦ୍ଧି କରି ପଳେଇ ଯିବା ଏଠି ବୁଦ୍ଧିମାନ କାମ ଆସ ପଳେଇ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି ଭିଣେଇ ଭାଇ ତାହେଲେ ଭୂମିର ବାହାଘର କ୍ୟାନସଲ ହେଇପାରିବ ନାହିଁ ବାହାଘର କ୍ୟାନସଲ କରିବାକୁ କହିବା ପୂର୍ବରୁ ଆଣିଥିବା ପ୍ରସ୍ତାବକୁ କ୍ୟାନସଲ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ ତମେ ଆମ ବାଦଲଙ୍କୁ ଅପମାନ କରିବା ସମ୍ମାନ ପାଇବାରେ ଯାହାର ସୁଯୋଗ ନାହିଁ ସେ ସମ୍ମାନ ଖୋଜିଲେ ପାଇବ କୋଉଠୁ ନା ତାକୁ ଦବ କିଏ ଭିଣେଇ ଭାଇ ତମେ ଛିଡ଼ା ହେଇଛ ଅଥଚ ତମର ସାମ୍ନାରେ ସେ ମତେ ବେଶମାନ କଥାବାର୍ତ୍ତା କରୁଛି କିଛି କହୁନ କେମିତି ସେ ବାହାର ଲୋକ ନୁହେଁ ସେ ତୋ ଠାରୁ ମୋର ଅତି ନିଜର ତା ଛଡା ତୁ ତୋ ନିଜ ଅପମାନକୁ ନିଜେ ଡାକୁଛୁ ପରିସ୍ଥିତି କିଛି ବୁଝିପାରୁଛନ୍ତି ନା ନାହିଁ କଣ କଣ ଚଡା ତେଲକୁ ମେଣ୍ଢା ବାଳ ଏକାଠି ହେଇଗଲେ ଏ ପରିସ୍ଥିତି ଦେଖି ମୋ ବଡିଟା ହିଟ୍ ହେଇଯାଉଛି ଆଉ ମୋ ବଡିଟା ଯଦି ହିଟ୍ କରିନଥାଉ ମୁଁ ବଡି ହିଟ୍ କରିବି କାହିଁକି ମାଡ଼ ଖାଇବି କହିଲେ ମୁଁ ଆସୁଛି ଭିଣେଇ ଭାଇ ନମସ୍କାର ଚାଲ ଏଗୁଡ଼ାକ କୋଉଠି ଥିବେ ଧୂମକେତୁ ବୋଲି ହଠାତ୍ ମାରି ଆସିବେ ମୁଣ୍ଡଟାକୁ ଖରାପ କରିଦେବେ ଲେଟ୍ ଇଟ୍ ହଁ ସତ୍ୟ ଆସନ୍ତାକାଲି ଭୂମିର ବାହାଘର ତମେ କିନ୍ତୁ ନିଶ୍ଚୟ ଆସିବ କଣ କହିଲେ ଅଙ୍କଲ ଭୂମିର ବାହାଘର ହବ ମୁଁ ଆସିବିନି ହଉ ଠିକ୍ ଅଛି ନିଶ୍ଚୟ ଆସିବ ହଁ ଆରେ ମୋର ଭୁଲି ଯାଇଛି ମୋର ଆଜି ନର୍ସିଂହୋମରେ ଜରୁରୀ ବୈଠକ ଅଛି ମତେ ଯିବାକୁ ପଡିବ ମୁଁ ଆସୁଛି ଚାଲନ୍ତୁ ଅଙ୍କଲ ମୋର ବି ଅଫିସରେ କାମ ଅଛି ଓକେ ଓକେ ଚାଲ ଚାଲ ବିରକ୍ତ କରୁଛ କହିଲ ଟଙ୍କା ମୁଁ ଦେଇପାରିବିନି ଟଙ୍କା ତମ ବଡ ପୁଅକୁ ମାଗ ସିଏ ଦବ ଆରେ ରଞ୍ଜିତ ଆରେ କେତେ ଟଙ୍କା ସେ ମୋ ପାଇଁ ଖର୍ଚ୍ଚ କରିବ ଅପରେସନ ହେଲା ଯେତେ ଟଙ୍କା ଖର୍ଚ୍ଚ ହେଲା ସବୁ ସିଏ କଲା ଏତେ ଗୋଟେ ଟଙ୍କା ସେ କୋଉଠୁ ଆଣିବ ତା ପାଇଁ ବୋଝ ଉପରେ ଲଳିତା ଭିଡ଼ ହବା କଣ ଠିକ ହବ ଟଙ୍କା ଲୁଚେଇକି ରଖିଥିଲ ବଡ ପୁଅକୁ ଦେଇଦେଲ ସେଇଥିରେ ସେ ଅପରେସନ କରିଦେଲେ କଣ ଏମିତି ବଡ କାମ କରି ପକାଇଲେ ଯେ ତମେ ତାଙ୍କ ଉପରେ ବୋଝ ଉପରେ ଲଳିତା ଭିଡ଼ ହେଇଯାଉଛ ବଡ ପୁଅ ବଡ ବୋହୁ ବୋଲି ତ ପାଣି ପିଉ ନଥିଲ ଟଙ୍କା ତାଙ୍କୁ ମାଗୁନ ସିଏ ଦେବେ ଆମେ ତମ କଥା ବୁଝିପାରିବୁନି କୋଉଦିନ ତୁମ କଥା ବୁଝୁଥିଲୁ ଯେ ଆଜି ବୁଝିପାରିବୁନି ମେଡିକାଲ ଏତେ ଦିନ ପଡିଲି ଟିକେ ଦେଖା କରିବାକୁ ବି ଗଲୁନି ତମେ କଣ ଠାକୁର ହେଇଛ ଯେ ଆମେ ତମକୁ ମେଡିକାଲ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଯାଇଥାନ୍ତୁ କଥାଟା ଠିକ ସେଇଆ ନୁହେଁ ବୋହୁ ପ୍ରକୃତ ସତ କଥା ହେଲା ତମେ ଚାହୁଁଥିଲ ମୁଁ ମରି ଯାଇଥିଲେ ତମ ମନ ଶାନ୍ତି ହେଇଯାଇଥା ତମର ଅସଲ ରୂପଟା କେହି ଜାଣିପାରିନଥାନ୍ତେ ହେଲେ ସୌଭାଗ୍ୟବଶତଃ ମୁଁ ବଞ୍ଚିବାନି ମନେ ରଖ ବୋହୁ ଏ ପରିବାର ମାନ ସମ୍ମାନ ଆଉ ତୁମ ଦାମ୍ପତ୍ୟ ଜୀବନ ଖୁସି ପାଇଁ ସବୁ ଜାଣି ଶୁଣିବି ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହଉଛି ମୁଁ ବି ଏ ଘରର ପରିବାରକୁ ଅନେଇ ଚୁପ୍ ରହିଛି ମାଇ ଡିଅର ଶ୍ୱଶୁର ତା ହେଇନଥିଲେ ସେଦିନ ତୋ ବାସରାତ୍ରୀ ଇଜ୍ଜତ ନେବାକୁ ଆସିଥିଲ ଏତେବେଳକୁ ଯାଇ ଛାନ୍ଦାର ବସନ୍ତଣୀ ସତଟାକୁ ମିଛର ପାହାଡ ତଳେ ଯେତେ ଚାପି ରଖିଲେ ବି ସେ କେବେ ଚାପି ହେଇ ରହିବନି ବୋହୁ ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ ଲୋରା କାହିଁ ଥାର୍ଡ କ୍ଲାସ ଲୋକ ସହିତ ତମେ ଯୁକ୍ତି କରୁଛ କହିଲ ଆ
ସହିତ ଯୁକ୍ତି କଲେ ତମ ପ୍ରେଷ୍ଟିଜ୍ ଚାଲିଯିବ। ବା ବାରେ ପୁଅ ବା ମୋଠୁ ଜନ୍ମ ହୋଇ ତୁ ଫାର୍ଷ୍ଟ କ୍ଲାସ ହେଇଗଲୁ ଆଉ ମୁଁ ଥାର୍ଡ କ୍ଲାସ ହେଇଗଲି ନାଇଁ। ମନେ ରଖ, ଏଇ ନାରୀ ପାଇଁ ରାମାୟଣ ଆଉ ଏଇ ନାରୀ ପାଇଁ ମହାଭାରତ। ଆରେ ମତେ ତ ଲାଗୁଛି ତୋର ଏଇ ସ୍ତ୍ରୀ ପାଇଁ ଏ ଘରେ ଆଉ ଗୋଟେ ରାମାୟଣ କି ମହାଭାରତ ଲେଖା ହବ। ମାରିବୁ ମାରନୁ ମାର, ତୋର ହାତରୁ ମାଡ଼ ଖାଇଲେ ମୋ ଶ୍ୱଶୁର ଜୀବନଟା ଅନ୍ୟ ହେଇଯିବ। ମାର ମତେ କଣ ହେଇଛି ବାପା, ଆପଣ ତ ରାଗୁଛନ୍ତି କଣ ପାଇଁ? ଶୁଣ, ଏ ବୁଢ଼ାକୁ ତୁ ତ କଣ୍ଟଲ ଭିତର ର, ଆଉ ତା ନହେଲେ ତାହେଲେ ତୁ କଣ କରିବୁ? ସିଧା ଜୋତାରେ ପିଟିବି। କଣ ହେଲା? ତୁ ବାପାଙ୍କୁ ଜୋତାରେ ପିଟିବୁ? ଜୋତାରେ ପିଟିବି ପୁରା ଏତେ ସାହସ? ତୁ ବାପାଙ୍କୁ ଜୋତାରେ ପିଟିବୁ କହିଲା ପିଟିବି ବୋଲି ତତେ ଆଜି ମୁଁ କଣ ହଉଛି ସବୁ? ମୁଣ୍ଡ ଠିକ ଅଛ? ମୁଣ୍ଡ ଠିକ ନଥିଲେ ଏ ବିଶୃଙ୍ଖଳା ମଣିଷ ଶାସନ କରିଛନ୍ତି କେମିତି? ମୁଁ ଲରା ସାମନ୍ତ, ହାରିବ ମୋ ଜାତ କରେ ନାହିଁ। ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ମୁଁ ତୋର ସେ ହାଟଟାକୁ ହାଣି ଦେବି। ଆସ ରଞ୍ଜିତ, ଭିତରକୁ ଆସ। ସେମାନଙ୍କୁ ହାତ ଉଠିବାର କଣ ଠିକ ହେଲା? ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ମାନୁଛି ମୋର ବହୁତ ବଡ ଭୁଲ ହେଇଯାଇଛି, ହେଲେ ମୁଁ କଣ କରିପାରିବି ତମେ କୁହ। ଦିନକୁ ଦିନ ଉଦ୍ଧତ ଆମେ ବଢି ଚାଲିଛି ସୂର୍ଯ୍ୟ, ସମୁଦ୍ରରେ ଆସୁଥିବା ଢେଉ ଯେପର୍ଯ୍ୟନ୍ତ କୂଳରେ ଧକ୍କା ନ ଖାଇ ଯେମିତି ପଛକୁ ନ ଫେରନ୍ତି ଠିକ ସେମିତି ଏମାନେ ଯଦି ଶାସନ ନ କରାଯାଏ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି। ଆରେ ସୂର୍ଯ୍ୟ, ଏ ଲୋରାଟା ଏ ଘରକୁ ବହୁ ହେଇ ଆସିଲାନି ଯେ, ଏ ଘରକୁ ଗୋଟେ କାଳଗ୍ରହ ଆସିଲା, ଆଉ ଏ ରଞ୍ଜୁଟା, ଏ ରଞ୍ଜୁଟା ସେଇ କାଳଗ୍ରହକୁ ବେକରେ ଗୋଡ଼େ ହେଇ ବୁଲୁଛି। ଆଠୁ ଚୋଟ ଖାଇସାରିଲା ପରେ ଯାଇ ସେ ବୁଝି। ହେଇ ଦେଖିଲ, ମୁଁ କଥା ହଉଛି ମୁଁ ବାପାଙ୍କୁ ଏପଟେ ଭୋଗ ବି ଦେଇନି। ବାପା ନିଅନ୍ତୁ, ବାପା ଭୋଗ ନିଅନ୍ତୁ, ନିଅନ୍ତୁ ଭୋଗ ପାଇଦେଲେ। ଏତେ ସକାଳୁ ସକାଳୁ ତୁ ମନ୍ଦିର କାହିଁ ଯାଇଥିଲୁ? ଲିପି ତମ ପାଇଁ ମାନସିକ କରିଥିଲା ବାପା, ମୁଁ ତ ଚାଲିଯିବି, କେବେ ଆସିବି ତାର କିଛି ଠିକ ଠିକଣା ନାହିଁ, ସେଇଥିପାଇଁ ଆମେ ଦୁଇଜଣ ପୂଜା କରୁଥିଲୁ। ଚାଲିଯିବୁ, କେବେ ଆସିବୁ ଠିକଣା ନାହିଁ, କଣ ଏମିତି କହୁଛୁ ତୁ? ଆରେ ଶୁଣିଛ, ଆରେ ଆରେ କୁଆଡେ ଚାଲିଯିବୁ ତୁ? ବାପା ବଉଳା ଗାଈଟା ସେଦିନ ବାଘକୁ କଥା ଦେଇଥିଲା ତା ଛୁଆକୁ କ୍ଷୀର ଦେଇ ସେ ତା ପାଖକୁ ଫେରି ଆସିବ, ତା ସତ୍ୟ ରକ୍ଷା କରି ସେ ବାଘ ପାଖକୁ ଫେରି ଯାଇଥିଲା ବାପା, ହେଲେ ବାଘ ତାକୁ ନ ଖାଇ ଛାଡି ଦେଇଥିଲା। କିନ୍ତୁ ମୁଁ ଏମିତି ଗୋଟେ ବଉଳା ଗାଈ ଯେ ସତ୍ୟ ରକ୍ଷା କରି ବାଘ ପାଖକୁ ଫେରିଗଲେ ବି ସେ ମତେ ଛାଡ଼ିବନି, ମତେ ସେ କେବେ ଛାଡ଼ିବନି। ଏ ବୋହୁ, ଆରେ ସୂର୍ଯ୍ୟ ଏମିତି କଣ କହୁଛି? ନାଇଁ ବାପା, ସେ କିଛି ନୁହଁ। ଏଇ ତମେ କଣ ପାଇଁ ଛିଡ଼ା ହେଇଛି କହିଲ? ଆସିଲ, ମୁଁ ତମ ଜିନିଷପତ୍ର ସଜାଡ଼ି ଦଉଛି, ଆସ। କଥାଟା ମତେ କାହିଁ କେମିତି ଅବାଗିଆ ଅବାଗିଆ ଲାଗୁଛି? ସୂର୍ଯ୍ୟ, ତତେ ମୁଁ ଅନେକ ଥର କହିଛି, ମୋ ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣି? ନା ତୁ ମତେ ଇଆଡ଼ୁ ସାଡ଼ୁ କହି ଭୁଲେଇ ଦେଇଛୁ। ରାଜି, ଆଜି ତତେ ତୋ ବାପାର ମୁଣ୍ଡ ଛୁଇଁ କହିବାକୁ ହବ, ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣି? କହା ସୂର୍ଯ୍ୟ, ତୋ ବାପାର ମୁଣ୍ଡ ଛୁଇଁ କହ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ? କହା ସୂର୍ଯ୍ୟ, ମୁଣ୍ଡ ଉପରେ ହାତ ରଖି କହ। ନାଇଁ ବାପା, ନାଇଁ, ମୁଁ ସେ କଥା କହିପାରିବିନି। ମୁଁ ଚୋରି କରିନି କି
ମୁଁ ସେ କଥା କହିପାରିବି। ଏ ସୂର୍ଯ୍ୟ, ଆରେ ଏମିତି କି କଥା ଅଛି ଯେ ଯୋଉ କଥାଟା କି ତୁ ତୋ ବାପାକୁ କହିପାରିବୁନି? ଅଛି ବାପା, ଏମିତି ଗୋଟେ କଥା ଅଛି ଯେ କୌଣସି ସ୍ୱାମୀ ତା ସ୍ତ୍ରୀ ଉପସ୍ଥିତିରେ ଏକଥା କହିପାରିବନି। ମାନେ ମାନେ ସେ ମୋ ସିନ୍ଦୁରକୁ ଭାଗ କରିଦେବାକୁ ବସିଛନ୍ତି। 5 ଲକ୍ଷ ଟଙ୍କା ବଦଳରେ ସେ ଗୋଟେ ଝିଅକୁ ବିବାହ କରିବା ପାଇଁ ସତ୍ୟ କରିଛନ୍ତି। ସୂର୍ଯ୍ୟ, ଆରେ ବୋହୁ ଯାହା କହୁଛି ସେ କଥା କଣ ସତ? ସୂର୍ଯ୍ୟ, ଆରେ ତୁ କିଛି କହୁନୁ କାହିଁକି? କହ, ବୋହୁ ଯାହା କହୁଛି ସେ କଥା କଣ ସତ? କହ ସୂର୍ଯ୍ୟ, ଆରେ ବୋହୁ ଯାହା କହୁଛି ସେ କଥା କଣ ସତ? ସତ ବାପା, ତମ ଅପରେସନ ପାଇଁ ମୁଁ ଗୋଟେ ପାଗଳି ଝିଅକୁ ବାହାହେବି ବୋଲି କଥା ଦେଇ ଆସି ରେ ସୂର୍ଯ୍ୟ, ଶେଷରେ ମୋ ସୁନାରେ କି ବୋହୁଟାକୁ ଛାଡି ତୁ ଗୋଟେ ପାଗଳି ଝିଅକୁ ବାହାହେବାର ନିଷ୍ପତ୍ତି ନେଇଗଲୁ। ଏସବୁ ଶୁଣିବା ଆଗରୁ ମୋର ମରଣ ହେଲାନି କାହିଁକି? ଏମିତି ଗୋଟେ ଅସମ୍ଭବ ସର୍ତ୍ତରେ ରାଜି ହବା ପୂର୍ବରୁ ମୋ ବୋହୁର ମୁହଁଟା ତ ଆଖି ଆଗରେ ନାଚି ଉଠିଲାନି। ଆରେ ମୁଁ ମରିଯାଇଥିଲେ ମରିଯାଇଥାନ୍ତି, କଣ ହେଇଯାଇଥାନ୍ତି ସେଉଠୁ? ଶେଷରେ ତୁ ମୋ ପାଇଁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବ। ଏକଥା ମୁଁ କହୁନି ବାପା, ଏଇଟା ହଉଛି ବେଦର ଅମୃତବାଣୀ। ତମେ ମୋ ବାପା, ମୋ ଭଗବାନ, ମୁଁ ସତ କହୁଛି ବାପା। ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ବି ଦେଇଥାନ୍ତି। ଆରେ ମୁଁ ତ ଗୋଟେ ପାଚିଲା ତାଳ, କେତେବେଳେ ଖସି ପଡ଼ିବି ତାର କିଛି ଠିକ୍ ଠିକଣା ନାହିଁ ବାପା। ତମମାନଙ୍କ ଆଗରେ ଲମ୍ବା ଭବିଷ୍ୟତ, ସଂସାରର ଲମ୍ବା ରାସ୍ତା, ସେ ସଂସାର ଲମ୍ବା ରାସ୍ତାରେ ମୋ ବୋହୁଟାକୁ ଏକୁଟିଆ ଛାଡ଼ିଦେଇ ଚାଲିଗଲେ କଣ କରିବ? ସେ କେମିତି ବଞ୍ଚିବ ସେ କଥା ଥରେ କେବେ ଚିନ୍ତା କରିଛୁ? ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବାପା। ଅଭାବ ଅନଟନ ମଣିଷକୁ ନୂଆ ରାସ୍ତା ଦେଖାଏ। ଲିପି ଶିକ୍ଷିତା, ତମେ ଦେଖିବ ବାପା, ଲିପିର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ହେଲୋ ଏ ମା, ମୋରି ପାଇଁ ତ ସଂସାରଟା ଉଚ୍ଛନ୍ନ ହେଇଗଲା। ମା, ତୁ ମୋତେ ଅଭିଶାପ ଦେ ରେ ମା, ଖୁବ ଶୀଘ୍ର ତୋରେ ବୁଢା ବାପାଟା ଯେମିତି। ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି ଆପଣ କହିଲେ ତାଙ୍କ ସତ୍ୟର ମୂଲ୍ୟ କିଛି ବି ରହିବନି। ହେଲୋ ମା, ତା ସତ୍ୟ ଆଉ ମୋ ଜୀବନ ଠାରୁ ତୋ ଭବିଷ୍ୟତ କଣ ହବ ସେ କଥା କେବେ ଚିନ୍ତା କରିଛୁ? ଗୋଟାଏ ପଟେ ମୋ ଶ୍ୱଶୁରଙ୍କୁ ବଞ୍ଚିବା ପାଇଁ ମୋ ସ୍ୱାମୀଙ୍କର ସତ୍ୟ, ଆଉ ଅନ୍ୟପଟେ ମୋ ଭବିଷ୍ୟତ, ମୋ ହସ ଖୁସି। ବାପା, ମୁଁ ବା ରାମାୟଣ ମହାଭାରତ ଦେଶର ନାରୀ। ସେଦିନ ରାମଙ୍କ କଥାରେ ସୀତା ଅଗ୍ନିକୁ ପଶି ଯାଇଥିଲେ, ଆଉ ଜଗନ୍ନାଥଙ୍କ କଥାରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ମନ୍ଦିର ଛାଡ଼ି ଦେଇଥିଲେ, ଆଉ ସ୍ୱାମୀଙ୍କ କଥାରେ ସତୀ ଅନୁସୟା ଲକ୍ଷ୍ମୀ ହୀରାର ଦ୍ୱାରସ୍ଥ ହେଇଥିଲେ, ଆଉ ମୁଁ ତ ଚାର ମଣିଷ ଲେଖିଲେ ଅଛି ପୋଛିଲେ ନାହିଁ। ମୁଁ ସତ କହୁଛି ବାପା, ମହସ ଖୁସି ତୁଳନାରେ ମୋ ସ୍ୱାମୀଙ୍କ ସତ୍ୟ ମୋ ପାଇଁ ବହୁତ କିଛି। ସ୍ୱାମୀଙ୍କ ଆଦେଶକୁ ପାଳନ କରିବା ସବୁ ସ୍ତ୍ରୀ ମାନଙ୍କର ପ୍ରଧାନ କର୍ତ୍ତବ୍ୟ, ଆଉ ଶ୍ୱଶୁର ତ ବାପ ସମାନ।
ହେଲୋ ଏ ମା, ତୋ କଥା ଶୁଣି ମତେ ଲାଗୁଛି ତୁ ମୋ ବୋହୁ ନୁହରେ ମା, ତୁ ହଉଛୁ ମୋ ଝିଅ। ହ୍ୟାଲୋ, ହଁ ମୁଁ ସୂର୍ଯ୍ୟ ମହାପାତ୍ର କହୁଛି। ହଁ ଦିଟା ବେଳେ, ଆଚ୍ଛା ଠିକ୍ ଅଛି ଠିକ୍ ଅଛି, ମୁଁ ପହଞ୍ଚିବି। ହଁ ଲିପି, ଫୋନ୍ ଆସିଥିଲା ଦିଟା ବେଳେ, ଶୁଭ ବେଳା ଅଛି, ବାହାଘର ହବ, ଚପ ମୋ ବ୍ୟାଗ୍ଟା ନେଇ ଆସିବ, ଯାଅ ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଛି। ଚପ ଠିକ ଅଛି, ତମେ ତ କେବେ ଫେରିବ ସେ କଥା ମୁଁ ଜାଣିନି, କି ତମେ ଜାଣିଛ ନା ଗୋଟେ କଥା, ତମେ ଚକୁଳି ପିଠା ଖାଇବାକୁ ଭଲ ପାଅ ବୋଲି ମୁଁ ରାତିରେ ଉଠି ତମ ପାଇଁ ଚକୁଳି ପିଠା ତିଆରି କରିଛି, କଲାବେଳେ ଶେଷ ଥର ପାଇଁ ମୋ ହାତରୁ ଟିକେ ଖାଇ ଦେଇକି ଯା। ଏମିତି ତ୍ୟାଗର ଦେବୀ କୋଠି ନଥିବ, ସ୍ୱାମୀ ଖୁସି ପାଇନି ଯା ଖୁସି ବଳି ଦବ। ତମେ କଣ ମତେ ପିଇଛ ବେ, ବେ ମୁଁ ବି ମତେ ପିଇ ସାରିଲିନି ବେ, ତମେ ଦିଟା କଣ ରାଧାକୃଷ୍ଣ ଯୁଗଳ ମୃତ୍ୟୁ ବେଳା ସେଠି ଦିଆ ହେଲନି ବେ। ବେ ମୋ ଘରଟା କଣ କୀର୍ତ୍ତନ ମଣ୍ଡଳୀ ବେ, ମୁଁ ତମକୁ କହୁଛୁ କଥାଟା ଶୁଭୁଛୁ ନା ନାଇଁ ବେ, ତ ମାରିକି ତ ଗାଲ ଯଦି ଫଟାଇ ନ ଦେଇଛି। କୀର୍ତ୍ତନ ମଣ୍ଡଳୀ ଭାବିଲେ ମତେ ତମେ କାହିଁକି ମାରିଲ ବାପା, ବାପା ବେ ମୁଁ କଣ ତ ବାପା ଭଳିଆ ଦେଖାହଉଛି? ନାଇଁ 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 ନାଇଁ, ଭୁଲ ହେଲା, ତମେ ମଉସା, ହଁ ତମେ ବାପା ନୁହେଁ ମଉସା, ତମେ ସେ ମାଇକିର ବାପା। ହଁ ମାଇକି ବି ମୋ ସମସାମୟିକ, ମତେ ମୁଁ ବି ବାପା ଡାକିଲେ କିଛି ଅତ୍ୟୁକ୍ତି ହବ ନାହିଁ। ତା ଛଡ଼ା ମତେ ଯାହା ଲାଗୁଛି, ତମକୁ ଦେଖିଲା ପରେ ଲାଗୁଛି ତମ ଆର ଜନ୍ମରେ ମୋ ବାପା ଥିଲ। ତୁ କହୁଛୁ ନା ତୋ ବୋଉ କହୁଛୁ?
ବେ ବେ ମୁଁ କଣ ତ ବୋଉର ସ୍ୱାମୀ ଥିଲି ବେ ତୁ ଏ କଥା ତାକୁ ପଚାରିଛୁ ନା ମୁଁ ଯାଇକି ପଚାରି ଆସିବି ଥିଲେ ସିନା ପଚାରିଥାନ୍ତି ତୋ ବୋଉ ନାହିଁ ତୋ ବୋଉ ମରିଗଲା ନା କଣ ବେ ମରିଯାଇଥିଲେ ବରଂ ଭଲ ହେଇଥାନ୍ତା ହେଲେ କଣା କେମ୍ପା କୁଜା ମ୍ୟାଲେରିଆ ଫାଲେରିଆ ଏମିତି ଗଣି ଗଣି 42 ଜଣକୁ ବାହା ହେଇ ଶେଷରେ ଏଡ୍ସ ରୋଗରେ ମରିଗଲା ମୋ ବୋଉ କହୁଥିଲା କହୁଥିଲା ଏଇଥିପାଇଁ କେବଳ ସେ ଷଣ୍ଢ ଦାୟୀ ଷଣ୍ଢ କୋଉ ଷଣ୍ଢ ମଣିଷ ଷଣ୍ଢ କି ପଶୁ ଷଣ୍ଢ ଏଇଟା ତ ମୁଁ ଜାଣିନି ହେଲେ ମୋ ବୋଉ କହୁଥିଲା କହୁଥିଲା ତାର ଏ ଅବସ୍ଥା ପାଇଁ କେବଳ ସେ ଷଣ୍ଢ ଦାୟୀ ଷଣ୍ଢ ଦାୟୀ କେବଳ ଷଣ୍ଢ ଦାୟୀ ଆଉ ତ ତୋ ବୋଉ ନାଁଟା କଣ କହିଲି ତା ନା କଣ୍ଢେଇ କଣ୍ଢେଇ ତୋ ବୋଉ ନା କଣ୍ଢେଇ ଥିଲା ଆଚ୍ଛା ର ସେ କଲ୍ୟାଣପୁର କଣ୍ଢେଇ ନୁହେଁ ତ ସେଇ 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 ମୋ ବୋଉକୁ ସମସ୍ତେ କହନ୍ତି କଲ୍ୟାଣପୁର କଣ୍ଢେଇ କଲ୍ୟାଣପୁର କଣ୍ଢେଇ ତୋ ବୋଉ କଣ୍ଢେଇ ମତେ ତୁ ଛାଡି ଚାଲିଗଲୁ କଣ୍ଢେଇ ଲୋ କାଇଁ ଛାଡି ଚାଲିଗଲୁ ମତେ କଣ୍ଢେଇ ଲୋ କାଇଁ ଛାଡି ଚାଲିଗଲୁ ମତେ କଣ୍ଢେଇ ଲୋ କାଇଁ ଛାଡି ଚାଲିଗଲୁ ମତେ ଆଖିରେ କଣ ଲୁହ ତମେ କଣ କାନ୍ଦୁଛ କାନ୍ଦିବିନି ଆଉ କଣ୍ଢେଇ ମତେ ଛାଡି ଚାଲିଗଲା ସେଦିନ କଣ୍ଢେଇ ଆଖିରେ ଲୁହ ଥିଲା ହେଲେ ଆଜି ଦେଖିପାରୁଛୁ ମୋ ଆଖିରେ କେମିତି ଲୁହ ରଧାରେ ଚୁଟି ଯାଉଛି ଦେଖୁଛୁ ତମର ଦେଖିକି ମୋର ଫାଟି ଯାଉଛି ନା ତୁ ଆଉ ଫଟା ନା ହଉ ମତେ ଆଗେ ଟିକେ କହ ତୁ ଆସିଥିଲୁ କୁଆଡେ ମୋ ପାଖରେ କିଛି ନାହିଁ ଭଲରେ ଭଲରେ କହୁଛୁ ପଳା ତା ନହେଲେ ବାଡି ଆଣି ମୁଁ ଏମିତି ପିଟିବି ଗୋଡ ଯେଟା ଭାଙ୍ଗିଦେବି ମାଇକୁଟି ଭଳିଆ କାଉଁ କାଉଁଟା କିଛି ହେଲା ବାଡି ଆଣି ମତେ ପିଟିବ ପିଟିବି ବାଡି ଆଣିକି ମୁଁ ବି ଯାଉଛି ଗାଁରୁ 8-10 ଭଦ୍ର ଲୋକକୁ ଡାକି ଆଣେ ତମ ପଡିଆ ବିଲକୁ ମୁଁ ହଳ କନି ମୋ ଟ୍ରାକ୍ଟର ଫାଳ ଘସି ଘସି ମୁଣ୍ଡା ହେଇଗଲା ତାପରେ କଣ ପଇସା ମାଗିଲା ବେଳକୁ ମତେ ବାଡି ଦେଖଉଛ ହଉ ହେଲା ତମେ କେତେ ନମ୍ବର ଭଦ୍ର ଲୋକ ଗାଁ ଲୋକ ଆସିଲେ ଜଣା ପଡିବ ମୁଁ ଯାଉଛି ଡାକି ତତେ ମନା କରୁଛୁ ତୁ ସକାଳୁ ସକାଳୁ କାଇଁ ମଦଟା ପିଇଲୁ କଲ କାଇଁ ମଦ ପିଉଥିଲୁ ବାନ୍ତି କରୁଛୁ ପରିସ୍ଥିତି କଣ ଭଲ କଥା ଆଚ୍ଛା ଆଚ୍ଛା ମୁଁ ଡାକ୍ତରଖାନା ନେଇଯିବି ଯା ଡାକ୍ତରଖାନା ନେଇଯିବି ଯା ମୋର କିଛି ହେଇନି ବାପା ଆଉ କିଛି ହେଇନି ତ ବାନ୍ତି କାଇଁ କରୁଛୁ ଏ ଚୁଙ୍ଗା ଭାଇ 3 ମାସ ହବ ଆମର ଯୋଉ ପଡିଆ କେରି ହଳ କରୁଥିଲା ଏ ତାରି ଫଳ ମାନେ ମାନେ ମୁଁ ମାଆ ଯାଉଛି ବେ ଚୁଙ୍ଗା ତୁ କଣ କଲୁ ରେ ତୁ ଶେଷରେ ଏଇଆ କଲୁ ଆରେ ତୁ କଣ ତୋ ବୋଉର ପ୍ରତିଶୋଧ ନଉଛୁ ତମେ ଯେତେବେଳେ ମୋ ବୋଉ ସାଙ୍ଗରେ ବଡି ହିଟ୍ କରି ଖେଳ ଖେଳୁଥିଲ ସେତେବେଳକୁ ତମକୁ ଭଲ ଲାଗୁଥିଲା ଆଉ ମୁଁ ସେମିତି ତମ ଝିଅ ସାଙ୍ଗରେ ଟିକେ ଖେଳ ଖେଳି ଦେଇଛି ଆଉ କଣ ମୁଁ ଆସୁଛି ମୋ ବାପା ମୋ ଧନ ମୋ ଗେଲା ମୋ ସୁନା ମୋ ମଣି ମୋ ଝିଅର ଏ ପରିସ୍ଥିତିରେ ତୁ ଛାଡି ଚାଲି ଯାଆନେ ଚୁଙ୍ଗାରେ ମୁଁ ତ ଗୋଡ ଧରିଛି ରେ ଏ ମୋ ଝିଅକୁ ଛାଡ଼ିଛୁ ଚାଲି ଯା ମୋ ଝିଅ ଏମିତି ହେଲେ ମୁଁ ଆଉ ଗାଁ ଦାଣ୍ଡରେ ମୁହଁ ଦେଖେଇ ପାରିବି ଏ ମୁଁ ତ ଗଣତଳ ପଡ଼ିଛୁ ମୋ ଝିଅକୁ ହତାଶ କରିଛୁ କାଇଁ ମୋ ବୋଉ ସାଙ୍ଗରେ ଯେତେବେଳେ ସମ୍ପର୍କ ରଖୁଥିଲ ସେତେବେଳେ ତ ତମକୁ କାଇଁ ଏମିତି ଲାଗୁନଥିଲା ତୁ ବିଶ୍ୱାସ କର ମୋ କଥା ଟିକେ ଖାଲି ବିଶ୍ୱାସ କର ସତ କଥା ସତ କଥା ତୋ ବୋଉ ମତେ ଭଲ ପାଉଥିଲା ମୁଁ ବି ତାକୁ ଭଲ ପାଉଥିଲି ହେଲେ ସତ କହୁଛି ତୋ ବୋଉର ମୋର କିଛି ଶାରୀରିକ ସମ୍ପର୍କ ନଥିଲା ତୁ ଏ ସମୟରେ ମୋ ଝିଅକୁ ହତାଶ କରି ଜାଣ ଶାରୀରିକ ସମ୍ପର୍କ ନଥିଲା କଣ ହବ ମୋ ବୋଉ ତମ ପ୍ରେମକୁ ଭଲ ପାଇ ଭୁଲି ପାରୁନଥିଲା ଶେଷରେ ମୋ ବାପାଙ୍କୁ ବାହାଲା ମୁଁ ଜନ୍ମ ହେଲି
ତଥାପି ସେ ତମକୁ ଭୁଲି ପାରୁନଥିଲା ଯୋଉଥିପାଇଁ କି ମୋ ବାପା ମୋ ବୋଉକୁ ଘରୁ ବାହାର କରିଦେଲେ। ଶେଷରେ ସେ ଜଣ ଜଣ କରି 42 ଜଣ ତା ଜୀବନକୁ ନେଇ ଖେଳ ଖେଳିଲେ। ସେ ଏସ୍ ରୋଗରେ ମରିଗଲା। ମରିଗଲା ମୋ ବୋଉଟା। ଆରେ ସତ କଥା ରେ, ଏଥିପାଇଁ କେବଳ ତମେ ଦାୟୀ। ହଁ ମୁଁ ଦାୟୀ। ମୋ ବାପା ସିନା ତୁମ ବୋଉର ଜୀବନ ନଷ୍ଟ କରି ଚାଲିଗଲେ, ମୁଁ ତୁମର କି ଦୋଷ କରିଛି ଚୁଙ୍ଗା ଭାଇ? ତମେ କାହିଁ ମତେ ଅଧା ବାଟରେ ଛାଡି ଚାଲି ଯିବାକୁ ବସିଛ? ହ୍ୟାଲୋ, ବାପା ଖାଇଲେ ତାଳ, ଛୁଆଙ୍କୁ ପଡେ କାଳ। ଆଉ ତୋ ବାପା ଯେତେବେଳେ ତାଳ ଖାଇଲା, ତତେ କାଳ ପଡିବନି, ତା ପଡିବ କାହାକୁ? ମୋ ବାପା ରେ, ସବୁ କଥା ତୁ ଭୁଲି ଯା, ସବୁ କଥା ଭୁଲି ଯା। ମୋର କିଛି ଦୋଷ ନାହିଁ ରେ, ଏ ପରିସ୍ଥିତିରେ ମୋ ଝିଅକୁ ଛାଡି ତୁ ଚାଲି ଯା ନା। ମୁଁ ତ ଗୋଡ ଧରୁଛି ରେ, ମୁଁ ତ ବାପା ଧମା, ଏଇ ମୋ ଝିଅ ଗୋଡ ଧରିଲା, ମୁଁ ବି ତ ଗୋଡ ଧରୁଛି। ହଁ ହେଲା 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 ହେଲା, ଆଉ ଛାଡ ଛାଡ, ବୁଝିଗଲି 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 ବୁଝିଗଲି। ହେଲା ଆଉ କଣ ହେଲା? ହେଲା ହେଲା, ତମ ଘରେ ରହିବି ଆଉ କଣ? ରହିବୁ ତମର ଘରେ, ରହିବି ଆଉ କଣ? ରହିବି ଯେ, କିନ୍ତୁ କିଛି କାମ ଧନ୍ଦା କରିବିନି, ଆଉ କାମ ଧନ୍ଦା କିଛି କରିବିନି, ଆଉ ବସିବି ବୁଲିବି ଖାଇବି ଉଠିବି ପୁଣି ଖାଇବି, ଆଉ କାଳୁ ଭାଇ ସାଙ୍ଗରେ ଖାଲି ଗାଡିରେ କଟକରେ ବୁଲିବି। ହେଲା ହେଲା, ତୁ ଯୋଉ ଭାଇ ସାଙ୍ଗରେ ବୁଲୁଛୁ ବୁଲ, ତୁ କାର୍ରେ ବୁଲ ନ ଟ୍ରେନ୍ରେ ବୁଲ, ଯାହା ଖାଇବୁ ମୁଁ ଦେବି। ହେଲା, ଏବେ ମାଛ ଖା, ମାଂସ ଖା, କଙ୍କଡା ଖା, ସବୁ ଦେବି। ହେଲେ ମୋ ବାପ ମୋ ଧନଟା ପରା, ମୋ ଝିଅଟାକୁ ଛାଡି ତୁ ଚାଲି ଯା। ତମେ ମୋ କଥାରେ ରାଜି ତ? ଏରେ ମୁଁ ପରା କହିଲି ତୋ କଥାରେ ସମ୍ପୂର୍ଣ୍ଣ ରାଜି, ଆଜିଠୁ ମୋ ଝିଅ କେବଳ ତତେ ନାଗି। ଓକେ ବେ ଖାଉ, ବେ ଯେତେ ପାରୁଛ ଖାଉ, ମନ ଇଚ୍ଛା ଖାଉ, ପେଟ ପୁରେଇକି ଖାଉ। ବେ ଆଜି ହେଲା ବୀରେନ ବାବୁ ଝିଅଙ୍କ ରିସେପ୍ସନ, ବେ ଆଜି ଖାଇବ ନା କୋଉଦିନ ଖାଇବ? ବେ ଦେଖୁଛୁ ନା, ବେ ଦେଖୁଛ କୋଉ ପ୍ରକାର ସବୁ ଷ୍ଟଲ ଖୋଲାଇଛି ଖାଲି ଦେଖି ଯାଅ। ବେ କେତେ ଲୋକ ଖାଉଛନ୍ତି ଖାଲି ଦେଖି ଯାଅ, କଣ କଣ ଆଇଟମ ସବୁ ଖାଉଛନ୍ତି ଦେଖି ଯା। ଆରେ ବେ ଆଜି ଖାଇବ ନା ଆଉ କୋଉଦିନ ଖାଇବ? ବେ ଖାଅ ବେ ଖାଅ। ଏ ହେ ବେ, ମୁଁ ଏଠି ସେଇ ଏତେ କଥା କଣ କହୁଛୁ? ହେ ବେ, ସେ ଅଇଁଠା ପତ୍ର ଗୁଡା ପଡିଛି, ତାକୁ ସେ ଲୋକକୁ ମୁଁ ଦାୟିତ୍ୱ ଦେଇଥିଲି, ସେଟା ସବୁ ଉଠେଇଲା କି ନାହିଁ ମୁଁ ଦେଖେ। ହେରେ ଆଇଶଟି ହେରେ ଆଉ ହେରେ ଅଇଁଠା ପତ୍ର ସବୁ ଉଠେଇଛୁ, ଉଠେଇ ଦେଇଛୁ। ହଉ ଯା ଯା, ସେ ପାଚିରି ସେପଟେ ପକେଇବୁ, ଏପଟେ ପକେଇବୁ, କୁକୁର କାମୁଡ଼ା କାମୁଡ଼ିବେ, ବୁଝିଲୁ? ହଁ ବାବୁ, ସେପଟେ ଆପଣଙ୍କ ବଡ ବାବୁ ଖୋଜୁଥିଲେ। ବେ ବଡ ବାବୁ ମତେ ଖୋଜିବେ ନା କଣ? ତତେ ଖୋଜିବେ ନା କଣ? ବେ ବଡି ହିଟ୍ କରି ମୁଁ ହେଲି ବଡ ବାବୁଙ୍କର ଖାସ ଲୋକ, ମୁଁ ଯୋଉ କାମରେ ହାତ ମାରିବିନି ସେଇ କାମଟା ହେଇପାରିବିନି, ବୁଝିଲ? ଦେଖୁଛୁ ନା, ଦେଖ ଏଇ ଯେ ସବୁ ଷ୍ଟଲ ଖୋଲା ହେଇ ଦେଖୁଛୁ, ଲୋକମାନେ ସବୁ ଖାଉଛନ୍ତି, ଏ ଡାଇଗ୍ରାମ ସବୁ ଇଏ ସବୁ ସବୁ କିଏ କରିଛି? ମୁଁ କରିଛି। ହଉ ତୁ ଯା ସେପଟେ ପକେଇବୁ, ଯା ମୁଁ ଯାଏ, ବଡ ବାବୁ ମତେ କାହିଁ ଖୋଜିଲେ? ମୁଁ ଦେଖ ଅଣ୍ଡା ପାତ୍ର ଉଠେ ଉଠେ ଥକି ପଡ଼ିଲିଣି, ଭୋକରେ ବି ପେଟଟା ଆଉଟ ବାଉଟ ହଉଛି। ହଁ ବଡ ଲୋକ ଘରର ବାହାଘର, ବଡ ବଢିଆ କଥା, ଆମ ଘରେ ମଳି ମୁଡ଼ିଆ ଖାଇଲେ କେତେ, ନ ଖାଇଲେ କେତେ, ସେ କଥା ବୁଝିବାକୁ କିଏ ଅଛି? ଯାଉଛି ସେ ଅଣ୍ଡା ପାତ୍ର ଗୁଡା ସେପଟେ ଫୁଙ୍ଗି ଦେଇ ଏଇଠି ବସି ଟିକେ ଥକା ମାରିବି। ଆଜି ବା ମୋ ପୁଅର ଚତୁର୍ଥୀ, ମୁଁ ଅଇଁଠା ପତ୍ର ଉଠେଇବିନି ତ, ଆଉ କିଏ ଅଇଁଠା ପତ୍ର ଉଠେ? ବା କଣ ଦରକାର ଥିଲା ବାପା, କଣ ଦରକାର ଥିଲା ଏଠିକି ଆସିବା, କଣ ଦରକାର ଥିଲା ଘରେ ଆସି ଆମେ ଚାକର ଚାକର ହେଇକି ରହିବା, କଣ ଦରକାର ଥିଲା ଏଠି ଆସି ପୁଅ ଶ୍ଵଶୁର ଘରେ ଏମିତି ଅଇଁଠା ପତ୍ର ଉଠେଇବା? ହ୍ୟାଲୋ ଏ ମା, ମୋ ସୂର୍ଯ୍ୟଟାକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ତୁ ବି ତାକୁ ବହୁତ ଭଲ ପାଉରେ ମା, ଆଉ କେବଳ ସେଇଥିପାଇଁ ଲୋରା ଆଉ ରଞ୍ଜୁ ସହିତ ଝଗଡ଼ା କରି ତତେ ନେଇ ମୁଁ ଏଠିକି ଚାଲି ଆସିଛି।
ତଥାପି ଏ ସଂସାରକୁ ବହୁତ ଡର ଲାଗୁଛି ଲୋ ମା ସୂର୍ଯ୍ୟଟା ଯଦି ସେ ପାଗଳେଇ ଝିଅଟାକୁ ବାହା ହେଇ ସବୁଦିନ ପାଇଁ ଏଇଠି ରହିଯାଏ ତା ପ୍ରତି ବାବର ସବୁ ଆଶା ଭରସା ତୁଟିଯିବ ଲୋ ମା ତା ଛଡ଼ା ଆଚ୍ଛା ରଞ୍ଜୁ ଆଉ ଲୋରା ସେ ଘରେ ଯେମିତି କାଟ କରୁଛନ୍ତି ସେଠି କଣ ଆମେ ଶାନ୍ତିରେ ରହିପାରିଥାନ୍ତେ ଏଠି ଆମେ ଆସି ବହୁତ ଶାନ୍ତିରେ ଅଛେ ନା ଆଜି ତମ ପୁଅ ବାହାଘର ବାପ ହୋଇ ତମ ଅଇଁଠା ପତ୍ର ଉଠାଉଛ ଆଉ ମୁଁ ପାଣି ବୋହୁଛି ଏଠି ଯେ କେତେ ଶାନ୍ତିରେ ଅଛେ ଆମେ ସେ କଥା ମୁଁ ଜଳ ଜଳ କରି ଦେଖା ହଉଛି ଭାଗ୍ୟ ଲୋ ମା ଭାଗ୍ୟ ଯେତେବେଳେ ଭଗାରି ସାଜେ ସମୟ ଯେତେବେଳେ ଖେଳ ଖେଳେ ସେତେବେଳେ କାହାରି ହାତ ନଥାଏ ଲୋ ମା କେବଳ ଭାଗ୍ୟକୁ ଆଦରି ପରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ଲୋ ମା କିଛି ଉପାୟ ହେ ମା ମାର ବକରେ ପେଟିଲେ ମୋର ଭାରି ଆଉଟ ବାଉଟ ହଉଛି ମତେ ଲାଗୁଛି ସେମାନେ ଯଦି କିଏ ଦେଖିଦେବେ ତାହେଲେ ସବୁ ଗୋଳ ପାଳ ହେଇଯିବ ଟିକେ ସିଆଡ଼କୁ ନାମା ମୁଁ ଏ ଅଇଁଠା ପତ୍ର କଣ ଟିକେ ଖାଇଦଉଛି ବାପା ଜୀବନ ଜୀବିକା ଏଠି ଲାଗେ ଅଭିଶାପ କାହା ଅଇଁଠାକୁ ଖାଇ ମରିନି ଜଭୁକ ତମେ ଦିଟା ଏଠି ଅଇଁଠା ପତ୍ରରୁ ଅଇଁଠା ସାଉଟି ଖାଉଛ ଆମେ ଆମେ ଏଇଟାକୁ ଯଦି କେହି ଦେଖିଥାନ୍ତା ମତେ କଣ ଭାବିଥାନ୍ତା କହିଲୁ ଭୋକ ହଉଥିଲା ଆମେ ଭୋକ ହଉଥିଲା ମତେ ଜଣେଇଲୁନି ତୁ ଯୋଉ କାମ କରୁଛୁ ଯିଏ ଦେଖିବ ସେ କହିବ ବୁଢା ଲୋକଟାକୁ ଦିନ ରାତି ଖଟଉଛନ୍ତି ତାକୁ ଖାଇବାକୁ ଦଉନାହାନ୍ତି ଏ ଇଡିଅଟ୍ ଏମିତି କାମ କରିବା ପାଇଁ ସାହସ କଲୁ କେମିତି କେମିତି ସାହସ କରିବେ ଛୋଟ ଲୋକ ଭାଇ ତୋଟା ମଣିଷ ନା କୁକୁର ଭାଇ
ବେ କୁକୁର ଅଇଁଠା ପତ୍ରରୁ ଅଇଁଠା ଖାଏ ତୁ ମନୁଷ୍ୟ କେମିତି ଅଇଁଠା ପତ୍ରରୁ ଅଇଁଠା ଖାଇ ଯାଉଛୁ ବେ ଆମ ବୀରେନ ବାବୁଙ୍କ ମାନ ସମ୍ମାନ ସବୁ ତଳେ ପକେଇବୁ ତତେ ଆଜି ମାରୁ ମାରୁ ମୁଁ ମାରୁ ବହୁତ ହେଇଗଲା ବହୁତ କହିଲଣି ତମେ ମାନେ ବହୁତ ମାରିଲଣି ଏ ବୁଢ଼ା ମଣିଷଟାକୁ ତମେ ମଣିଷ ନା ଗୋଟାଏ ଗୋଟାଏ ପଶୁ ଗୋଟେ ବୁଢ଼ା ମଣିଷକୁ ମାରିବା ପାଇଁ ତମ ହାତ ଟିକେ ଥରିଲାନି ତମ ବିବେକରେ ତମକୁ ଟିକେ ବାଧା ଦେଲାନି ଆଉ ଯାହାକୁ ତମେ ମାରୁଛ ଯାହାକୁ ଛଟ୍ଲ ବୋଲି କହୁଛ ଜାଣିଛ ସେ କିଏ କିଛି କହନା କିଛି କହନା ମା ବାପା କିଛି କହନା ତୁ ସେମାନେ ହେଲେ ବଡ଼ ଲୋକ ତୁ କଣ କହିଲୁ ତୋର ତ ସାହସ କମ ନୁହେଁ ଆମେ ଛୋଟ ଲୋକ ଠାରୁ ହୀନ ଆମେ ଏଗୁଡା ସବୁ ଛୋଟ ଲୋକ ଚାକର ଚାକରାଣୀ ଏମାନଙ୍କୁ ଜୋତାରେ ମାରିବା କଥା ଖାଲି ବଡ଼ ବାବୁ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ମୁଁ କିଛି କରିନି ତା ନଥିଲେ ମୋ ବଡିଟାକୁ ହିଟ୍ କରି ଆଗ ଗାଁ ଲୋକ ମୁଁ ଫଟାଇ ଯାଇଥାନ୍ତି ତୋର ଏତେ ସାହସ ତୁ ଏମାନଙ୍କୁ ଜୋତାରେ ମାରିବା କଥା କହିବ ମାଇଲ କାଇଁ ମାଇଲ କାଇଁ କଣଟା ବୁଝି ପକେଇଲ କହିଲ ଧୋଟିକି ମତେ ପିଟିଦେଲ ଜାଣିଛନ୍ତି ବାବୁ ଏମାନେ ହେଲେ ଚାକର ଚାକରାଣୀ ଛୋଟ ଲୋକ ଏମାନଙ୍କୁ ମୁଣ୍ଡରେ ବସେଇବା ବିରାଟ ବଡ଼ ଭୁଲ ତମେ କହିଲନି ଯେତେବେଳେ ମୋ ରହିବାଟା ଠିକ ହବନି ତାପରେ ତମେ ହେଲେ ଘର ଜ୍ୱାଇଁ ତମ କଥାଟା ମାନିବା ଦରକାର ତମ ସମ୍ମାନ ରଖିବା ଦରକାର ଠିକ ଅଛି ଆସୁଛି ଗୁଡ ଇଭିନିଂ Everybody! Dad, ଲିପି ଉପରକୁ ହାତ ଉଠିବାର କାରଣ ଆରେ ସୂର୍ଯ୍ୟ ଆମ ଘରେ କଣ ଭାବୁଛି କହିଲ ତା ଛଡ଼ା ଆଜି ତମର ଚତୁର୍ଥୀ ଭୋଜି ଆରେ କେତେ ଲୋକ କେତେ କଣ ଖାଇଯାଉଛନ୍ତି କିନ୍ତୁ ଏମାନେ ଅଇଁଠା ପତ୍ରରୁ ଅଇଁଠା ଖାଉଛନ୍ତି ଓ ମାଇ ଗଡ୍ ଆଜି ଭଳି ଦିନରେ ଏମାନେ କାହାକୁ କଣ କହିବି କିଛି ବୁଝିପାରୁନି ସତ କହୁଛି ମତେ ଭୀଷଣ ଭୋକ ହଉଥିଲା ତ ସେଇଥିପାଇଁ ସେଇଥିପାଇଁ ତମେ ଅଇଁଠା ପତ୍ର ଅଇଁଠା ଖାଇଲ ଚାକର ଚାକରାଣୀ ହେଲେ ବି ସେମାନେ ମଣିଷ ଛୋଟ ଛୋଟ କଥାରେ ଯୋଉ ମାଲିକ ମାନେ ଚାକର ଚାକରାଣୀ ଉପରକୁ ହାତ ଉଠାନ୍ତି ସେମାନେ ମାଲିକ ନୁହନ୍ତି ସେମାନେ ଚାକର ଚାକରାଣୀ ଆହୁରି ଠିକ ଅଛି ତମରି କଥା ହେଲା ଆମେ ଚାକର ଚାକର ଠାରୁ ଆହୁରି ହୀନ ଆମେ ଛୋଟ ଲୋକ ଠିକ ଅଛି ଶୁଣ ସୂର୍ଯ୍ୟ ଯୋଉ ଚାକର ଚାକରାଣୀ ମାନଙ୍କ ପାଇଁ ଏ ଘରେ ଆଜି ତମ ମୋ ଭିତରେ ଯୁକ୍ତିତର୍କ ଚାଲିଛି ଝଗଡା ଚାଲିଛି ସେମାନେ ଏବେ ଏ ଘରୁ ବାହାରି ଯାଆନ୍ତୁ ମୋର ଚାକର ଚାକରାଣୀ ଦରକାର ନାହାନ୍ତି ଠିକ ଅଛି ସେମାନେ ଯଦି ଏ ଘରୁ ବାହାରି ଯିବେ ତାହେଲେ ତାଙ୍କ ପରେ ପରେ ମୁଁ ବି ଏ ଘରୁ ଛାଡ଼ି ଚାଲିଯିବି କଣ ହେଇଛି ବାପା କଣ ହେଇଛି କଣ ପାଇଁ ତମେ ଏ ଘର ଛାଡି ଚାଲିଯିବ ବୀରେନ ସୂର୍ଯ୍ୟ ଏମିତି କଣ କରୁଛନ୍ତି ଆରେ ବାବା ତାଙ୍କ କହିବା କଥା ହେଲା ଏ ମୁଁ ଆସିବା ପୂର୍ବରୁ ଏ ଦିଟା ଚାକର ଚାକରାଣୀ ଅଇଁଠା ପତ୍ର ଅଇଁଠା ଖାଉଛନ୍ତି ସେ କେତେବେଳେ ମୁଁ ତାଙ୍କୁ କହିବାରୁ ଏମାନେ ମୋତେ ଅପମାନ ଦଉଛନ୍ତି ତାପରେ ସେମାନଙ୍କୁ ତମେ ଗାଳି ଗୁଲଜ କରିଥିବ ହାତ ଉଠେଇକି ମାରିଥିବ ଏଇଆ ତ ହଁ କଥା ଠିକ ସେଇଆ ତମକୁ ଟିକେ ଖରାପ ଲାଗୁନି ବୀରେନ ସେମାନଙ୍କୁ ଭୋକ ହଉଥିବ ଆମେ ସେମାନଙ୍କ କଥା ବୁଝୁନାହାନ୍ତି ସେଇଥିପାଇଁ ସେ ବୋଧେ ଅଇଁଠା ପତ୍ର ଅଇଁଠା ଖାଇଲେ ସେମାନେ କଥା ନ ବୁଝି ତମେ ତାକୁ ଗାଳି ଗୁଲଜ କରୁଛ ହାତ ଉଠେଇକି ମାରୁଛ ଆଉ ଥାଉ ତମେ ଆଉ ମତେ ଉପଦେଶ ଦେବା ଦରକାର ନାହିଁ ତମେ କୋଉଦିନ ମୋ ଉପଦେଶ ଶୁଣିଛ ଯେ ଆଜି ମୋ ଉପଦେଶ ଶୁଣିବ
ধন সম্পত্তি অহমিকারে তুমি অন্ধ ধূত রাষ্ট্র পালটি যাইছ। তোমার গর্ব অহংকার তোমাকে এত তলক নিয়ে যাইছি যে সে তোমাকে জাড়ি পড়ি ছারখার নকলা পর্যন্ত তুমি কেবে বি পছকু ফেরিবনি। হে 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 তুমি ওতে কোন কইল? মু জলি পড়ি ছারখার হইছিবি, মু জলি পড়ি ছারখার হইছিবি। ইউ ডেড কি ফার্স চলছে? হ্যাঁ এমতি হেলে মু সতকু সত্য ঘর ছাড়ি চলে যাবি কইছি। ঘর ছাড়ি চলে যাবি, ঘর ছাড়ি চলে যাবি। বারংবার মতে ধমক দউছ, ধমক দউছ মতে। যদি ঘর ছাড়ি চলে যাবার আছে মো ঝিও ভালো হবা পরে, কাহিঁকি না মো কন্ডিশন অনুসারে তুমি ঝিওকে ম্যারেজ করিছু। ভূমি বর্তমান হচ্ছি তো স্ত্রী, খালি সেতিকি নয়, এ ঘরে রহিয়া পাই তু অলরেডি কোর্ট বন্ড রে এগ্রিমেন্ট করি সারিছু। বাস আউ কিছু কইবার আছে? এই বাবু আউ আউ বাবু আমার চাকর চাকরানি দুইটাঙ্ক পাই স্বামী স্ত্রী শ্বশুর জয় ভিতরে এমিতি ঝগড়া ঝাঁটি লাগিবাটা জমা ঠিক হউনি। আউ শুনছি বাবু, তুমি তো সব জানি শুনি এ ঘরকে যাই হি আছে, এই সামান্য কথারে এ ঘর ছাড়ি চালি যাওয়াটা কোন ঠিক হব? তবে ঘর ছাড়ি চালি গেলে মো ভূমি বার অবস্থা কোন হব সে কথা কেবল সে ভগবান জানান্তি। তোমাকে হাত জোরে নেহুরা হচ্ছে বাবু, মো তোমার বাপ বয়সর, তবে এ ঘর ছাড়ি যাওয়া কথা কেবে বি কোনি, কেবে কোনি ঘর ছাড়ি যাবে। শুনিল তো সামান্য জন চাকর কথা শুনিল তো? ধন সম্পত্তি রখিদেলে কে কেবে বড় হয়ে যায়, বড় হবাকু হেলে মনকু বড় করিবাকু হুয়ে, হৃদয়কু বিশাল করিবাকু হুয়ে, সমস্তক মন কিনিবাকু হুয়ে। থাউ থাউ, তম উপদেশ শুনিয়া পাই মো পারে সময় নাহি। শুনিবাক সময় নাই না খারাপ লাগুচি? গোটিয়ে কথা মনে রখিথিব বীরেন, লিম্ব পত্র পিতা হেলে বি সে দেহ পাই হিত কর। থাউ বন্ধ কর, সব বন্ধ কর, সে সব মোর আবশ্যক নাহি। ননসেন্স, all are nonsense, all are nonsense. বীরেন কো ভাই মু তোমা পাখরে হাত জড়ি ক্ষমা মাগুছি, তুমি বীরেন কো ক্ষমা করি দেব? নাই মা, ক্ষমা করি দেব নাই। আপন সেমতি কোনতনি আম কপাল তো পটা, আমি পুড়ি কাহ কো দোষ দেব? সূর্য এমন কো ঘর ভিতর কো নেই, এমন কো খাইবা পিবার বন্দোবস্ত করো। মু দেখি সেটা গেস্ট মানে খাইলে কি নাই, মু আসছি আসছি। এমতি কথা শুনিয়া কইটি কোন ভাল লাগুছে? কাহে কি এটু পড় রয়েছে? যেতে কষ্ট হলে বি আমি এ ঘরে ছাড়ি কুয়াড়ে যাবো নি রে। কাই যাব? লোক গইঠ পত্র খাই কি রইম, মাড় খাই কি রইম? এ সূর্য, আরে এ ঘরে পাদ দবা দিন ঠো মু ভাবি দেইছি মাড় অপমান মোর দই পড়ুছে, আমি এ ঘর ওইটা হচ্ছে মো পাই অমৃত। বুঝি পড়নি বাপা, তবে কোউ উপাদানরে গড়া কাইকি কাইকি তো মাড় ঘরে কাইকি পড়ছো, কাইকি রাড়া নিয়ম দেখি তবে তবে ও সম্পর্ক কো লুচি রকিছো কোন পাই? সব কোণর উত্তর দেই ফেনি রে সত্য, সময় আসিলে তো আপে আপে সব বুঝি যিবু। খালি গোটা কথা মনে রাখিতা, যেতে কষ্ট আসিলে বি যেতে বাধা বিঘ্ন আসলে বি এ ঘর ছাড়ি মু কুয়াড়ে যাবি, কাহিঁকি না তু তু পরা মো বড় পুয়। মু খালি ভগবানকে ডাকছি বাবা, সবু জন্মরে মতে তম ভাইয়া পাপ দিয়ন্তু, মো ভাইয়া কুড়াঙ্গার মো ভাইয়া
କୁଳାଙ୍ଗାର ପୁଅ ତମକୁ କେବେ ନ ଦିଅନ୍ତ। କାହିଁକି ନା ତମେ ଗୋଟିଏରେ ଗୋଟିଏ ବାପ, ଗୋଟିଏରେ ଗୋଟିଏ। ସାତ ଜନ୍ମ ତପସ୍ୟା କଲେ ବି ତମ ଭଳି ସ୍ୱାମୀ ମିଳିବା ବହୁତ କଷ୍ଟ। ତମକୁ ପାଇ ମୁଁ ଆଜି ମୋ ନାରୀ ଜନ୍ମ ସାର୍ଥକ ହେଇଯାଇଛି। ମୁଁ ଗର୍ବରେ କହିବି, ତମକୁ ପାଇଛି ମୁଁ ତପସ୍ୟା କରି। ଏମିତି ତ୍ୟାଗର ଦେବୀ କୋଠି ନଥିବ, ସ୍ୱାମୀ ଖୁସି ପାଇନି ଯ ଖୁସି ବଳି ଦବ। ଆଜି ମୋ ବାସର ରାତି, ସମସ୍ତଙ୍କ ଜୀବନରେ ଏଇଟା ଗୋଟେ ଖୁସିର ରାତି, ହେଲେ ମୋ ପାଇଁ ଗୋଟେ ଅଭିଶପ୍ତ ରାତି। ସେଦିନ ବାସର ରାତିର ନାୟିକା ଆଜି ଏ ଘରର ଚାକରାଣୀ, ପାଖରେ ଥାଇକି ବି ମୁଁ ଖୋଲି ଦୀପ କଥା ହେଇପାରୁନି। ତାକୁ ଦେଖି ଟିକେ ମନ ଖୋଲି ହସି ପାରୁନି। ଏଲିପି, ତମେ ମୋତେ ଅଭିଶାପ ଦିଅ, ମୁଁ ଯେମିତି ଖୁବ ଶୀଘ୍ର ମରିଛେ। ଦେଖ ସତ୍ୟ, ଇଏ ହଉଛନ୍ତି ମୋ ଜ୍ୱାଇଁ, ପିଲା ତ ନୁହଁ, ସୁନା ମୁଣ୍ଡା ଖଣ୍ଡେ। ତମେ ଦୁଇ ଜଣ ଏଇଠି କଥା ହଉଥ, ମୁଁ ଯାଉଛି ଭୂମିକି ନେଇ ଆସୁଛି। ତମେ ଏଠି ଥିବ, କୁଆଡେ ଯିବନି। ମୁଁ ସତ୍ୟପ୍ରକାଶ ପଟ୍ଟନାୟକ, ବାହାଘରକୁ ଆସିନଥିଲି ତ ସେଇଥିପାଇଁ ଦେଖା ହେଇପାରିଲାନି। କ'ଣ କରିବି, ପୋଲିସ ଚାକିରି, କେତେବେଳେ କୋଉଠି ଡ୍ୟୁଟି ପଡ଼ିଛି କିଛି କହି ହଉନି। ଡ୍ୟୁଟିରୁ ଫେରି ଫେରି ଟିକେ ଲେଟ୍ ହେଇଗଲା, ସୋ ଆଇ ଆମ୍ ଭେରି ସରି। କିଛି କହୁନାହାନ୍ତି, ଏମିତି ଚୁପଚାପ ଠିଆ ହେଇଛନ୍ତି। ମୁଁ ମାନୁଛି ଏ ସମୟରେ ବାସର ଘରକୁ ଆସିବାଟା ଠିକ ନୁହେଁ, ତେଣୁ ବନ୍ଧୁ ହିସାବରେ ମୁଁ ତମ ହାତ ଧରି କ୍ଷମା ମାଗୁଛି। ସତ୍ୟ, ସୂର୍ଯ୍ୟ, ତୁ ତୁ ମୋ ଭୂମିକୁ ବାହାରିଛୁ। ସୂର୍ଯ୍ୟ, ମୁଁ ଆଜି ବହୁତ ଖୁସି ଯେ ମୋ ଭୂମି ଆଜି ତୋ ଭଳି ପିଲାର ସ୍ତ୍ରୀ ହେଇଛି। କଣ କହିଲୁ, ତୋ ଭୂମି ମାନେ ଭୂମି ତୋର? ନାଇଁ, ସିଏ ମୋର କିଛି ନୁହେଁ, ତା ସହିତ ତମର କିଛି ସମ୍ପର୍କ ନାହିଁ। ମୁଁ ସତ କହୁଛି, ସିଏ ମୋତେ ଚିହ୍ନିନି କି ମୁଁ ତାକୁ ଚିହ୍ନିନି, ବିଶ୍ୱାସ କର, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସତ୍ୟ, ସବୁ କଥା ମୁଁ ଖାଲି କହି ହୁଏନି, ଏମିତି କିଛି କଥା ଥାଏ ଯାହା ଆଖି ଦେଖିଲେ ଜାଣିବ। ମୁଁ ତ ଆଖି ଦେଖି ଜାଣିପାରୁଛି ତୁ ମୋତେ କିଛି ଲୁଚଉଛୁ। ଏ ସାଙ୍ଗ, ଆରେ ଆମେ ପୁରା ପିଲାଦିନର ସାଙ୍ଗ, ପିଲାଟି ଦିନରୁ ତୁ ଆମ ଗାଁରେ ତୋ ମାମୁଁ ଘରେ ରହି ପାଠ ପଢୁଥିଲୁ, ଆମେ ଦୁଇ ଜଣ କେତେ ଖେଳିଛେ, କେତେ ବୁଲିଛେ, ଆଉ ଶାଳିଆ ନଈରେ ସାଙ୍ଗ ହେଇ କେତେ ପହଁରିଛେ, ଆଉ ପରି ପରି ଆଖି ଲାଲ କରି ତୁ କେତେ ଥର ତୋ ମାମୁଁଠୁ ମାଡ଼ ଖାଇଛୁ। ମତେ ଅଟକେଇବାକୁ ଯାଇ ମୋ ମାମୁଁଙ୍କ ଠାରୁ ତୁ କେତେ ଥର ମାଡ଼ ଖାଇଛୁ, ତାପରେ ବି ତୁ ମତେ ସବୁ କଥା ଲୁଚଉଛୁ। ତୁ ତୋ ସାଙ୍ଗକୁ ଚିହ୍ନି ପାରିଲୁନି? ଚିହ୍ନିଛି ରେ ସାଙ୍ଗ, ଏ ଦୁନିଆରେ ମୁଁ ତତେ ସବୁଠାରୁ ବେଶୀ ଚିହ୍ନିଛି। ତାହେଲେ ସତ କହ, ଭୂମି ସହିତ ତୋର ସମ୍ପର୍କ କ?
ସେ ମୋ ଜୀବନ। ଆମେ ଦୁହେଁ ପରସ୍ପରକୁ ଜୀବନ ଠାରୁ ଅଧିକ ଭଲ ପାଉ। ସଂସାର କରିବାର ସ୍ୱପ୍ନ ଦେଖିଥିଲୁ। ହଠାତ୍ ଗୋଟେ ଆକ୍ସିଡେଣ୍ଟ ତମ ଦି ଜଣଙ୍କ ଜୀବନର ଗତିପଥକୁ ବଦଳେଇ, ଯେଉଁଥିପାଇଁ ତୋ ଭୂମି ଆଜି ମୋ ସ୍ତ୍ରୀ। ଏଇଆ ନା? ହଁ ସାଙ୍ଗ, ହେଲେ ହେଲେ ମୁଁ ଆଜି ବହୁତ ଖୁସି ଯେ ମୋ ସାଙ୍ଗ ଆଜି ଭୂମିର ସ୍ୱାମୀ। ଏଇ ସାଙ୍ଗ, ଭୂମି ସିନା ମୋ ସ୍ତ୍ରୀ ହେଇପାରିଲାନି, ହେଲେ ତୋ ସ୍ତ୍ରୀ ହେଇପାରିଲା ତ। ହେଲେ ମୋ ମନ କହୁଛି ଭୂମି ଖୁବ୍ ଶୀଘ୍ର ଭଲ ହେଇଯିବ। ସେ ଦେଖିଲୁ ମା, ଦେଖିଲୁ ଆମ ଘରକୁ କିଏ ଆସିଛନ୍ତି? ତମେ ମତେ ଚିହ୍ନିନ? ମନେ ପଡ଼ିଗଲା, ମନେ ପଡ଼ିଗଲା, ତମେ ଜଣେ ଗେଷ୍ଟ, ମୋର ଆଜି ଚଉଠି, ତମେ ଖାଇବାକୁ ଆସିଛ ନା? ଏଇ ଏଇ ତମେ ଖାଇ ସାରିଲଣି ନା? ଆସୁନ ଆସୁନ, ଆସ ଆସ, ମୁଁ ଖୁଆଇଦେବି, ଆସ ମୁଁ ଖୁଆଇଦେବି, ଆସ। ମା, ସେ ଖାଇ ସାରିଲେଣି। ସେ ଖାଇ ସାରିଲେଣି? ହଁ ସେ ଖାଇ ସାରିଲେଣି, ଆଉ ଖାଇବେନି। ଆମେ ଯଦି ବସିଲୁ ଏତେ ବ୍ୟସ୍ତ କାହିଁକି? ଡ୍ୟୁଟି ଯିବ ତ, ଏତେ ବ୍ୟସ୍ତ କାହିଁକି? ଆଗ ମୋ ଜ୍ୱାଇଁଙ୍କ ସହିତ କଥା ହୁଅ, ତାପରେ ଯାଇକି ଯିବ। ଆସିଛି ବାପା, ଆସିଛି। ଦେଖିଲୁ ସାଙ୍ଗ, ଭୂମିର ଅବସ୍ଥା ନିଜ ଆଖିରେ ଦେଖିଲୁ ତ? ତୁ ବେଶ ହନା, ଭୂମି ଖୁବ୍ ଶୀଘ୍ର ଠିକ ହେଇଯିବ। ତୋ ଭୂମି ଖୁବ୍ ଶୀଘ୍ର ଠିକ ହେଇଯିବ ସାଙ୍ଗ, ସମୟକୁ ଅପେକ୍ଷା କର। ସକାଳୁ ପିଇ ସାରିଛି, ଆଉ ଏବେ କ୍ଷୀର ପିଇବିନି। ଏଇଟା ତମ ପାଇଁ ନୁହଁ, ଏଇଟା ତମେ ବାବୁଙ୍କୁ ପିଇଦବ। ହେଲେ କାହିଁକି ଆଜି ଭଳି ବାସର ରାତିରେ ସବୁ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତି? କ୍ଷୀର ଠିକ ଭାବରେ ପିଇ ପାରୁଛି କି ନାହିଁ ଏଠି ଆଇଥିବୁ, ଦେଖିବୁ ଠିଆ ହେଇକି। ଆଜି ଆମ ବାସର ରାତି, ମୁଁ ତମକୁ କ୍ଷୀର ପିଆଇ ଦେବି। ନାଇଁ ନାଇଁ, ତମକୁ ଦେଖିଲା ବେଳକୁ ନା ମତେ ଭାରି ଲାଜ ମାଡୁଛି। ଏଇ ନେ ନେ, ତୁ ଏ କ୍ଷୀରଟା ମୋ ବରକୁ ପିଆଇ ଦେ। ନାଇଁ ଛୁଆ, ଏଇଟା କେବେ ସମ୍ଭବ ନୁହଁ, ମୁଁ ସେ କ୍ଷୀର ପିଇ ପାରିବିନି ତାଙ୍କୁ। ତୁ ପିଆଇବିନି ତ? ଏ କ୍ଷୀର ମୁଁ ଫିଙ୍ଗି ଦେବି। ନେ କହୁଛି, ନେ ନେ, ମୋ ବରକୁ କ୍ଷୀର ପିଆଇ ଦେ। ନେ ଯା, ପିଆଇ ଦେ, ଯା। ତୁମକୁ ପାଇଛି ତପସ୍ୟା କରି, ତୁମକୁ ପାଇଛି
କ୍ଷୀର ଗ୍ଲାସ୍ଟେ ପିଦେବ। ଠିକ ଅଛି, ତମେ ଟିକେ କାମ କର, ତମେ ଏଠିକି ଆସିଲ, ଏଇଠି ବସ। ଏଠି ବସିବି? ହଁ ଏଇଠି ବସ। ଆସ ବାବୁ ଆସ। ମତେ କିନ୍ତୁ କଥା ଶୁଣିବାକୁ ଜମା ଭଲ ଲାଗେନି। ତମେ ଗୋଟେ ଗୀତ ଗାଅ, ମୁଁ ତମ କୋଳରେ ଶୋଇପଡ଼ିବି। ଗାଅ ଗାଅ ଗୋଟେ ଗୀତ ଗାଅ। ମତେ ଗୀତ ଫିତ କିଛି ଆସେନି। ଗାଅ ଗୀତ ଗୋଟେ ଗାଇଦିଅ। କହିଲି ନା ମତେ ଗୀତ ଆସେନି, ମୁଁ ଗୀତ ଗାଇବି କଣ? ତମେ ଗୀତ ଗାଇବନି, ଗୀତ ଗାଇବେନି, ଗୀତ ଗାଇବେନି, ଗୀତ ଗାଇବେନି। ଗୀତ ଗାଇବେ ହଉ ହେଲା, ଶୁଣ ଆରେ ଶୁଣ ମୋ କଥା, ଚୁପ ରହିଯ, ଟିକେ ଚୁପ ହେଲ। ଠିକ ଅଛି, ସେ ଗୀତ ଗାଇବେନି ତ? ମୁଁ ତମକୁ ଗୀତ ଗାଇ ଶୁଣେଇବି। ତମେ ମତେ ଗୀତ ଗାଇ ଶୁଣେଇଦବ? ଶୁଣିବ? ସତ କହୁଛ? ହଁ ଗୀତ ଗାଇବ ତ? ହଁ ତାହେଲେ ଆସ, ଏଇଠିକି ଆସ, ଏଇଠି ବସ, ଗୀତ ଗା। କାଉ ନା ରାତି
चली चली तुमको पाई छी तपस्या करी तुमको पाई छी तपस्या करी बुढ़ा कला बेले कहला भाई कटक रे को कंपनी रे चाकरी करछन अरे जीवा तो 4 मास हे गलानी आज जे कार भी पत्ता मिलुनी हां ए घर कोन अछि से पड़ी थाते ओ रोजगार करथबे आ ससुर बहु जाके दिस जन जाके से ओएस कहथबे हेई बा जेमि तेले खोजी बाहर करे को पड़िबो ता नले सब प्लान पकना मामरे फेल मारि जीवो तमे ना से कंपनी रो मैनेजर जम्मा हे परिबो हां निश्चय मु तांको खोजी बाहर करबी निश्चय तम कौन सुखी केमती कला काठ पड़ी गल तम देह भल नहीं कि एत दिन तुम कौटी थी सूर्य कण आज पश्चिम विरोध होती ना आज कौन ते मकर भक्ति मोर आपत्ति कौन अच्छी जदि तुम किसी आपत्ति ना कल से जमीटा तुम लोरार भाई ना उल कर दि मन रख तीन एकर जमी तो दूर कथा से जमी रु तीन डीसी मिली भी कहा को देवी तम पुओर भाग नहीं संपत्ति पुओर भाग अच्छी वासुदेव महापात्र नुह शुण एक तो दूर कथा तीन डिसमिल जगह भी कहा दे खुशी देखा चाहनी बापा मु तुमको हाथ जोड़ी बापा मु तुम गोटे पड़ी तुम राजी तुम
ଖ ଦେଖିପାରେ ନା ସେ ବାପା ବାପ ନୁହଁ ସେଇଟା ଗୋଟେ କଂସେଇ ସେଇଟାର ବଞ୍ଚିବାର କିଛି ବି ନାହିଁ ସେ ମରିବ ତେଣୁ ଏ ପେପରରେ ଗୋଟେ ସାଇନ୍ ପା ତା ନହେଲେ ଫାଇନାଲି ମରିବ ମାରିଦିଅ ମାରିଦିଅ ହେଲେ ମନେ ରଖ ମୋ ଦେହର ଶେଷ ରକ୍ତ ମିଳୁଥିବା ପର୍ଯ୍ୟନ୍ତ ସେ ଜମିରୁ ଗୋଟା ଇଞ୍ଚ ବି ମୁଁ କାହାରି ଦେବିନି ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ବାପା ସେଥିରେ ସାଇନ୍ କରିବ କି ନା ସାଇନ୍ କରିବି ରଞ୍ଜୁ ଏଇଟା ତମ ଅଷ୍ଟାଲ ବାପା ନୁହଁ ବୁଝ ଭାବୁଛି ଏଇଟା ପରମ ସତ୍ଵ ବଞ୍ଚିଥିବା ଅବସ୍ଥା ଖାଲି ଧରେ ରାସ୍ତା ପାଖରୁ ସେ ଭିକ ମଗେଇବ ତା ମୁଁ କେବେ ହବାକୁ ଦେବିନି କ ହେଲା କିଅ ସେ ପେପର ଦିଅ ଦିଅ ବାପା ଭଲରେ କହୁଛି ଏଥିରେ ସାଇନ୍ କର କହିଲି ସାଇନ୍ କରିବିନି ସାଇନ୍ କର କହୁଛି ସାଇନ୍ କରିବିନି କହୁଛି ନାଇଁ ସାଇନ୍ କରିବିନି ନାଇଁ ସାଇନ୍ କରିବିନି ବାପ ପାଇଁ ସାଜି ସାତି ମଗାରି ଯେମିତି ଆପଣାର କତ ସାଜି ଆପଣା ବୈରି ବିଧାତା ବି ମୁଁ କହିଠି ଶୁଣିନା ଗୁହାରି ଆଜି ତ ଯାଇଛି ସୁଖର ଠିକଣା ସହିତ ହୁଏ ନା ଜୀବନ ଯତନ ମନ ଯାଇ ମରି ମରି ସେମାନଙ୍କ ଥର ଆସିଲେ ହରୁ ମାଡ ମାଡ ମାରିବ ପିଠି ପକେଇ ଦେଇଛନ୍ତି ଦେଖନ୍ତୁ ପୋଲିସ ଇଏ ତ ମୋ ଶ୍ୱଶୁର ଆଉ ଇଏ ଇଏ ତ ମୋ ବାପା ହଁ ବାପା ମୋର ଅର୍ଥ କଣ ଜାଣିଛୁ ପୁଅ କାହା କଣ ଜାଣିଛୁ ଯାହା ପଚାରିବି ପ୍ରଭୁ ରାମଚନ୍ଦ୍ରଙ୍କୁ ଯିଏ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ ଯାହା ପଚାରିବି ଶ୍ରବଣ କୁମାରଙ୍କୁ
ଯିଏ ନିଜ ଅନ୍ଧ ଅନ୍ଧୁଣି ବାପ ମାଆକୁ କାନ୍ଧରେ ବୋହି ନେଇଥିଲେ, ଯାହା ପଚାରିବୁ ଭଗୀରଥୀକୁ, ଯିଏ ସପ୍ତ ପୁରୁଷ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ, ସେଇମାନେ ହେଉଛନ୍ତି ପ୍ରକୃତରେ ପୁଅ। ଆଉ ତୁ ମତେ ଭୁଲ ନ ବାଗି ଏ ମହାପୁରୁଷ କହୁଛି। ନାଁଟା ତ ବହୁତ ସୁନ୍ଦର, ହେଲେ ତମ କାର୍ଯ୍ୟକଳାପ ଏତେ କଦର୍ଯ୍ୟ କାହିଁକି? ତମେ ପୁରା ଜଗନ୍ନାଥ ସଂସ୍କୃତି ଦେଶର ମଣିଷ, ବହୁ ତମେ ତ ବହୁ ନୁହଁ, ଗୋଟେ କାଳ ନାଗୁଣୀ। ତମ ଭଳି କାଳ ନାଗୁଣୀକି କେମିତି ଖେଳେଇବାକୁ ହୁଏ ସେ କଥା ମତେ ଭଲ ଭାବରେ ଜଣା। କ୍ଷମା ମାଗିବ ନା ଥାନାକୁ ଯିବ? ଛଉରା ମତେ ସହିଲେ ତୁ ଅପବିତ୍ର ହେଇଯିବି। ହଉ ମିଷ୍ଟର ବାଦଲ ମହାନ୍ତି, ତମେ ଠିକ ଆସିଲ କାହିଁକି? ଆଉ ଏମାନଙ୍କ ସହିତ ତମର ସମ୍ପର୍କ କଣ? ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ଆରେ ସମ୍ପର୍କ ନଥିଲେ କଣ କେହି କାହା ଘରକୁ ଆସନ୍ତି? ଆସନ୍ତି ହେଲେ ଆଜି ସେମାନେ ତମକୁ ଡକେଇଥିଲେ ନା ନିଜ ଇଚ୍ଛାରେ ଆସିଛ? ମୁଁ କ୍ରିମିନାଲ ନୁହେଁ ଯେ ତମେ ପୋଲିସ ଷ୍ଟାଇଲରେ ମତେ ଜେରା କରିବ। ମୁଁ ଏଠି ଆସିବା ନ ଆସିବା ସେଟା ମୋ ଉପରେ ନିର୍ଭର କରେ, ସେଥିରେ ହସ୍ତକ୍ଷେପ କରିବାକୁ ତମେ କି? ମୁଁ କିଏ ଜାଣିନୁ, ହେଲେ ଅପେକ୍ଷା କର, ଜାଣିପାରିନି କି? ମୋ ସାଙ୍ଗ ନେଇ ଭିତରକୁ ଯା, ଭିତରକୁ ଯା, ଆସୁନ। ଯଦି ମୋ ସାଙ୍ଗର କିଛି ଅସୁବିଧା ହୁଏ ସିଧା ହାଜତରେ ଭର୍ତ୍ତି କରିଦେବି। କାଲି ରାତିରେ ମୁଁ ଘରେ ଥିଲି, ଲୋରା ସହିତ ସମ୍ପର୍କ, ଆମେ ଭାଇ ଭଉଣୀର ସମ୍ପର୍କ। କାଲି ରାତିରେ ତମେ ଘରେ ଥିଲ? ଆଚ୍ଛା, ଲୋରା ସହିତ ଭୂମିକା ନର୍ସିଂ ହୋମ୍ରେ 22 ରୁମ୍ରେ କିଏ ଥିଲା? ଅଛି, କିଛି ଅଛି ପ୍ରମାଣ? ଅଛି ଅଛି, ହେଲେ ହସ୍ତଗତ ହେଇନି। ନର୍ସିଂ ହୋମ୍ରେ ଥିବା ମେଡିସିନ ଷ୍ଟୋର୍ରେ ସବୁ ଡୁପ୍ଲିକେଟ୍ ମେଡିସିନ ତିଆରି ହେଉଛି। ସତ୍ୟ? ଆରେ ନର୍ସିଂ ହୋମ୍ରେ ଡୁପ୍ଲିକେଟ୍ କି ଟ୍ରିପ୍ଲିକେଟ୍ ହଉଛି ସେ କଥା ନର୍ସିଂ ହୋମ୍ ମାଲିକ ପଚାରିଲେ ସେ କହିବ, ମତେ ପଚାରିଲେ ମୁଁ କି ଉତ୍ତର? ନର୍ସିଂ ହୋମ୍ର ମୁଖ୍ୟ ପରିଚାଳକ ହଉଛ ତମେ, ତମ ଇସାରାରେ ସବୁ ହଉଛି। ଭଲରେ କହିଲେ ମାନି ଯାଆନ୍ତି, ଆଉ ପୁଷ୍ପନି କଲେ ସୀତା ତଣ୍ଟି କାଟି ଦିଅନ୍ତି। ସେ ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ ପଟ୍ଟନାୟକ ମୋ କଳାଧନରେ ପଟ୍ଟା ପାସ୍ କରିବା ପୂର୍ବରୁ ମୁଁ ତାକୁ ଉପରକୁ ପଠେଇଦେବି। ମୁଁ ବୀରେନ ରାଉତରାୟଙ୍କୁ ନେଇ ଜେଲ୍ ହାଜତରେ ରଖିନି ମାନେ ମତେ ଗୋଟେ ଘାଇଲା ବାଘ ସଜେଇ ଦେଇଛି। ଏମିତି ଗର୍ଜନ କରିବାର କିଛି ଲାଭ ନାହିଁ, ବାଦଲଙ୍କୁ କିନ୍ତୁ ଥାନାରେ ମୁକୁଳିବେ ଆଗ ସେଇ କଥାରେ ଚିନ୍ତା କରୁ। ଆଉ ବାଦଲଙ୍କୁ ଯଦି ବେଶୀ ସମୟ ଥାନାରେ ରହିଯାନ୍ତି ତାହେଲେ ସବୁ କଥା ଗୁଳମାଳ ହେଇଯିବ। ରାଇଟ, ତମେ ଏକଦମ ଠିକ କଥା କହିଛ, କାରଣ ବାଦଲ ଯେତେ ସମୟ ଥାନା ହାତରେ ରହିବ ସେ ସବ୍ ଇନ୍ସପେକ୍ଟର ତାକୁ ବେଶୀ ପଚରାଉଚରା କରିବ, ଯାହାଦ୍ୱାରା ମୋ ନର୍ସିଂ ହୋମ୍ରେ ଚାଲୁଥିବା ଚୋରା ମେଡିସିନ କାରବାର ବିଷୟରେ ସବୁକିଛି ପୋଲିସ ଜାଣିଛି, ସେସବୁ ଆମକୁ ଆରେଷ୍ଟ କରି ଥାନା ହାତକୁ ନେଇପାରିବ ନା? ଆପଣ ତ କହିଲେ ଯେ ସତ୍ୟ କାର୍ରେ ଆସୁଛନ୍ତି, ଭୂମିମା ବସ୍ ରେ ଆସୁଛନ୍ତି,
ଆମେ ଗଲୁ ସିଧା ସେ କାର୍କୁ ପାଟି ଆଜି ହେଲା ବେଳକୁ କାର୍ ଭିତରେ ଭୂମିମା ଏଥିରେ ଆମର ଦୋଷ କଣ ରହିଲା ମୁଁ ସେଇଟାକୁ ଯେତେ ଥର ମାରିବା ପାଇଁ ଚେଷ୍ଟା କରୁଛି ସେଇଟା ପଳେଇ ଯାଉଛି ବଞ୍ଚି ଯାଉଛି ସେଇଟା କିନ୍ତୁ ଏଥର ମୁଁ ତାକୁ ନିଜେ ମାରେ ଜାଣିନି କରି କରାଉ ଥାଏ ମୁଁ ହିଁ ମୋବିନ ମଞ୍ଚ ଗତି ଉପରେ ଉପରେ ପାଣି ଚିତ୍ତି ଭିତରେ ଭିତରେ ଚେର କାଟିବା ହେଉଛି ସେ ବୀରେନ ରାଉତ ରାୟର କାମ ହେଲେ ଚାଲୁ ତମେ ଜାଣିଛ ସେ ସତ୍ୟପ୍ରକାଶ ପଟ୍ଟନାୟକ ମୋ ଝିଅକୁ ବାହା ପାଇଁ ଚାହୁଁଥିଲା ହେଲେ ବାହା ହେଇପାରିଲା ହ୍ୟାଲୋ ହଁ ଆଡଭୋକେଟ୍ ପାଣ୍ଡେ ହଁ ପାଣ୍ଡେ ହଁ ନମସ୍କାର ଶୁଣନ୍ତୁ କଣ ହେଇ ଜାଣିଛନ୍ତି ସତ୍ୟପ୍ରକାଶ ପଟ୍ଟନାୟକ ବାଦଲକୁ ନେଇ ଥାନା ହାଜତ ଉପରେ ଦେଇଛି ଇମିଡିଏଟ୍ ରିଲିଜ୍ ହବା ଦରକାର ହଁ ତମେ ସାଙ୍ଗେ ସାଙ୍ଗେ ଥାନାକୁ ଯାଅ ଓକେ ଥ୍ୟାଙ୍କ ୟୁ ହଁ ହଁ ଠିକ୍ ଅଛି ମୁଁ ସନ୍ଧ୍ୟାରେ ଯାଇ ତମ ବାହାରେ ପହଞ୍ଚିବି ଆମେ କଥା ହବା ତମ ପେମେଣ୍ଟ ଦେଇଦେବି ଓକେ ଓକେ ଥ୍ୟାଙ୍କ ୟୁ ହ୍ୟାଲୋ ବ୍ୟସ୍ତ ହେବାର କିଛି ନାହିଁ ବାଦଲ ଏଇ ସାଙ୍ଗେ ସାଙ୍ଗେ ଥାନାରେ ଆସି ପହଞ୍ଚିବ ହେଲେ ମୁଁ ବୁଝିପାରୁନି ଗାଲୁ ଆମର ସିକ୍ରେଟ୍ କଥା ଗୁଡାକ ସେ ସବୁ ସିକ୍ରେଟ୍ ଜାଣୁଛି କେମିତି ବାବୁ ମୁଁ ତ ସେଇ କଥା ଭାବୁ ଆପଣ ତ ନିଖୁଣ ଭାବରେ ତା ପାଖରେ ଅଭିନୟ କରୁଛନ୍ତି ହେଲେ ସେ ଶଳାଟା ଆମ କଳା ଧନ୍ଦାର ସୁରାଗ ପାଉଛି କେମିତି ବାବୁ ଏଇ ଗୁଣ ରହସ୍ୟ ଆମକୁ ଖୋଜି ବାହାର କରିବାକୁ ପଡିବ ବାବୁ ସୁଚିତ୍ରା ଡକ୍ଟର କଣ କହିଲେ ଡକ୍ଟର କହିଲେ ଲିପି ମା ହବାକୁ ଚାହୁଁଛି ଆ ଗର୍ଭରେ ତିନି ମାସର ସନ୍ତାନ ଲିପି ମା ହବାକୁ ଯାଉଛି ତା ଗର୍ଭରେ ତିନି ମାସର ସନ୍ତାନ ଆରେ ସିଏ ତ ଆମ ଘରେ ରହୁଛି ତା ସ୍ୱାମୀ ଟିକେ ଟୋଟାଲି ଆସିନି ସେ ଗର୍ଭବତୀ ହେଲା କେମିତି ବାବୁ କଣ କହୁଛି ସ୍ୱାମୀ ପରା ଭଡ଼ାରେ ମିଳୁଛି ଆପଣ ଯାତ୍ରାପାଟି ନାଟକ ଶୁଣୁନାହାନ୍ତି ଏ ଭଡ଼ା ସ୍ୱାମୀ ନେଇ କର୍ତ୍ତି କର କର୍ତ୍ତି କର କର୍ତ୍ତି କର ତା ପେଟରେ ଥିବା ପିଲାର ବାପ କିଏ ତାକୁ ପଚାରିଛ ଯେତେ ଯାହା ପଚାରିଲେ ବି ସେ କିଛି କହୁ ସତ କହ ତୋ ପେଟରେ ଥିବା ସେ ଛୁଆର ବାପ କିଏ ସତ କହୁଛି ତୋ ପେଟରେ ଥିବା ସେ ଛୁଆର ବାପ କିଏ କଣ ପଚାରୁଛୁ ଶୁଭୁନି ମାରୁ ମାରୁ ମାରିଦେବି ମାରିଦେବି କହୁଛି କଣ କହୁଛି କହିବୁନି ମତେ ମାରୁ ମାରୁ ମାରୁଥିଲେ ବି ମୁଁ ଏ ବିଷୟରେ କିଛି କହିପାରିବିନି କିଛି କହିପାରିବିନି ବାବୁ ସେ ପିଲାର ବାପା ନା କହୁନି ମାନେ ୟା ଭିତରେ କିଛି ଗୋଟେ ଗୁଡ଼ ରହସ୍ୟ ଲୁଚିଦ ଠିକ କହିଛ ତମେ ଗାଲୁ ତମେ ଠିକ କଥା କହିଛ ଯେ ସେ ପିଲାର ବାପା ନାଟା କହୁନି ମାନେ ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚିଦ ସେ ରହସ୍ୟଟା ଲୁଚିଲେ ଆପଣଙ୍କର ସର୍ବନାଶ ହେଇଯିବ ଯେ ଆମର ସର୍ବନାଶ ହେଇଯିବ ମାନେ ମାନେ କଥାଟା କିଛି ବୁଝିପାରୁନାହାନ୍ତି କାଲି ଯେତେବେଳେ ଚାକିରାଣୀ ପେଟର ପିଲାଟା ଜନ୍ମ ହବ ଲୋକମାନେ ପଚାରିବେ କି ପିଲାର ବାପା କିଏ ଆପଣମାନେ ତାକୁ କିଏ ଉତ୍ତର ଦେବେ ଦେଶରେ ଲୋକମାନେ କିଏ ପିଲାର ବାପା ଆମ ବାବାଙ୍କୁ କହିବାକୁ କେହି ପଚାରିବେନି ବାବୁଙ୍କୁ ବଦନ କରିବିନି କେବେ ଏତେ ବଡ କଳଙ୍କର ବୁଝ ମୋ ବାବୁଙ୍କୁ ମୁଣ୍ଡ ବୋଇବାକୁ ଦେବିନି କେବେ ବି କିନ୍ତୁ ମତେ କହ ସେ ପିଲାର ବାପା ମୋ ଗର୍ଭରେ ବଢୁଥିବା ପିଲା ହଉଛି ମୋ ନିଜ ସ୍ୱାମୀଙ୍କର ତମକୁ ମିଛ କଥା ମୁଁ କହିଛି ମୁଁ ସତ କହୁଛି ମତେ ବିଶ୍ୱାସ କରନ୍ତୁ ମୁଁ ପୁଣି ଥରେ କହୁଛି
ମୋ ଗର୍ଭରେ ପଡୁଥିବା ପିଲା ହଉଛି ମୋ ନିଜ ସ୍ୱାମୀଙ୍କର। ବାବୁ ଇଏ ବଟେ ହିଟ୍ କରି ସତ କଥାଟା କହୁନି ମାନେ ମୁଁ କିଛି ଜାଣିପାରୁନି ୟା ଭିତରେ ରହସ୍ୟଟା। ହେ ହଁ ସେ ପିଲାର ବାପ କିଏ ତାହେଲେ ଗୋଇଠା ମାରି ତୋ ପିଲାଟା ନଷ୍ଟ କରିଦେବି। ହଁ କହୁଛି ସତ କଥା କହିଦେ ତୋ ପେଟରେ ବଢୁଥିବା ପିଲାର ବାପ କିଏ। ହେ ଭାଇ ତତେ ତୋ ସ୍ୱାମୀର ରାଣ ଶ୍ୱଶୁରୀ ଶ୍ୱଶୁରୀ ମୋ ସ୍ୱାମୀଙ୍କ ରାଣ ତମେ ପକେଇ ଦେଲ ତାହେଲେ ଠିକ ଅଛି। ଶୁଣ ମୁଁ ସମସ୍ତଙ୍କୁ କହୁଛି ସବୁ ଏ କଥା ଶୁଣ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛି ଆପଣଙ୍କ ଜ୍ୱାଇଁ ସୂର୍ଯ୍ୟ ବାବୁ। ତତେ ଏଗାର ମାସ ଦେଇଥିଲି ଶେଷରେ ମୋ ଦ୍ୱାର ସହିତ ପାପ ସମ୍ପର୍କ ତୁ ଗର୍ଭବତୀ ହେଲୁ ଛାଡ଼ିବେନି ମୁଁ ତତେ ଆଜି ଆପଣ ସମସ୍ତେ ମିଛ କହୁଛନ୍ତି ମୋ ବୋହୁକୁ ମୁଁ ବେଶ ଭଲ ଭାବରେ ଜାଣିଛି ଏମିତି କାମ ସେ କେବେ ବି କରିନଥିବ ମାଲିକ ମାଲିକାଙ୍କ ସହିତ ସେ କେବେ ବି ବିଶ୍ୱାସଘାତକତା କରିନଥିବ। ଚାକର ହେଲେ ବି ଆମେ ମଣିଷ ଆମର ଇଜ୍ଜତ ଅଛି ଏ ଇଜ୍ଜତ ଟି ତ କେହି ଆମେ ଏ ସମାଜରେ ବଞ୍ଚି ରହିଛୁ ତାପରେ ଜାଣିପାରିବୁ ଘଟଣା ସତ ନା ମିଛ ପଚାରିବେ। ବାବୁ ଆମେ ତମ ପାଇଁ ପ୍ରସାବତା ଲୋକ ନୁହଁ ଯେ ଯୋଉ ପତ୍ରରେ ଖାଇବୁ ସେଇ ପତ୍ରରେ ପରିସା କରିବୁ ଆମର ବିବେକ ଅଛି ମଣିଷ ବଢିଆ ଅଛି ଆମେ ମାଲିକ ମାଲିକାଣୀଙ୍କ ସହିତ କେବେ ବି ବିଶ୍ୱାସଘାତକତା କରିବୁନି। ତଥାପି ଆପଣମାନେ କହୁଛନ୍ତି ଯେତେବେଳେ ମୁଁ ମୋ ବୋହୁକୁ ପଚାରିବି କହନ ପଚାର ଏମାନେ ଯାହା କହୁଛନ୍ତି ସେ କଥା କଣ ସତ ମାନେ ଯାହା କହୁଛନ୍ତି ସେ କଥା କଣ ସତ ମା ମୁଁ ତତେ ପଚାରୁଛି କହ ଏମାନେ ଯାହା କହୁଛନ୍ତି ସେ କଥା କଣ ସତ। ହଁ ବାପା କଥାଟା ସତ ଶାସ୍ତି ଦେଲେ ଆପଣଙ୍କ ମନ ଶାନ୍ତି ହବ କୁହନ୍ତୁ ବାବୁ କୁହନ୍ତୁ। ଆରେ ମୁଁ ଯାହା କହିବି ତୁ ସେ କଥା କରିପାରିବୁ। ଭାଇ ବାବୁ ଆପଣ ଯୋଉ ଦଣ୍ଡ ତମ କଥା କହିବେ ମୁଁ ତାକୁ ସେଇ ଦଣ୍ଡ ନିଶ୍ଚୟ ଦେବି। ତାହେଲେ ଶୁଣ ଯୋଉ କଳଙ୍କକୁ ପେଟରେ ଧରି
ଶିବ ବଂଶର ସର୍ବନାଶ କରିଛି, ମୋ ବିଶ୍ୱାସରେ ବିଷ ଦେଇଛି, ତା ଗର୍ଭରେ ଥିବା ସେ କଳଙ୍କର ଛିଟାକୁ ତୁ ନଷ୍ଟ କରିଦେ। ମୋ ଧନ ସମ୍ପତ୍ତି ପାଇବା ଆଶାରେ ତୁ ତୋ ବୋହୁକୁ ମୋ ଜ୍ୱାଇଁ ପଛରେ ଲଗେଇ ଦେଇଛୁ। ଏଇଟା ଗୋଟେ ଚରିତ୍ରହୀନ, ଏଇଟା ମୋ ବୋହୂ ହବା ପାଇଁ ଯୋଗ୍ୟ ନୁହଁ। ମାରୁଛ କାହିଁକି? କଣ କରୁଛି ସେ ବାବୁ? ଆପଣଙ୍କୁ ଏତେ ରେହୁରା ହେଇ କହିଲା ପରେ ବି କାହିଁକି ମୋର ସର୍ବନାଶ କଲେ? କାହିଁକି ଏମିତି କଲେ? ଆପଣ କଣ କରୁଛି? ମୁଁ କଣ କରୁଛି ମୁଁ ତ ନିଜେ ବୁଝିପାରୁନି। ବୁଝିପାରୁନ ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ହେଲ ବୀରେନ ରାଉତ ଜ୍ୱାଇଁ, ହେଲେ ସାମାନ୍ୟ ଗୋଟେ ଚାକରଣୀ ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରିବା ପାଇଁ ତମ ବିବେକ ବାଧା ଦେଲାନି। ବାବୁ ମୁଁ ଆପଣଙ୍କ ହାତ ଲଢ଼ୁଛି, ବାବୁ ମୁଁ ଆପଣଙ୍କ ଡେହୁରା ହଉଛି। ସୂର୍ଯ୍ୟ ବାବୁଙ୍କୁ ଆପଣ କିଛି କହନ୍ତୁନି, କିଛି କହନ୍ତୁନି। ଆପଣ ସହଜି ମୋ ବୋହୁର ଆରେ ଭାଇ, ଆରେ ଭାଇ, ଆଜି ଏତେ ଘଟଣା ଘଟିଗଲା। ମୋ ବୋହୁ ମୋ ବୋହୁ କରିଥିବା ଦୋଷ ପାଇଁ ମୁଁ ଆପଣଙ୍କର ହାତ ଯୋଡ଼ିଛି ବାବୁ, କିଛି କଥା ଦଉଛି। ଏମିତି ଭୁଲ ସେ ଆଉ କେବେ କରିବନି, କେବେ କରିବନି। ସେ ନେବ ଭୁଲ ହଉ କି ଠିକ ହଉ ସେଗୁଡା ବୋଲି ଜାଣିବା ଦରକାର ନାହିଁ, କିନ୍ତୁ ତୁ ଏଇ ମୁହୂର୍ତ୍ତରେ ତୋ ବୋଉକୁ ଧରି ଏ ଘରୁ ବାହାରି ଯା। ସେମାନେ ଏଇଠି ରହିବେ, ସେମାନେ କୁଆଡେ ଯିବେନି। ଯଦି ସେମାନେ ଏ ଘରୁ ବାହାରି ଯାଆନ୍ତି ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। କଥାଟା ତମକୁ ବାଧି ଯାଉଛି ନାଇଁ? ହଁ ନ ବାଧିବ କେମିତି? ଗୋଟେ ଚରିତ୍ର ଏଇଟା ଚାକରଣୀ ସହିତ ସମ୍ପର୍କ ରଖିବା ପାଇଁ ତାକୁ ଗର୍ଭବତୀ ସଜା ପାଇଁ ତମ ବିବେକ ତମ ଟିକେ ବାଧା ଦେଲାନି। କାହାକୁ ତମେ ଚରିତ୍ରହୀନ ବୋଲି କହୁଛ ମିଷ୍ଟର ବୀରେନ ରାଉତ ରାୟ? ଜାଣିଛ ସେ କିଏ? କିଛି କହିବା ଦରକାର ନାହିଁ ବାବୁ, ତମକୁ ମୋ ରାଣ ହାତ ଜଳୁଛି ବାବୁ, କୋଉକୁ କିଛି କହିବା ଦରକାର। ମୁଁ ଗଲାବେଳେ ଏତିକି କହି ଯାଉଛି, ମୁଁ ବି ବାବୁ ସବୁବେଳେ ଭଲରେ ରଖି ତାକୁ ସ୍ନେହ ଶ୍ରଦ୍ଧା କରେ। ହେଲେ ବାବୁ ତାକୁ କିଛି କେବେ କହିବି, କିଛି କହିପାରିବି। ମୁଁ ତମ ଗୋଟେ ଅନୁରୋଧ କରୁଛି, ବୀରେନ ବାବୁ ସୁଚିତ୍ରା ମାଙ୍କ ମନରେ ତମେ କେବେ ବି ଆଘାତ କରୁନି। ସେମାନେ ହଉଛନ୍ତି ବାପା ମା ସମାନ, ତମ ଅନ୍ନଦାତା ସେମାନେ। ହଟା କରି ଠିଆ ହେଇଛ କଣ? ଆମେ ପୁରା
ଆମେ ପରା ଏ ଘରର ଚାକର ଚାକରାଣୀ ପୁଣ୍ୟ କୁଲୁଛି ନିଜ ପଣ ତକନିରେ ବାପ ସିଏ କଲା ବୋଧେ ଦୁନିଆ ଆଖିରେ ଏମିତି ପାପକୁ ନିଜ ଅଣ୍ଟିରେ ସାଇତି ଛାଡ଼ିବାକୁ ହୁଏ ତାକୁ ଗାଭୀତ ମାଟି ବିଧାତା ଯେଉଁଠି ନିଷ୍ଠୁର ଏମିତି ଆଉ କି ବୁଝିବ ତା ଦୁଃଖ କେମିତି ଆଖି କାନ୍ଦି ଲୁହା ଭରି ମଣିଷ କଣ କାଁ ଉପରେ ମଣିଷ ନୁହେବେ ଆଉ ସିଏ ଆମର ଯୋଉ ପୋଷା କୁଟିଟା ସିଏ ମୋ ପାଖରେ ଶୁଏ କନ୍ଦେଇ ବୋଲି ଭାବି କୁଣ୍ଡେଇ ପକେଇ ଭାଗ୍ୟବର ମତେ ଯେ କାମୁଡି ନାହିଁ ଆଉ ଟିକେ କାମୁଡି ଦେଇଥାନ୍ତା ନା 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 ମୋ କୁକୁରଟା ନା ମୋ ପୋଷାକୁ ଇଏ ଚୁଙ୍ଗା ସତରେ ସିଏ ଆସିବ ନାହିଁ ଆସିବ ମାନେ ସେ ବା କେତେବେଳୁ ଆସିବା କଥା ଆଚ୍ଛା ତମେ ତା ପାଇଁ ଟଙ୍କା ରଖିଛ ତ ଟଙ୍କା ଫୁଲ ରେଡି ପଚାଶ ହଜାର ମୁଁ ରେଡି କରି ରଖିଛି ମୁଁ ଜାଣିଛି ବା ତମେ ଟଙ୍କା ରେଡି କରି ରଖିଥିବ ଆସିବ ନା ଆସିଗଲା ଆସିଗଲା ଗନ୍ଧେଇ ଗନ୍ଧେଇ ସିଏ ହଉଛନ୍ତି ତମର ସପନର ରାଜକୁମାର ମାନେ ତମ ପ୍ରେମର ସୌଦାଗର ତମ ହୁନେବାଲା ସ୍ୱାମୀ ହଉ ତମେ ଦି ଜଣ କଥା ହଉ ତ ମୁଁ ଭିତର ଅଛି ହେଲା ଗାଲ ମାଧବ କଣ୍ଠ ହେଲା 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 ମୁଁ ବି ତମକୁ ଏଠି ପ୍ରଣାମ କିନ୍ତୁ ନାହିଁ ତମେ ଜାଣିନ ବୋଧେ ଏଇଟା ହେଲା ପାଶ୍ଚାତ୍ୟ ଦେଶର ସଭ୍ୟତା ମାନେ ଇଷ୍ଟେଞ୍ଜି ଯେ ସ୍ୱାମୀମାନେ ସ୍ତ୍ରୀକୁ ନମସ୍କାର କରନ୍ତି ପ୍ରଣାମ କରନ୍ତି ହଉ ହେଲା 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 ତମେ ଗୋଟେ କାମ କଲ ଟିକେ ମୁହଁ ଦେଖେଇଲ ଓହୋ ବ୍ରତ କରିଛ ହଉ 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 ତମେ ସିନା ଏବେ ବ୍ରତ କରିଛ ହେଲେ ରାତି ବେଳକୁ ତ ବ୍ରତଟା ଭାଙ୍ଗିଯିବ ମୁଁ ସତ କଥା କହୁଛି ରାତିରେ ତମ ମୁହଁଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବି ତମ କଥା ରଖିବି ହେଲେ ମୋ ପାଉଣାଟା ରେଡି ଏକଦମ ରେଡି କହିଲି ଗାଲ ମାଧବ ଶୁଣି ଯା ପରେ ସେ ପୁରା ପଚାଶ ହଜାର ପଚାଶ ହଜାର ହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ ମୋ ରୋଜଗାର ନାହିଁ ନା କଣ ମୁଁ ବା ରାତି ଗଲେ ହାତୀ ଧରିକି କଣ ହେଲା ଆସିବ କୋଉଠୁ ତମେ ଜାଣିନ ଗନ୍ଧେଇ ଏଇ ଯୋଉ ବୀରେନବଙ୍କ ନର୍ସିଂ ହୋମରେ ଯୋଉ ସବୁ ଦି ନମ୍ବରୀ ଔଷଧ କାରବାର ଚାଲିଛି ଆଉ ସେଥିରେ ମେନ୍ ଟା ପୁରା ମୁଁ ନାକୁ ମାତ୍ର ବୀରେନବାବୁ ସେଠି ନାକୁ ଖାଲି ନେମ୍ ପ୍ଲେଟ୍ ମାରା ହେଇଛି ଏ ସବୁ ଘଟଣା ମୁଁ ଘଟଉଛି ଟଙ୍କା କରୋଡ କରୋଡ ଟଙ୍କା କହିଦେଲି ହଁ କହିଲେ କଣ ହେଲା ମୋ ନିଜ ଲୋକଟା କହିଲେ ଅସୁବିଧା କଣ ହେଲା ବୁଝିପାରିଲି ନା ଆଚ୍ଛା ହଉ ବନ୍ଧେଇ ତମେ ମୁହଁ ନ ଦେଖିଲ ନାହିଁ ତମ ହାତ ଟିକେ ଦେଖଉନ ବାପାରେ ହାତଟା କି ନରମ ହେଇଛି ବାପେ
ସେ ବ୍ରତରେ କାହାକୁ ମୁହଁ ଦେଖାନ୍ତିନି କି କିଏ ହାତକୁ ଛୁଅନ୍ତିନି। ଏଟା କି ପ୍ରକାର ବ୍ରତ? ହାତକୁ ଛୁଇଁବନି, ମୁହଁକୁ ଦେଖିବନି, ଇଏ କୋଉ ବ୍ରତ ବା? ଏଇଟା ହଉଛି ଅଷ୍ଟକିଳା ବ୍ରତ। ଅଷ୍ଟକିଳା ବ୍ରତ ମାନେ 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 ହଉଛି ସାଧାରଣ ହିସାବରେ ଏ ବ୍ରତରେ ଆଠଟି କିଳାକୁ ପୂଜା କରାଯାଏ। ଏଟାକୁ ପୂଜା କରେ? ହଁ। ଏ ପ୍ରକାର ବ୍ରତ ଡିଜିଟାଲ ବ୍ରତ? ବାପରେ, ମୁଁ ବୁଢା ହବାକୁ ବସିଲିଣି, ହେଲେ ଏ ପ୍ରକାର ବ୍ରତର ନାଁଟା ମୁଁ କେବେ ଶୁଣିନି। କିଳା ବ୍ରତ ନାଁ ଶୁଣି ନଥିଲ? ହଉ ହେଲା ହେଲା, ଏଟା ଗୋଟେ ନୂଆ ବ୍ରତ। ଆଚ୍ଛା, ତମେ ଶୀଘ୍ର ବଜାରକୁ ଯାଅ, ନଡିଆ କଦଳୀ ନେଇ ଆସିବ, ମୁଁ ବ୍ରତ ଭାଙ୍ଗି ଦେବି। ସେଇ କଥା ମତେ କହୁନ, ନଡିଆ କଦଳୀ ପାଖରେ ବ୍ରତଟା ଅଟକିଛି। ଏଇ କଣ୍ଢେଇ ମୁଁ ଗଲି ଆଉ ଆସିଲି। ସବୁ ଜିନିଷ ରେକର୍ଡିଂ କରି ରଖିଛୁ ତ, ଦେଖିଲୁ ତ? ମାନିବାକୁ ପଡିବ ତ ଜୀବନ୍ତ ଅଭିନୟ। କଣ ଅଭିନୟ କଲୁବେ? ଦେଖିଲୁ ତ ବାପାର କୀର୍ତ୍ତି? ଜାଣିଲୁ ତ ବାପା କେତେ ଭୟଙ୍କର, ମାନେ ସିଭିୟର? ହେଲେ ସେ ମୋ ବାପା ବୋଲି ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ଘୃଣା କାଇଁ କରୁଛୁ? ଅନେଇଲୁ ମୋବାଇଲରେ ସବୁ ଜିନିଷ ରେକର୍ଡିଂ ହେଇକି ରହିଲା, ଦରକାର ବେଳେ କାମରେ ଆସିବ। ହେଲା, ଚାଲ ଆମେ ଆମର ଗନ୍ତବ୍ୟ ପଥର ଆଗେ ବା। ଘର ସବୁ ଚାବି ପକେଇ ଦେଇଛୁ ଟି? ସବୁ ଆଙ୍କ ଚାବି ପକେଇ ଦେଇଛି, ଟୋଟାଲ କୋଉଟା ଫାଙ୍କା ରଖିନି। ବେଡରୁମ, ଲାଟିନି, ବାଟିନି ସବୁ ଆଙ୍କ ଚାବି ପକେଇ ଦେଇକି ସେ ବୁଢା ଆସିଲେ ବାହାରେ ବସିବା। ଆମେ ଆସୁନ ଏଇ ଖୁସିରେ ଟିକେ ରୋମାନ୍ସ କରିଦବା। ମୋ ସ୍ତ୍ରୀ ସହିତ ଏମିତି ଖରାପ ବ୍ୟବହାର କରିବାକୁ ତୁ ସାହସ କଲୁ କେମିତି? ତମ ଅସଲ ରୂପ ତ ତମେ ଦେଖେଇଦେଲ, ମୋ ଅସଲ ରୂପ ଦେଖିବନି? କଣ କହୁଥିଲୁ? ମୁଁ ମାଇଛି ମାତଳକୁ କଥା କଥା ମରିଯିବ ସେ ଗାଁରେ ସ୍ତ୍ରୀ, ତମେ ତା ସ୍ୱାମୀ। ମୁଁ ଯଦି ତା ସ୍ୱାମୀ, ତ
ତୁ ଶଳା ଟିକିଏ ବେ ଶଳା ଅଇଁଠା ଖିଆ କୁକୁର ମୁଁ ଅଇଁଠା ଖାଏନି ମୁଁ ଅଇଁଠା ଖାଏନି ବର ମୋ ଅଇଁଠା ତୁ ଖାଇଛି ମୋ ଆଗରୁ ମୁଁ ଲୁଡ଼ାକୁ ପରା କେତେ ଥର ଉପଭୋଗ କରିସାରିଛି ଆରେ ଗୋଟେ ଲୋକ ଦେଖାଇଲା ତୋ ସାର ବାହାର କରିଦେଇଥିଲା ଏଇଟା ମାଇଚା ଉଠେ କଣ କହିଲେ ମୁଁ ତୋ ଅଇଁଠା ଖାଇଛି ଆଉ ତୋ ଅଇଁଠା ମୁଁ ଖାଇଲୁ ପଚାରି ସ୍ୱାମୀ ଭକ୍ତି ଚୁପଚାପ ଚାଲି ଯାଉଛୁ ତ ନହେଲେ ନହେଲେ କଣ କରିବୁ କଣ କରିବୁ ତୁ ସ୍ୱାଧୀନର ମାଡ ଭୁଲି ଗଲୁଣି କି ସ୍ୱାଧୀନର ମାଡ ଭୁଲି ଯାଇଛୁ ମୋ ହାତଟାକୁ ବାନ୍ଧି ଦେଇଛୁ ବୋଲି ତୁ ଏକଥା କହିବାକୁ ସାହସ କରୁଛୁ ଫୋନ ହୋଇଥିଲେ ମାରିଦେଇଥାନ୍ତି ପରମ ଦେଖା ନା ଏମିତି ପିଟିଥାନ୍ତି ତ ନିଜ ଚେହେରାକୁ ନିଜେ ଚିହ୍ନି ପାରିନଥାନ୍ତୁ ଭାଗ୍ୟବଲ ତ ଘର ଲୋକ ଚାଲି ଆସିଲେ ବୁଝିଲୁ ତଥାପି ଯେତିକି ହେଇଛି ଅଇନାରେ ଦେଖିବୁ କାଇଁ ଟାଇମ ଲସ୍ କରୁଛୁ ବୋଲି ସମୟର ମୂଲ୍ୟ ତମେ କିଛି ବୁଝିପାରିଥିଲା ଆମେ ସେଠି ମତେ ତମେ କ୍ଷମା କରିଦିଅ ଭାଉଜମର ଭୁଲ ହେଇଯାଇଛି କ୍ଷମା କରିଦିଅ ମତେ ବାପା କୁହ ମତେ କ୍ଷମା କରିବ କି ନାହିଁ କୁହ ବାପା କୁହ ମତେ କ୍ଷମା କରିବ ଆରେ ରଞ୍ଜୁ ସେଦିନ ମୁଁ ତତେ କହିଥିଲି ନା ଗୋଟେ କାଳ ନାଗୁ ନେଇକି ତୁ ବେକରେ ଗୋଡ଼େ ହେଇ ବୁଲୁଛୁ ସେଦିନ ସ୍ତ୍ରୀ ବୁଦ୍ଧିରେ ପଡି ମୋ କଥାକୁ ମାନି ନଥିଲି ଆଜି ଚୁଟ ଖାଇସାରିଲା ପରେ ବୁଝିପାରୁଛି ମୁଁ ଆଜି ଠିକ ବୁଝୁଛି ବାପା ଯୋଉ ପୁଅ ଝିଅ ମାନେ ବାପା ମାଙ୍କ କଥା ମାନନ୍ତିନି ସେମାନଙ୍କ ଅବସ୍ଥା ଠିକ ମୋରି ପରି ହୁଏ ହେଲେ ଯୋଉ ଲୋରା ପାଇଁ ଆଜି ମୋର ଅବସ୍ଥା ସେ ଲୋରାକୁ ମୁଁ କେବେ ଛାଡ଼ିବିନି ସେ ଠିକ ଆସିବ ତ ନିଶ୍ଚୟ ଆସିବ ମୁଁ ଏଭଳି ବୁଦ୍ଧି ପ୍ରୟୋଗ କରିଛି ସେ ନ ଆସି ରହିପାରିବନି କିନ୍ତୁ ତମେ ଦୁଇ ଜଣ ସବୁ ସତର୍କ ରହିଥିବ ସୁଯୋଗକୁ କେବେ ହାତ ଛଡ଼ା କରିବନି ବାବୁ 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 ଆମେ ତ ତାକୁ ହାଣି ପକେଇବା ହେଲେ ବାପଣୀ ଯଦି କଥାଟା ଦେଖିଲେ ସେ କେହି ନାହାନ୍ତି ମୁଁ ସବୁ ତାଙ୍କ ଘରକୁ ପଠାଇଛି ଏଭଳି ଆପଣ ଡାକିଥିଲେ ହଁ ତମେ ଏବେ ତ ପ୍ରାୟ ଦେଖିପାରିଥିବ ସେମାନେ ଘର ତୁଳୁଛି ଅଛନ୍ତି ମୁଁ ଏଭଳି ପ୍ଲାନ କରିଛି ସେମାନେ ଖୋଜି ପାରିବେନି ଆରେ ମୋରି ଖାଇ ଶେଷରେ ମୋରି ଛୁଟ କରିବେ ଯେତେବେଳେ ଏଇଟା ମୁଁ ଜାଣିପାରିଲି ମୁଁ ସାଙ୍ଗେ ସାଙ୍ଗେ ତମକୁ ଫୋନ କଲି କଣ ଏ କଥା ସିନା ଆପଣ ଆଜି ଜାଣିଲେ ହେଲେ ସେ ଦୁଇ ଜଣ ଅନେକ ଦିନ ଆଗରୁ ସେ କାମ କରୁଛନ୍ତି ଅପରାଧ କରିବେ ସେମାନେ ଆଉ ଦଣ୍ଡ ଭୋଗିବି ମୁଁ
जाओ ठीक समय भगवान मत जन जो तुमको डाकी तुम से छाड़बनी केवे छाड़बनी अरे सत्य तुम देहरी झाड़ पड़े कि व्यस्त थे जमा पड़ भाई कथ कौन कल गोटे क्रिमिनाल को तीन किलोमीटर चाहे गुड़े गुड़े धरिया पड़ा से देह झाड़ हवा ठीक अच्छे तुम थंडा पानी पी दि एटा पी दि रिल्क्स लगे सत्य बादल महांती आउ से गालुआ खंड को तुम्हें छाड़बनी नरसिंहपुर डुप्लिकेट मेडिसिन कारबार करते मुझे भी जान पारे अंकल नरसिंहपुर आपण कर नरसिंहपुर भल मंद बुझे आपण आपण नरसिंहपुर डुप्लिकेट मेडिसिन तैयारी होक्री होता आप जानना एक भाला मत आश्चर्य लगुच अंकल मुंड कौन अंकल मत नित अंकल कौन मिशे मत नित नित लगुच अंकल मुंड कौन अंकल कले सीधा हानि पका तेत मारे प्लां तू न मरी बची गलु पच कथ सब गलु सब संपत्ति उत्तराधिकारी तेणु तो भाग्य अच्छी तो स्वामी मरण देखी ओ बादल महांती भलरे कहले पानी जाती आउ दुष्पनी कले सीधा
ଆପଣ
माला पिंदिलो चॉकलेट चुचमिलो हां मते खाली जुआ रो मम को जुआ रो कि हां स्वामी को जुआ रो ओ ना रे मो मुंडा काई बुले देउची कोनो कोनो मो मुंडा काई बुले देते किछ कहू ना काहे कि मते काई तोम कथा किछ कोनो लागनी मते एड कोडे नै एसछो कोन हिची मदर किछ कहू ना काहे कि तमे कहथुर ना मो तम को जुआ रेबी ठीक अछि मो तम को जुआ रेली कहले मानी जाती दुश्मनी कले सीता तंटी चिपी मारी स्वामी थाउ थाउ जे परपुरुष हाथ धरी बाहर आसी रोमांच करे ए मानु स्त्री को आजिबो सोला पंची रहिले हम सबांच पाई कलंक जण मरी आइछे कंबो सुनि आइछे बस मु महांती बदल महांती बोलरे कहिले मानी जानती आ पुष्पनी कहले सीधा एम तंटी चिपी मारी दियो थीला आज हम बसे फूल रस
ವಿಪಿನ ಸಂಗೀತ ಕರವೋ ಮುದಾಭೀರಿ ನಾರಿ ಬದನ ಕಮಳ ಸ್ವಾದ ಮಧುಪ ರಮಾ ಸಂಭೂರ್ಬ್ರಹ್ಮ ಸುರಪತಿ ಗಣೇಶಾರ್ಚಿತ ಪದೋ ಜಗನ್ನಾಥ ಸ್ವಾಮಿ ನಯನ ಪಥಗಾಮಿ ಪೂಜೆ
রে রঙ্গবতী এ রঙ্গবতী রে রঙ্গবতী এ রঙ্গবতী রঙ্গবতী কোন কলতা হসিব দেখ হন কথা সপন রজা সপন সপন রজা সপন রানী সঙ্গে সুত মালে হেলান গুন্থা রঙ্গবতী রঙ্গবতী এই আম ওড়িশা ওড়িশার ভরসা ইস্টার্ন মিডিয়া পরা নম্বর ওয়ান মিডিয়া কহে আম ওড়িয়া মিডিয়ার আউ এক ধারা ইস্টার্ন অপেরা ইস্টার্ন অপেরা ধা